ଭର୍ଚୁଆଲ୍ କ୍ଲାସ୍ ଆରମ୍ଭ କରିବାରୁ ଏବଂ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ଶୁଣିବା ପୂର୍ବରୁ ଯଦି ଆମ ଗହଣରେ ଆମର ମାନନୀୟ କୁଳପତି ଅଛନ୍ତି ତାହେଲେ ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଜି ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ସ୍ୱାଗତ କରିବେ। ମାନନୀୟ କୁଳପତି ମହୋଦୟ ବହୁତ ହୁଏ ବ୍ୟସ୍ତତା ପାଇଁ ଆସିପାରି ନାହାନ୍ତି, ମୁଁ ଯୋଉଠି ଅଛି ମୁଁ ସେ ଛବିଟି ଦେଖେଇଦେବା ପାଇଁ ଚାହୁଁଛି ମୋର ବିଦ୍ୟାର୍ଥୀମାନଙ୍କୁ। ମୁଁ ଯୋଉଠି ଅଛି ସେଟା ଶାନ୍ତନୁ ବାବୁଙ୍କ ଘର, ଶାନ୍ତନୁ ବାବୁଙ୍କ ଘର ଅଗଣାରେ ମୁଁ ଅଛି ଭୁବନେଶ୍ୱରର ଶହୀଦ ନଗରରେ। ଅତି ଚମତ୍କାର ଏ ପରିବେଶ, ଚାରିପଟେ ଗଛ ଲତା ଭରି ରହିଛି, ଯୁଆଡ଼େ ଦେଖିବେ ସବୁଜ ହିଁ ସବୁଜ। ତେଣୁ ସେହି ସବୁଜ ମାନସିକତା ନେଇ ସବୁଜ ଅରଣ୍ୟ ସବୁଜ ପୃଥିବୀର କଥା କହନ୍ତି ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମୋ ଶକୁନ୍ତଳା ଉପରେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ, ବରେଣ୍ୟ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ। ନମସ୍କାର ବନ୍ଧୁଗଣ, ଆପଣ ମାନେ ମୋଠୁ ଶକୁନ୍ତଳା ବିଷୟରେ ଆଜି କିଛି ଶୁଣିବାକୁ ଚାହୁଁଛନ୍ତି ଶୁଣି ମୁଁ ଆଶ୍ଚର୍ଯ୍ୟ ହେଉଛି, ଆନନ୍ଦିତ ମଧ୍ୟ ହେଉଛି। କାରଣ ଏ ପୁସ୍ତକ ଅନେକ ବର୍ଷ ଧରି ପ୍ରକାଶିତ ହେବା ପରେ ପ୍ରାୟ ଚର୍ଚ୍ଚିତ ହୋଇନାହିଁ ବାହାରେ। ଆଜି ଏ ବିଷୟରେ ଆପଣମାନଙ୍କର ଆଲୋଚନା ଚକ୍ର ଶୁଣି ମୁଁ ଆନନ୍ଦିତ। ତେବେ ଆରମ୍ଭ କରିବା, ଏ ବହିର ପୃଷ୍ଠଭୂମିଟା କ'ଣ? 1980 ମସିହାରେ ଏ ବହି ପ୍ରକାଶିତ ହେଇଥିଲା, 1980 ଆଜିକୁ ହେଲା 40 ବର୍ଷ ତଳେ। ଏହା ଲେଖିବାକୁ ମୋତେ 5 ବର୍ଷ ଲାଗିଥିଲା, 1975ରୁ 1980। 1975ର ତାତ୍ପର୍ଯ୍ୟ ହେଉଛି ସେଇ ବର୍ଷ ଏମର୍ଜେନ୍ସି ଡିକ୍ଲେୟାର୍ଡ ହେଇଥିଲା ଭାରତ ବର୍ଷରେ ଆପାତକାଳୀନ ପରିସ୍ଥିତି। ଏମର୍ଜେନ୍ସି ବେଳେ ଧରା ପଡ଼ିଲା ଯେ ଭାରତ ବର୍ଷରୁ ଯଦି ଡେମୋକ୍ରାସି ଚାଲିଯାଏ, ଗଣତନ୍ତ୍ର ଚାଲିଯାଏ, ଗାନ୍ଧୀବାଦ ଲୋପ ପାଇଯାଏ, ତାହେଲେ ଭାରତର ଅବସ୍ଥା କ'ଣ ହେବ? ବ୍ରିଟିଶ ସାମ୍ରାଜ୍ୟରେ ଆମେ ଥିବା ସମୟରେ ଯେଉଁ ପରିସ୍ଥିତି ହେଇଥିଲା ତାଠାରୁ ଆହୁରି ଜଘନ୍ୟ ପରିସ୍ଥିତି ହେବାକୁ ଏଇ ଆଶଙ୍କାରେ ମୁଁ ଆରମ୍ଭ କଲି ଗବେଷଣା ଯେ ଦୁଇଟି ତାତ୍ପର୍ଯ୍ୟପୂର୍ଣ୍ଣ ସେତେବେଳେ ଆଦର୍ଶବାଦ ଆମ ଉପରେ ଆଚ୍ଛନ୍ନ କରିଥିଲା ଆମକୁ। ଗୋଟିଏ ହେଉଥିଲେ ଗାନ୍ଧୀବାଦ, ଆଉ ଗୋଟେ ହେଉଛି ମାର୍କ୍ସବାଦ। ଏଇ ଗାନ୍ଧୀବାଦ ମାର୍କ୍ସବାଦର ଯୁଦ୍ଧ ଏପର୍ଯ୍ୟନ୍ତ ବି ଚାଲିଛି ଭାରତବର୍ଷରେ, କାହିଁକି ପୃଥିବୀରେ ମଧ୍ୟ ଏଇ ଦୁଇଟି ଜିନିଷ ଉପରେ ଚାଲିଛି ଯେ ଅହିଂସା ରହିବ ନା ହିଂସା ରହିବ। ଅହିଂସା ମାଧ୍ୟମରେ ଆମେ ଆମର ସ୍ୱାଧୀନତା ଉପଭୋଗ କରିବା, ସାମାଜିକ ସ୍ୱାଧୀନତା, ସାମାଜିକ ବନ୍ଧୁତ୍ୱ, ସାମାଜିକ ପରିବେଶ ଏକୁ ରଖିବା, ନା ଗୋଟେ ହିଂସୃକ ସମାଜ ଗଠନ କରିବା ଯେଉଁଥିରେ ଶାସନ ଭଲ ହେବ, ଅର୍ଥନୀତି ଭଲ ହେବ, ବାଣିଜ୍ୟ ଭଲ ହେବ, କିନ୍ତୁ ମଣିଷ ଗୁଡ଼ିକ ହିଂସୃକ ହେଇକିରି ଥିବେ। 1975ରେ ଏଇ ସମସ୍ୟା ଭୟଙ୍କର ଗଭୀର ଭାବେ ସାରା ଦେଶକୁ ଆଚ୍ଛନ୍ନ କରିଥିଲା। ସେ ସମୟରେ କ'ଣ ହଉଥିଲା? 1975ର ସମସ୍ୟା ଭିତରେ ସବୁଠାରୁ ଜଟିଳ ସମସ୍ୟା ଥିଲା ନକ୍ସଲବାଦ ବୋଲି ଗୋଟିଏ ଉତ୍ପାତକାରୀ ଏକ ଏକ ଭୟଙ୍କର ଜଘନ୍ୟ ଫୋର୍ସ ସେତେବେଳେ ଆଟାକ୍ କରୁଥିଲା। ସବୁଠୁ ବିପଜ୍ଜନକ ହେଲା ଆମର ସବୁଠୁ ବଡ଼ ବଡ଼ ଯେତେ ୟୁନିଭର୍ସିଟି ମାନଙ୍କ ଥିଲା, ଟେକ୍ନିକାଲ ୟୁନିଭର୍ସିଟି, ଯେଉଁଠି ଇଞ୍ଜିନିୟର ଡାକ୍ତର ପ୍ରଫେସର ଏମାନେ ସବୁ ନକ୍ସଲ ପାଲଟି ଯାଇ ବଣ ଜଙ୍ଗଲରେ ରହି ଏହିପରି ପ୍ରକାର କାର୍ଯ୍ୟ କରୁଥିଲେ, ଯାହାଫଳରେ ସମଗ୍ର ପୃଥିବୀ ଭାରତବର୍ଷକୁ ଗୋଟେ ଚ୍ୟାଲେଞ୍ଜ ହେଲା, ଏ ଡେମୋକ୍ରାସି ରହିବ ନା ନାହିଁ, ଏ ସ୍ୱାଧୀନତା ଗଲା ନା ରହିଲା। ଯେଉଁମାନେ ଏହାର ଚିତ୍ର ଜାଣନ୍ତି ନାହିଁ, ଏହି ଶକୁନ୍ତଳା ଉପନ୍ୟାସର 400 ପୃଷ୍ଠା ଭିତରେ ଏହାର ସମସ୍ତ ବିବରଣୀ, ଐତିହାସିକ ବିବରଣୀ ରହିଛି ଓ ସମସ୍ତ ଭିତରେ ଆମର ସାମାଜିକ ବିବରଣୀ ସବୁ ରହିଛି। ମୁଁ ଟିକେ ଏହାର ପୂର୍ବାଭାସ ଆହୁରି ପଛକୁ ଯିବି। ଭାରତ ସ୍ୱାଧୀନତା ପୂର୍ବରୁ ମୋର ଜନ୍ମ 1933 ମସିହାରେ, ଭାରତ ସ୍ୱାଧୀନତା ପାଇଲା ବେଳକୁ ମୋତେ 14 ବର୍ଷ ହେଇଥିଲା। ତେଣୁ ମୋର ବୁଦ୍ଧିବୃତ୍ତି ହେଇଯାଇଥିଲା ଯେ ସ୍ୱାଧୀନତାର ଅର୍ଥ କ'ଣ ଓ ତାକୁ ପାଇବା ପାଇଁ କେଡ଼େ କଷ୍ଟ କରିବାକୁ ହୁଏ। ଯେଉଁମାନେ ଭାବୁଥିଲେ ଗାନ୍ଧୀ ମହାତ୍ମା କେବଳ ଜେଲ୍କୁ ଯାଇକିରି ଭାରତକୁ ସ୍ୱାଧୀନ କରିଦେଇଥିଲେ, ଭାତ ଗଣ୍ଡା ଖାଇକି ସେଠି ଖୁସିରେ ରହୁଥିଲେ, ସେମାନେ କିଛି ଜାଣନ୍ତି ନାହିଁ। ଲବଣ ସତ୍ୟାଗ୍ରହର ଦୃଶ୍ୟ ବିଷୟରେ ତାଙ୍କର କୌଣସି ଧାରଣା ନାହିଁ। ପଟାଳି ପଟାଳି ହେଇକିରି ଲୋକ ମାଡ଼ ଖାଆନ୍ତି ପୋଲିସ ଧର୍ଷଣା ଲୁଣ କାରଖାନା ଆଗରେ,
ଯାଇକିରି ଯେଉଁ ମହାତ୍ମା ଗାନ୍ଧୀଙ୍କ ପ୍ରରୋଚନାରେ ଯାଇ ପ୍ରେରଣାରେ ଯାଇ ଯେତେବେଳେ ସେ ଲୁଣ ମୁଠାଏ ଟେକି ଦେଇଥିଲେ, ପୃଥିବୀ ସାରା ହଲ ହେଇଗଲା ଯେ ବର୍ତ୍ତମାନ ଏହାର ବ୍ରିଟିଶ ଶାସନ ଏମ୍ପାୟାର ଚାଲିଗଲା। ଏଇ ପରିସ୍ଥିତି ଭିତରେ ଆମେ ସବୁ ଜନ୍ମ ହେଇଥିଲୁ। ଗ୍ଲୋରି ସମୟ ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା 1939 1945। ମୁଁ ଜନ୍ମ ହେଲା ବେଳକୁ ଓଡ଼ିଶା ପ୍ରଦେଶ ଗଠିତ ହେଇନଥିଲା, 1936 ହେଲା, ମୁଁ 33 ଜନ୍ମ ହେଇଛି। ମୋରି ଜନ୍ମବର୍ଷ ଗୋଟିଏ ମହା ଉତ୍ପାତକାରୀ ଲୋକ ହିଟଲର ବୋଲି ଜନ୍ମ ହେଇଥିଲା, ଯେ 6 ମିଲିୟନ 6.5 ମିଲିୟନ ଲୋକଙ୍କୁ ଗ୍ୟାସ ଚେମ୍ବର କରି ଜାଣି ଜାଣି ମାରିଥିଲା। ତା ସେ ସମୟରେ ଷ୍ଟାଲିନ, ମୁସୋଲିନି, ମାଓଜେଦୁନ ଓ ତୋଜୋ ପ୍ରଭୃତି ମହା ମହା କିଲର୍ସ ମାନେ ଥିଲେ, ଯେଉଁମାନେ ଅଖିଳେଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ମାରିବା ପାଇଁ ପେଲି ଦେଇପାରୁଥିଲେ ବିପଦ ମୁହଁ। ଏଇ ସମୟରେ ଯେଉଁ ମନସ୍ତତ୍ଵ, ତା ଭିତରୁ 1947 ଅଗଷ୍ଟ 15 ରାତି 12 ବେଳେ ଯେତେବେଳେ ସ୍ୱାଧୀନତା ଡିକ୍ଲେୟାର କଲେ ଜବାହରଲାଲ ନେହେରୁ ଦିଲ୍ଲୀରୁ, ସେତେବେଳେ ଯେକୌଣସି ଯାହାର କିଛି ବିବେକ ବୁଦ୍ଧି ଥିବ ତା ପ୍ରାଣ ପୁଲକିତ ହେଇ ଉଠିବ ଯେ ଆମେ ସ୍ୱାଧୀନତା ପାଇଲୁ। କିନ୍ତୁ 1951 4 ବର୍ଷ ଯାଇ ନାହିଁ, ହଠାତ୍ ଦେଖାଗଲା ଯେ ତେଲେଙ୍ଗାନା ବୋଲି ଗୋଟେ ଯେଉଁଟା ବର୍ତ୍ତମାନ ସ୍ୱତନ୍ତ୍ର ରାଜ୍ୟ ହେଇଛି, ସେଟା ତେଲେଙ୍ଗାନା ଥିଲା ହାଇଦ୍ରାବାଦର ଗୋଟେ ଅଂଶ। ହାଇଦ୍ରାବାଦର ନିଜାମ ଭାରତରେ ରହିବେ ନାହିଁ ବୋଲି ସର୍ଦ୍ଦାର ପଟେଲଙ୍କ ସମୟରେ ଯୁଦ୍ଧ ହେଇଥିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ, ସେଠି ପୋଲିସ ଆକ୍ସନ୍ ହେଇଥିଲା। ସେଇ ସମୟରେ ରଜାକର ମାନେ ଯେ ମୁସଲମାନ ମାନଙ୍କର ଯେଉଁମାନେ ବିଦ୍ରୋହୀ ମାନେ ଯେଉଁ ବିଦ୍ରୋହ କରୁଥିଲେ ଭାରତ ୟୁନିଅନ୍ ବିରୁଦ୍ଧରେ, ସେତିକିବେଳେ ପ୍ରଜାମାନଙ୍କୁ ଶିଖାଇ କମ୍ୟୁନିଷ୍ଟ ନେତାମାନେ ଯୁଦ୍ଧ ଜାହାଜରେ, ଷ୍ଟାଲିନ ପଠାଇଥିଲେ ଯୁଦ୍ଧ ଜାହାଜରେ ଆର୍ମାମେଣ୍ଟ ଭର୍ତ୍ତି କରି ସଶସ୍ତ୍ର କୃଷକ ଆନ୍ଦୋଳନ ଭାରତ ବର୍ଷରେ କରିବା ପାଇଁ। ଏଟା 1951। 1951 ମୁଁ ପଢ଼ୁଥିଲି ରେଭେନ୍ସା କଲେଜର ଥାର୍ଡ ଇୟରରେ, ମୋର ବୁଦ୍ଧି ବିବେକ ବହୁତ ବଢ଼ିଯାଇଥିଲା, ମୁଁ ସବୁ ଜାଣୁଥାଏ କ'ଣ ଘଟିଲା। ସେତିକି ବେଳେ ଭାରତ ବର୍ଷ ପ୍ରତି ଗଭୀର ବିପଦ ଆସି ପହଞ୍ଚିଥିଲା, ଜବାହରଲାଲ ନେହେରୁଙ୍କ ପାଇଁ ଗୋଟେ ପରୀକ୍ଷା ଆସି ପହଞ୍ଚିଲା ଯେ ସେ ଯେଉଁ ସୋଭିଏତ କମ୍ୟୁନିଜମକୁ ଏତେ ସ୍ୱାଗତ କରୁଥିଲେ, କୋଳେଇ ନେଇଥିଲେ ଓ ନିଜକୁ ଭାରତବର୍ଷକୁ ଗୋଟେ ସୋସିଆଲିଷ୍ଟିକ ଡେମୋକ୍ରାସି ବୋଲି ଗଢ଼ିବା ପାଇଁ ଚିନ୍ତା କରୁଥିଲେ, ସେ ସୋସିଆଲିଜମର ପରିଣତି କ'ଣ ହେଲା ଦେଖ। ଏଇ ସମୟରେ କମ୍ୟୁନିଷ୍ଟ ପାର୍ଟିକୁ ବ୍ୟାନ୍ କରାଇଥିଲା, ନେହେରୁ ସରକାର ବ୍ୟାନ୍ କଲେ, କିନ୍ତୁ ସେମାନେ ଶୁଣିଲେ ନାହିଁ ସେ ବ୍ୟାନିଂ। ଫଳ ହେଲା ବିଦ୍ରୋହ ଆହୁରି ବଢ଼ିଲା ଓ ଭୟ ହେଲା ଯେ ବୋଧହୁଏ ପ୍ରଜା ଆନ୍ଦୋଳନ ନାଁରେ କମ୍ୟୁନିଷ୍ଟ ମାନେ ତାଙ୍କର ଯାହା କରିଥିଲେ ଚୀନ ଆଉ ରୁଷିଆରେ ସେଇ ମେଥଡ଼ରେ ଆମ ସ୍ୱାଧୀନତାକୁ 4 ବର୍ଷ ପରେ ମାରିଦେଇ ପାରିବେ। ଆପଣ ଦେଖନ୍ତୁ ହିମାଳୟର ଏପଟେ ଭାରତ ବର୍ଷ, ସେପଟେ ଚୀନ ଓ ରୁଷ ଦେଶ, ଏ 3ଟି ଦେଶରେ ସ୍ୱାଧୀନତା ପ୍ରାୟ ଏକକାଳୀନ ଘଟିଛି। ଯଦିଓ 1914-18 କମ୍ୟୁନିଷ୍ଟ ପାର୍ଟି ଅକ୍ଟୋବର ରିଭଲ୍ୟୁସନରେ ସୋଭିଏତ ରୁଷିଆରେ ତାଙ୍କର କମ୍ୟୁନିଷ୍ଟ ପାର୍ଟି ଶାସନ ଆରମ୍ଭ କରିଥିଲେ, କିନ୍ତୁ ଆମର ଭାରତବର୍ଷରେ ଏଠି ମହାତ୍ମା ଗାନ୍ଧୀ 1947 ଏକ ବେଳେକେ ସେ ବିଦ୍ରୋହ ଚାଲିଥିଲା। ଚାଇନାରେ ମାଓ ସେତୁଙ୍ଗ ମଧ୍ୟ ସେଇ କଥା କରୁଥିଲେ। ଆପଣ ଦେଖନ୍ତୁ, ଆପଣମାନେ ବିଦ୍ୱାନ ଲୋକ ଶୁଣନ୍ତୁ, ପଢ଼ନ୍ତୁ, ଦେଖନ୍ତୁ, ପରିସ୍ଥିତି ଏପରି ହେଇଥିଲା ଯେ ଭାରତବର୍ଷରେ ଯେତେବେଳେ ଲୋକମାନେ ଅହିଂସା ମାଧ୍ୟମରେ ଜେଲ୍ ଯାଉଥିଲେ, ମାଡ଼ ଖାଉଥିଲେ, ରକ୍ତ ଦବା ରକ୍ତାକ୍ତ ହେବା ପରିବର୍ତ୍ତେ ରକ୍ତ ନେବା ପରିବର୍ତ୍ତେ ରକ୍ତ ଦେଉଥିଲେ, ସେଠା ପଡ଼ିକିରି ମରିଯାଉଥିଲେ ଖାଇବାକୁ ନ ପାଇକିରି ଲକ୍ଷ ଲକ୍ଷ ଲୋକ, ସେମାନଙ୍କୁ କୁହାଯାଉଥିଲା ସ୍ୱାଧୀନତା ସଂଗ୍ରାମୀ। ଅଥଚ ରୁଷ ଓ ଚାଇନାରେ ଯୁଦ୍ଧ କରୁଥିଲେ, ସାମାଜିକ ଯୁଦ୍ଧ, କେତେ ଲୋକ ମରିଛନ୍ତି ତାର ସ୍ଥିର ନାହିଁ, ତାଙ୍କର ସ୍ୱାଧୀନତା ରକ୍ତାକ୍ତ ସ୍ୱାଧୀନତା। କିନ୍ତୁ ହିମାଳୟରେ ଏପଟେ ଭାରତବର୍ଷର ସ୍ୱାଧୀନତା ହେଉଛି ଗୋଟେ ବୈଦିକ ସ୍ୱାଧୀନତା, ଯାହାକୁ କୁହାଯାଏ ମଣିଷର ଆଧ୍ୟାତ୍ମିକ ସ୍ୱାଧୀନତା ଆମେ ପାଇଥିଲୁ। ଏଇ ଯେଉଁ ତାରତମ୍ୟ ରହୁଛି ହିମାଳୟରେ ଏପଟ ସେପଟେ, ଏଇଟା ବି ଆଜି ଯଦି ଆପଣ ଦେଖିବେ ଯେ ଏବେ ମଧ୍ୟ ସେ ଚିନ୍ତାଧାରା ରହିଛି ଅନେକ ଲୋକଙ୍କ ମନରେ ଯେ ଆମେ ଯଦି ବିଦ୍ରୋହ କରି ହିଂସା ମାଧ୍ୟମରେ ଗୋଟେ ସରକାର ପ୍ରତିଷ୍ଠିତ କରିବୁ, ସେ ସରକାର ବୋଧେ ବେଶୀ ଶକ୍ତିଶାଳୀ ହେବ ଓ ବେଶୀ କାର୍ଯ୍ୟକାରୀ ହେବ, ଆଉ ଆମେ ଯେଉଁଟା ଭୋଟ ମାଧ୍ୟମରେ କରୁଛୁ ଏଇଟା ବୋଧେ ଆମକୁ ସାହାଯ୍ୟ କରୁନାହିଁ। ଏଇ ଯେଉଁ ବିଭ୍ରାନ୍ତିକର ଚିନ୍ତା ଫଳରେ ଆମେ ଯେଉଁମାନେ କଲେଜରେ ପଢ଼ୁଥିଲୁ ଆମେ ଭାବୁଥିଲୁ ଯେ ବୋଧେ ଏଇଠି ସରିଲା ମହାତ୍ମା ଗାନ୍ଧୀଙ୍କର ଟେଷ୍ଟ, ଏଇଠି ସରିଲା ଭାରତବର୍ଷ କମ୍ୟୁନିଷ୍ଟ ମାନଙ୍କ ପରାଧୀନ ହେଇଯିବ ଓ ଅତି ସହଜରେ ଏଠି ରୁଷ ଓ ଚାଇନାର ଶାସନ ଚାଲିବ।
କିନ୍ତୁ ଦେଖନ୍ତୁ ଦେଶକୁ ଯିଏ ରକ୍ଷା କରନ୍ତି, ଯୋଉମାନେ ଯୋଉ ଭଗବାନ ମାନେ ରକ୍ଷା କରନ୍ତି, ଯୋଉ ଆଧ୍ୟାତ୍ମ ଶକ୍ତି ମାନେ ରକ୍ଷା କରନ୍ତି, ସେଇ ପଠାଇଲେ ମହାତ୍ମା ଗାନ୍ଧୀଙ୍କର ମର୍ଡର ହେଇଗଲା 1948 ମସିହା January 30 ଦିନ। ଭାରତ ସେ ସ୍ୱାଧୀନତାର ଗୋଟାଏ ବର୍ଷ ପରେ ତାକୁ ମାରି ଦିଆଗଲା। ଯିଏ ମାରିଦେଲେ ସେମାନେ ଅନ୍ୟ କାରଣରୁ ମାରିଛନ୍ତି, କାରଣ ସେତେବେଳେ ଯେଉଁ ଦେଶ ବିଭକ୍ତ ହେଇଗଲା ସେତେବେଳେ ଯେତେବେଳେ ରିଫ୍ୟୁଜ ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଲେ, ଇଏ ଦୃଶ୍ୟ ଦେଖି ସମ୍ଭାଳି ନ ପାରୁଥିବା ଲୋକମାନେ ଗାନ୍ଧୀଙ୍କୁ ଦାୟୀ କଲେ ଓ ସେଥିପାଇଁ ତାକୁ ମାରିଲେ। ସେତେବେଳେ କମ୍ୟୁନିଜମର ଗାନ୍ଧୀ ନୀତିର କିଛି ବିଭ୍ରାନ୍ତ ନଥିଲା, କିନ୍ତୁ ଯେତେବେଳେ ତେଲେଙ୍ଗାନା ବିଦ୍ରୋହ ସଶସ୍ତ୍ର ବିଦ୍ରୋହ ଆରମ୍ଭ ହେଇଗଲା, ସେତେବେଳେ ଗୋଟେ ଚିନ୍ତା ପଡ଼ିଲା ଯେ ଆଦର୍ଶବାଦର ଯୁଦ୍ଧ ଆରମ୍ଭ ହେଲା। କେଉଁ ଆଦର୍ଶବାଦ ଗ୍ରହଣ କରିବ? ଭାରତରେ ଗଣତନ୍ତ୍ର ବୋଲି ଆମେ କହୁଛୁ, ଯେଉଁଟା ଆଜି ବ୍ରିଟିଶ ସମୟରେ ଆମେ ସ୍ୱାଧୀନତା ପୂର୍ବରୁ ଏ ବିଷୟରେ କିଛି କ୍ଲାରିଟି ନଥିଲା ଆମ ମନରେ। ଆମେ ଗୋଟେ ଗୋଳିଆ ମିଶା ଧାରଣା କରୁଥିଲୁ, ଗୋଟେ ସମାଜବାଦ କହୁଥିଲୁ। ଆମକୁ ମୁଁ ତ ପିଲା, ଆମେ ତ କଲେଜରେ ଥିଲୁ, ଆମକୁ ସବୁ ଆଜି ସମାଜବାଦୀ ମାନେ ଆମକୁ ଶିକ୍ଷା ଦିଅନ୍ତି ଯେ କେମିତି ସମାଜବାଦୀ ରବି ରାୟ ଇତ୍ୟାଦି ଏମାନେ ଯେଉଁମାନେ ସବୁ ବଡ଼ ବଡ଼ ନେତା ହେଇଥିଲେ ସେମାନେ ସବୁ କଲେଜରେ ଆମକୁ ଶିକ୍ଷା ଦେଉଥିଲେ। ଗାନ୍ଧିଆନ ନୀତି ଯେଉଁମାନେ କହୁଥିଲେ, ହରେକୃଷ୍ଣ ମହତାବ ସେତେବେଳେ ଥିଲେ କଂଗ୍ରେସ ନେତା, ସେ ସବୁ ଓଲଟା କଥା ସବୁ କହୁଥିଲେ। ସେ ଯାହା ହଉ 1951ରେ ସେଇଟା ସ୍ପଷ୍ଟ ହେଇଗଲା, ବିନୋବା ଭାବେ ନାମକ ଜଣେ ସନ୍ଥଙ୍କର ଆବିର୍ଭାବ ଘଟିଲା। ସେ ବିନୋବା ଭାବେ ବର୍ତ୍ତମାନ କହିଲେ ଯେ ଗାନ୍ଧୀବାଦ ଭାରତରୁ ମରି ନାହିଁ, ଗାନ୍ଧୀ ନୀତି ବରାବର ବଜାୟ ରହିଛି। କାରଣ ଗାନ୍ଧୀ ନୀତି ଗାନ୍ଧୀ ସୃଷ୍ଟି କରିନାହାନ୍ତି, ଗାନ୍ଧୀ ନୀତି ସୃଷ୍ଟି ହେଇଛି ମାଟିର ଆଦର୍ଶରୁ, ଏଇ ମାଟିର ହୃତ୍ପିଣ୍ଡ ଭିତରୁ ବାହାରିଛି। ଏ ମାଟି କିଏ ନା ଏ ନା ଭାରତବର୍ଷ। ଭାରତବର୍ଷର ନାଁ କ'ଣ? ଭାରତବର୍ଷର ନାଁ ହେଉଛି ଭରତ, ଭରତ ବୋଲି ଭରତ ଯେଉଁ ରାଜା ଥିଲେ ତାଙ୍କର ବଂଶ, ମହାଭାରତର ଯେଉଁ ଭରତ ରାଜା ତାଙ୍କରି ନାଁରେ ଭାରତବର୍ଷ ହେଇଛି। ତାଙ୍କ ମାଆଙ୍କ ନାଁ କ'ଣ? ତାଙ୍କ ନାଁଙ୍କର ହେଉଛି ଶକୁନ୍ତଳା। ଶକୁନ୍ତଳାଙ୍କର ପରିଚୟ କ'ଣ? କାଳିଦାସ ଲେଖିଲେ ତାଙ୍କର ଅଭିଜ୍ଞାନ ଶକୁନ୍ତଳମ୍ରେ ଯେ ଶକୁନ୍ତଳା ହେଉଛନ୍ତି ସେଇ ନାରୀ ଯିଏ ରାଜଦରବାରରେ ମଧ୍ୟ ଲାଞ୍ଛିତ ହେଲେ ସେବା ଶୁଦ୍ଧେ ସୁଦ୍ଧା ସେ ଆଖି ଉଠେଇକିରି ତାକୁ ଦୁଷ୍ମନ୍ତକୁ ଅଭିଶାପ ଦେଇନାହାନ୍ତି କି କିଛି କଡ଼ା କଥା କହିନାହାନ୍ତି। ଭାରତୀୟ ନାରୀ ଭଳି ସେ ସଜ୍ୟ ସହନଶୀଳ ଭାବେ ତାଙ୍କର ଅପମାନକୁ ଗ୍ରହଣ କରିଯାଇଥିଲେ। ସେଇ ଦେଶର ମାଟିର ନାଁ ହେଉଛି ଶକୁନ୍ତଳା। ତେଣୁ ଭାରି ଯେଉଁ ଶକୁନ୍ତଳା ଉପନ୍ୟାସର ନାଁର ତାତ୍ପର୍ଯ୍ୟ ହେଉଛି ସହନଶୀଳତା, ମାତୃ ପ୍ରତିମ ସହନଶୀଳତା। ଏଇ କାରଣରୁ ଶକୁନ୍ତଳା ନାଁ ଦିଆ ହେଇଥିଲା। ଯେଉଁଠି ପ୍ରଶ୍ନ ହେଲା ଯେ 4ଟା ବର୍ଷ ତଳେ ଯେଉଁ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ ଆଣିଥିଲେ ଅହିଂସା ବଳରେ ବୋଲି ସମସ୍ତେ କହିବେ, ଆଜି ସିନା ଉଠୁଛି ସୁଭାଷ ବୋଷ ଏହା କଲେ ତା କଲେ, ସୁଭାଷ ବୋଷ ହିଟଲରଙ୍କ ଠାରୁ ସାହାଯ୍ୟ ନେଇଥିଲେ, ଏମିତି ନାନା ପ୍ରଶ୍ନ ଅଛି। ସେ ପ୍ରଶ୍ନକୁ ମୁଁ ଯିବି ନାହିଁ ବର୍ତ୍ତମାନ, କିନ୍ତୁ ମୁଁ ଜାଣୁଛି ଯେ ଗାନ୍ଧୀ ଯେଉଁ ପ୍ରକାରେ ଆଣିଥିଲେ ଏଇ ଭଦ୍ର ଭାବରେ ଯେଉଁ ସ୍ୱାଧୀନତା ମିଳେ ତାକୁ, ଯେଉଁମାନେ ବଳ ପ୍ରୟୋଗ ଦ୍ୱାରା ସ୍ୱାଧୀନତା ପାଇଁ ପ୍ରଲୁବ୍ଧ ହେଇଥାନ୍ତି ସେମାନେ କେବେ ସ୍ୱୀକାର କରିବେ ନାହିଁ। ସେଇ ପରୀକ୍ଷାଟା ପାସିଲା 1951ରେ ତେଲେଙ୍ଗାନାରେ, ଏ ନକ୍ସଲବାଦର ଠିକ ପୂର୍ବାବସ୍ଥା। ଏଇ ଯେଉଁ ଶକୁନ୍ତଳାର ଯେଉଁ ନକ୍ସଲବାଦ ହେଇଛି ତାର 3ଟା ଅବସ୍ଥା ଅଛି। ଗୋଟିଏ ହେଉଛି 1951ର ତେଲେଙ୍ଗାନା ବିଦ୍ରୋହ, ଦ୍ୱିତୀୟଟା ହେଉଛି 1967ରେ ଯେତେବେଳେ ଜ୍ୟୋତି ବସୁ ହେଲେ ଡେପୁଟି ଚିଫ୍ ମିନିଷ୍ଟର, କଂଗ୍ରେସ ଓ କମ୍ୟୁନିଷ୍ଟ ମାନଙ୍କର ଏକାଠି ଗୋଟେ ଗଠନ ହେଲା, ପଲିଟିକାଲ ସଂଗଠନ ହେଲା, ଯାହାଫଳରେ କମ୍ୟୁନିଷ୍ଟ ମାନେ ଶକ୍ତିଶାଳୀ ହେଇଗଲେ। ଓ ସେଇଦିନ ରାତିରେ 1967 ରାତିରେ ଯେତେବେଳେ ଆଙ୍କର ମିଳିତ ସରକାର ବଙ୍ଗଦେଶରେ ଗଠିତ ହେଲା, ନକ୍ସଲବାଦ ସେଇଦିନ ଡିକ୍ଲେୟାର୍ଡ ହେଲା। ଚାରୁ ମଜୁମଦାର ସେଇଦିନ ଡିକ୍ଲେୟାର୍ଡ କଲେ, ଏହା ସହିତ ସମ୍ପର୍କ ଅଛି। ଯେତେବେଳେ ଚାରୁ ମଜୁମଦାର ଚାଲିଗଲେ, ମରିଗଲେ, ନକ୍ସଲବାଦ କମିଗଲା, ଆସିଲା ମାଓବାଦ, ଯେଉଁ ମାଓବାଦ ଆଜି ପର୍ଯ୍ୟନ୍ତ ରହିଛି, ଇଏ ଛାଡ଼ିକିରି ଯାଉନାହିଁ ଭାରତବର୍ଷକୁ। ପ୍ରଥମେ ଆସିଥିଲା ତେଲେଙ୍ଗାନା ସଶସ୍ତ୍ର ବିଦ୍ରୋହ ରୁଷିଆ ଦ୍ୱାରା, ଷ୍ଟାଲିନ୍ ପଠେଇଥିଲେ ଯୁଦ୍ଧ ଜାହାଜ ଭାରତବର୍ଷକୁ। ଏଇଟା ମିଛ କଥା ନୁହଁ, ଏହାକୁ ରିସର୍ଚ୍ଚ ଉପରେ ବେସ୍ କରି ଲେଖା ହେଇଛି। ଗୋଟେ କଣ୍ଟ୍ରି ଯାହାକୁ ଆମେ ସମର୍ଥନ କରୁଛୁ ରଷିଆ, ତାର ନେତା ଷ୍ଟାଲିନ୍ ସେ ପଠାଉଛନ୍ତି ଜାହାଜ, ଯୁଦ୍ଧ ଜାହାଜ କମ୍ୟୁନିଷ୍ଟ ପାର୍ଟି ପାଖକୁ, ଯେ ସଶସ୍ତ୍ର ଆନ୍ଦୋଳନ କର। ଆଜି ବି ଯେମିତି ଆସୁଛି ଚାଇନାରୁ ଅସ୍ତ୍ରଶସ୍ତ୍ର ଆସୁଛି ମାଓବାଦୀକୁ ସମର୍ଥନ କରିବା ପାଇଁ, ସେମାନେ ସୋଫିଷ୍ଟିକେଟେଡ୍ ଇନ୍ଷ୍ଟ୍ରୁମେଣ୍ଟ ୱେପନ୍ସ ପାଉଛନ୍ତି କେଉଁଠୁ ନହେଲେ। ଏଇ ପରିସ୍ଥିତି ଭିତରେ, ପରିବେଶ ଭିତରେ 1975ରେ ଯେତେବେଳେ ଏମର୍ଜେନ୍ସି ଜାହିର କରି ଦିଆଗଲା, ଆମ ଭଳି ସାହିତ୍ୟିକ ମାନେ ତାଙ୍କ ମୁଣ୍ଡରେ ପଶିଲା ଯେ ଗତି କୁଆଡ଼େ ଯାଉଛି ଭାରତବର୍ଷର, ଏଠି ଗାନ୍ଧୀବାଦ ବଞ୍ଚିବ ନା ମରିବ। ଆମେ ସମସ୍ତେ
ପ୍ରଚ୍ଛନ୍ନ ଭାବେ ମାର୍କ୍ସବାଦକୁ ଗ୍ରହଣ କରିନବା କି? କାରଣ ଏ ଅର୍ଥନୀତି କହୁଛି ମାର୍କ୍ସବାଦ, ମାର୍କ୍ସବାଦର ମୂଳ ମନ୍ତ୍ର ହେଲା ଯେ ପ୍ରୋଲିଟାରିଏଟ୍, ଲୋକମାନଙ୍କର ଯୋଉ ତାଙ୍କର ଯୋଉ ପଭର୍ଟି ପଇସାକୁ ଦୂର ନ କଲେ ଓ ତାଙ୍କର କଥା ନ ବୁଝିଲେ ଉପର ସ୍ତରର ସାମନ୍ତବାଦୀ ମାନଙ୍କ ଦ୍ୱାରା ଶାସନ ରହିପାରିବ ନାହିଁ, ଏହାର ପଛଆଡ଼େ ଗୋଟେ ଯୁକ୍ତି ଅଛି। କିନ୍ତୁ ଆଜି ଦେଖୁଛନ୍ତି ଗଣତନ୍ତ୍ର ଯେତେବେଳେ 50 ବର୍ଷ ଧରିକି ଚାଲିଲା, ଯେତେବେଳେ ଆମ ସାମନ୍ତବାଦ ଏଠୁ ଚାଲିଗଲା, ଆମେ ଗ୍ରହଣ କରିନେଲୁ ଆକୁ ଆମର ନୂଆ ସମ୍ବିଧାନକୁ, ଦେଖାଗଲେ ଯେ ଦାରିଦ୍ର୍ୟ ହଟାଓ ବୋଲି ଯୋଉ ଇନ୍ଦିରା ଗାନ୍ଧୀ କହୁଥିଲେ, ଦାରିଦ୍ର୍ୟ ହଟାଓ ବୋଲି ଗୋଟେ କହୁଥିଲେ ମୁହଁରେ, ସେ ଦାରିଦ୍ର୍ୟ ହଟିଲା କି? ଦାରିଦ୍ର୍ୟ ହଟିବା ପର କାରଣ ହେଲା ଯେତେବେଳେ ସୋଭିଏତ କମ୍ୟୁନିଜମ 1990 ଚାଲିଗଲା, ସେତିକି ବେଳେ କୋଲ୍ଡ ୱାର୍ ବନ୍ଦ ହେଇଗଲା, ତା ଫଳରେ ସାରା ପୃଥିବୀରେ ଗୋଟେ ବାଣିଜ୍ୟ ପାଇଁ ପରିବେଶ ସୃଷ୍ଟି ହେଲା, ଯୋଉ ମୁକ୍ତ ବାଣିଜ୍ୟରୁ ଆମେମାନେ ଧନୀ ହେଲୁ। ନଚେତ ଦରମା ମୋର 200 ଟଙ୍କା ଥିଲା, 2 ଲକ୍ଷ ଟଙ୍କା ହେଲା କେମିତି? ଟଙ୍କା ଆସିଲା ବାଣିଜ୍ୟରୁ ଆସିଲା, ମୁକ୍ତ ବାଣିଜ୍ୟରୁ ଆସିଲା। ଏଇସବୁ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ତା ଭିତରେ ଯୋଉ ସାମାଜିକ ପରିବେଶ ଥିଲା, ଯୋଉ ଆଧ୍ୟାତ୍ମିକ ପରିବେଶ ଥିଲା, ମଣିଷ ମନରେ ଯୋଉ ଭୟ ଆସୁଥିଲା, ଯୋଉ ଆମର ଯେ ମୁକ୍ତି ପାଇଁ ଭାରତବର୍ଷର ସ୍ୱତନ୍ତ୍ର ଲୋକମାନେ ସ୍ୱତନ୍ତ୍ର, ସେମାନେ ଋଷି ଦେଶ, ଇଏ ଭାରତବର୍ଷ ବୈଦିକ ସଭ୍ୟତାରୁ ଜନ୍ମ ହେଇଛି, ଏଠି ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଶା ବଞ୍ଚିପାରିବ ନାହିଁ। ଏଇ ପରିସ୍ଥିତିରେ ଯୋଉ ସାହିତ୍ୟ ସୃଷ୍ଟି ହୁଏ, ଏ ସାହିତ୍ୟର ଗୋଟେ ଆଧ୍ୟାତ୍ମବାଦ ଉପରେ ନିର୍ଭର କରେ। ସେ ଆଧ୍ୟାତ୍ମବାଦର ମୂଳ ସ୍ଥାନଟି ହେଉଛି ଜଗନ୍ନାଥ ମନ୍ଦିର ଓଡ଼ିଶାରେ, ଯେମିତି ଭାରତବର୍ଷର ହିମାଳୟ, ଗଙ୍ଗା ନଦୀ, ଏଇମାନେ ହେଉଛନ୍ତି ଭାରତବର୍ଷକୁ ଧରି ରଖିଛନ୍ତି, ଏମାନେ ଧରିତ୍ରୀ ମାତା। ଏମାନେ ଏଇ ମୂଲ୍ୟବୋଧ ଗୁଡ଼ାକୁ ବଞ୍ଚେଇ ରଖିବା ହେଉଛି ସାହିତ୍ୟର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମୁଁ ଉପନ୍ୟାସଟି ଲେଖିଥିଲି, ତା ନାଁ ଦେଇଥିଲି ଶକୁନ୍ତଳା। ଏଥର ଶକୁନ୍ତଳାରେ କିଛି କଥା ନାହିଁ, ଏଠି ଶକୁନ୍ତଳା ଦୁଷ୍ମନ୍ତ ଶକୁନ୍ତଳା କାଳିଦାସଙ୍କ ନାଟକ ଇଏ ନୁହଁ। କଥାଟି ହେଉଛି, ଆରମ୍ଭ କଲି ନ ଉପନ୍ୟାସ ଏଠୁ ଆରମ୍ଭ ହେଲା, ଦିନେ କଣୁଆ ନାମକ ଗୋଟିଏ ଏକ୍ସ ଗଡ଼ଜାତ ଅଞ୍ଚଳ, ଯେଉଁଠି ରାଜ ଯେଉଁଠି ସ୍ୱାଧୀନତା ପରେ ରାଜାମାନେ ତାଙ୍କର ସରେଣ୍ଡର କରିଦେଇଛନ୍ତି ତାଙ୍କର ପାୱାର, ସେଇଭଳି ଗୋଟିଏ ଛୋଟିଆ ଗଡ଼ଜାତ ଅଞ୍ଚଳ, ତାକୁ କଣୁଆ ବୋଲି କୁହାଯାଉ, ସେ ଅଞ୍ଚଳରେ ହଠାତ୍ 3ଟା ପରସ୍ପର ବିରୋଧୀ ଶକ୍ତି ଦେଖାଗଲା, ଐତିହାସିକ ବିରୋଧୀ ଶକ୍ତି। ଏ ଉପନ୍ୟାସର ଆରମ୍ଭଟା ଏଇଠୁ। ସେଦିନ ଦିନେ ଦେଖାଗଲା ଯେ ଗୋଟିଏ ଚିଠି ଜଣେ ସ୍କୁଲ ଟିଚରଙ୍କ ପାଖକୁ ଆସି ପହଞ୍ଚିଲା, ପ୍ରାଇମେରୀ ସ୍କୁଲ ମାଷ୍ଟର ପାଖକୁ ଗୋଟେ ଚିଠି ଆସିଲା ଯେ ଲାଲ ସଲାମ। ସେ ଲୋକ ବୁଝିପାରିଲାନି ୟାର ଅର୍ଥ କ'ଣ, ଲାଲ ସଲାମ କ'ଣ, କିଏ କାହାକୁ କହୁଛି? ସେଇ ସମୟରେ ସେ କାବା ହେଇକି ବସିଥାଏ, ମୁଣ୍ଡରେ ହାତ ଦେଇ ଲାଲ ସଲାମ କରିକିରି ମତେ ଡରଉଛି, କିଏ ଗୋଟେ କାମ କରୁନ, ଲାଲ ସଲାମ ତମକୁ ମିଳିବ, ଏମିତି ଗୋଟେ ଚିଠି ଆସିଲା। ସେ ବିଚରା ଚିଠିଟିକୁ ଧରି ବୁଲୁଥାଏ। ସେଇଦିନ ଦାମା ଗୌଡ଼ ବୋଲି ଗୋଟିଏ ଗୌଡ଼ ଗୋପାଳ, ସେ ଗାଈ ଗୋଠ ଚରଉଥିଲା ଗଡ଼ଜାତ ଅଞ୍ଚଳ ପାହାଡ଼ ଭିତରେ ବୋଲୁଛି, ହଠାତ୍ ଦେଖିଲା ସେ ଗାଈ ଗୋଠ ଭିତରେ ଗୋଟିଏ ଗାଈ ଭଳିଆ ଦେଖାହଉଛି, ମାନେ ଗର୍ଭବତୀ ସ୍ତ୍ରୀ ଲୋକଟିଏ, ସେ ତା ଭିତରେ ବୁଲୁଛି, ମାନେ ଲୁଚି ଲୁଚି ବୁଲୁଛି। ଯେତେ ଖୋଜିଲା ହେଲ, ତୁ କିଏ? ଚିହ୍ନି ପାରିଲାନି। ସେ ତ କହିଲା, ଦେଖ ଦାମୋଦର, ତୁମେ ଭଦ୍ର ଭାବରେ କହିଲା ତାଙ୍କୁ, ଇଏ ସେଟା ଆଶ୍ଚର୍ଯ୍ୟ ଲାଗେ, ଏତେ ଭଦ୍ର ଭାବରେ ଏଭଳି କଥା କିଏ କହୁଛି, ଗୋଟେ ଗାଈ ଗୋଠରୁ ମୋର ଗାଈଟା ସ୍ତ୍ରୀଲୋକ ହେଇଗଲା କି? ତ ଗୌଡ଼ ହେଲା, ତାର ତ ନାନା ପ୍ରକାର ପୌରାଣିକ ଇମାଜିନେସନ ଅଛି, ସେ ଭାବିଲା ମୋର ଗୋଟେ ଗାଈ ବୋଧେ ସ୍ତ୍ରୀ ପାଲଟିଗଲା। ସେଠୁ ତାକୁ ପଚାରିଲା, ହେରେ ମୁଁ ତ ବାଇନେ ଆ ବାବାନା, ତୁମେ ହେଉଛ ମୋର ପିତା ସ୍ୱରୂପ। ଆଶ୍ଚର୍ଯ୍ୟ ହେଲା, କହିଲା ଏମିତି ଶବ୍ଦ କିଏ କହିଲା? ସେ ସାଙ୍ଗେ ସାଙ୍ଗେ ଜାଣିଲା ଯେ ଏଇ ଦେଶରେ ଏଇ ଜାଗାର ନାଁ ପୂର୍ବ କାଳରେ ଏଠି କନୁଙ୍କର ଆଶ୍ରମ ଥିଲା, କଣୁଆ ଯୋଉଟା ହେଇଛି ସେଟା ଅପଭ୍ରଂଶ ହେଇକିରି କନୁ ଆଶ୍ରମଟା କଣୁଆ ହେଇଛି। ସେ ଭାବିଲା ବୋଧେ ବଣ ପାହାଡ଼ରୁ ଶକୁନ୍ତଳା ବୋଧେ ବାହାରିକିରି ଆସିଲେ, କିନ୍ତୁ ଅପ୍ସରୀ ଭଳିଆ ଦେଖାହଉଛି ଗର୍ଭବତୀ, କିନ୍ତୁ ଅପ୍ସରୀଟି ଯାହାର ସାଙ୍ଗେ ସାଙ୍ଗେ ପରିବର୍ତ୍ତିତ ହେଇଗଲା। ଯେ ଯୋଉ ୟା ଭିତରେ ଯୋଉ ରଥଲେସ ଲୋକଟା ଥିଲା, ଯୋଉଟା ଗୌଡ଼ ଜାତିର ଯେମିତି ସାଙ୍ଗେ ସାଙ୍ଗେ ଦୁର୍ଦର୍ଶ ଲୋକ, ସେଟା ସାଙ୍ଗେ ସାଙ୍ଗେ ଭଦ୍ର ହେଇଗଲା। ତାକୁ ମା ବୋଲି ସମ୍ବୋଧନ କରିଥିଲା, ଆସନ୍ତୁ ଯିବା, ମୁଁ ଆପଣଙ୍କୁ ଗାଁରେ ରଖିବା, ଆପଣ ନିରାପଦରେ ରଖିବା, ଆସନ୍ତୁ। ତାକୁ ଗାଁକୁ ନେଇକିରି ଆସିଲା ମାତ୍ରକେ ହଲ୍ଲା ହେଇଗଲା ଯେ କଣ ଦାମା ବଣ ଭିତରୁ
ଶକୁନ୍ତଳା ଙ୍କୁ ଘେନିକିରି ଆସିଛି, ମାନେ ଅପ୍ସରୀ ଙ୍କୁ ନେଇକିରି ଆସିଛି, ତା ନାଁ ହେଲା ଅପ୍ସରୀ। ସେ ଯୋଉ ଦିନ ଆବିଷ୍କୃତ ହେଲା 2-3 ଦିନ ଭିତରେ ଆଉ ଯୋଡ଼ିଏ ଅଦ୍ଭୁତ ଲୋକ ଆସି ପହଞ୍ଚିଲେ ସେ ଗାଁରେ। ଦେଖନ୍ତୁ କେମିତି ଐତିହାସିକ ଫୋର୍ସ ମାନେ ଏକାଠି ହଉଛନ୍ତି, କନ୍ସେନ୍ଟ୍ରେଟ କରୁଛନ୍ତି। ପ୍ରଥମ ଫୋର୍ସ ହେଇଥିଲା ଯେ ସେଠି ସେଠି ରାଜା ରାଜା ମାନେ ଥିଲେ, ରାଜା ରାଜତନ୍ତ୍ର ସେପର୍ଯ୍ୟନ୍ତ ରହିଛି ସେଠି। ଦ୍ୱିତୀୟ ହେଲା ଯେ ଗାଈ ଭିତରୁ ଗୋଠ ଭିତରୁ ଗୋଟେ ସ୍ତ୍ରୀଲୋକ ବାହାରିଲା, ତା ଶକୁନ୍ତଳା ଭଳି ଦୁଶିଲା। ତୃତୀୟ ହେଲା ଜଣେ ସ୍କୁଲ ଟିଚର ପାଖକୁ ଆସିଲା ଗୋଟେ ଚିଠି, ଯୋଉଟା ନକ୍ସଲବାଦୀ ମାନେ କରନ୍ତି ଲାଲ ସଲାମ, ଏ ତିନିଟା ଏକା ଆସି ପହଞ୍ଚିଲା। ଚତୁର୍ଥ ପର୍ସ ଆସି ପହଞ୍ଚିଲା ପାଖରେ ଗୋଟେ ଲୋକ, ଅଦ୍ଭୁତ ଲୋକ ବୁଲିବାକୁ ଆରମ୍ଭ କଲା। ତାକୁ ଦାମା ସ୍ପଟ୍ ଆଉଟ୍ କଲା। ଦାମା କହିଲା ଯେ ଆପଣ କିଏ? ନା ମୁଁ ହଉଛି ଯକ୍ଷ। ଯକ୍ଷ କିଏ? ତ ପୁରାଣରେ ଯକ୍ଷ ମାନଙ୍କୁ ଆମେ ପଢ଼ୁ, ଅତ୍ୟନ୍ତ ଧନୀ ଲୋକ ଯକ୍ଷ ମାନେ, ବିକୃତ ଚେହେରା କିନ୍ତୁ ଅତ୍ୟନ୍ତ ଧନୀ। ତ ଆପଣ କୁଆଡେ ଆସିଲେ? ନା ମୁଁ ତମ ଦେଶର ଏଇ ରାଜ୍ୟର ଉନ୍ନତି କରି, ଏଇ ଅଞ୍ଚଳର ଉନ୍ନତି କରି, ଯେ ପାହାଡ଼ ଗୁଡ଼ାକ ଦେଖୁଛ ଏଠି ଲୁହା ଭର୍ତ୍ତି ହେଇଛି, ମୁଁ ଗୋଟେ ଏଠି ଇଣ୍ଡଷ୍ଟ୍ରି କରିବି, ଆଇରନ୍ ଆଣ୍ଡ ଷ୍ଟିଲ୍ ଫ୍ୟାକ୍ଟ୍ରି, ସରକାରଠୁ ପରମିସନ୍ ନେଇଛି ଏ ଅଞ୍ଚଳ ରହିବ। ତାହେଲେ କିଛି ଦିନ ପରେ କନୁଆ ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ପରିଣତ ହେବାର ସମ୍ଭାବନା ଆସି ପହଞ୍ଚିଗଲା। କେତେ କେତେ ତିନୋଟି ଚାରୋଟି ଫୋର୍ସ ଦେଖିଲେ ଆପଣ, ରାଜତନ୍ତ୍ର, ୟା ଭିତରେ ଆସିଲା ଯେଉଁଟା ହେଉଛି ଆଧ୍ୟାତ୍ମିକ ଶକ୍ତି, ଯେଉଁଟା ମାଟିର ଶକ୍ତି, ଗୋଟେ ସ୍ତ୍ରୀଲୋକ ବାହାରିଲା। ତିନିରେ ଇତିହାସ, ଯେଉଁ ମଡର୍ଣ୍ଣ ଇତିହାସ ଯେ କମ୍ୟୁନିଜମ୍ ସୃଷ୍ଟି କରୁଛି ସେ। ଚାରିରେ ହେଲା ଇଣ୍ଡଷ୍ଟ୍ରିଆଲିଜିମ୍। ଫୋର୍ କଣ୍ଟ୍ରାଡିକ୍ଟୋରି ଫୋର୍ସ ଦେ ଆର୍ ଆଗେନ୍ଷ୍ଟ ଇଚ୍ ଅଦର। ଯେତେବେଳେ ସେଠି ପହଞ୍ଚିଗଲେ ସେଇ ସମୟରେ ଯାହା ଯାହା ଘଟିଗଲା ତାକୁ ପିକ୍ଚର ଆଉଟ୍ କରାହେଇଛି ଏ ବହିରେ ଥ୍ରୁ କ୍ୟାରେକ୍ଟର୍ସ। ହୁ ଆର୍ ଦ କ୍ୟାରେକ୍ଟର୍ସ? କ୍ୟାରେକ୍ଟର ମାନଙ୍କ ନାଁ ମୁଁ ପଢ଼ୁଛି। ଗୋଟିଏ ହେଲା ଅପ୍ସରୀ, ଦେଖିଲେ ସେ ଗାଈ ଗୋଠୁ ଯେଉଁ ସ୍ତ୍ରୀଲୋକ ବାହାରିଲା। ଗୋଟିଏ ଯେ ଯେଉଁ କମ୍ୟୁନିଷ୍ଟ ଲିଡର ଯାହାଙ୍କ ଲୋକମାନେ ଚିଠି ଦେଉଥିଲେ ମାଷ୍ଟରମାନଙ୍କ ପାଖକୁ ଏଇଭଳି ଭାବରେ, ତାଙ୍କ ନାଁ ହେଉଛି ଅନ୍ତର୍ଯ୍ୟାମୀ ମହାରଣା, ତାକୁ ଲୋକ ବାୟା ବୋଲି ଡାକନ୍ତି, କାରଣ ତା କାନକାରଖାନା କେହି ବୁଝିପାରନ୍ତି ନାହିଁ। ସେ ହେଇଥିଲା ନକ୍ସଲ ଲିଡର, ସେ କଲିକତାରେ ଲ ପଢ଼ୁଥିଲା, ଗୋଟେ ସ୍ଥାନୀୟ ଗୋଟେ ମହାରଣାର ଗୋଟେ ବଢ଼େଇର ପୁଅ। ସେ ଯାଇଥିଲା ଯେ ଯେତେବେଳେ ଗଡ଼ଜାତ ଲୋପ ପାଇଗଲା, ସେ ରାଜମହଲକୁ ଯାଇଥିଲା ବୁଲିବା ପାଇଁ। ସେଠୁ ବୁଲୁ ବୁଲୁ ଗୋଟେ ପତକା ଉଡ଼େଇ ଦେଲା, ପୁଲିସ ତାକୁ ଧଇଲା, ପୁଲିସ ତାକୁ ବହୁତ ପାଟେଇଲା, ସେ ତାର ଅତ୍ୟାଚାର ଥାଇକି ସେ କଲିକତା ପଳେଇଲା। କଲିକତାରେ ଲ ପଢ଼ୁଥିଲା, ଲ ପଢ଼ୁ ପଢ଼ୁ କମ୍ୟୁନିଷ୍ଟ ନେତାମାନେ ତା ଗୁଡ଼ରେ ପଡ଼ିଲା ଓ ତାର ତାର ବ୍ୟାକ୍ଗ୍ରାଉଣ୍ଡଟା ସେଥିରୁ ବହିରୁ ବାହାରି ଯେଉଁ ବହୁତ ଦୀର୍ଘ ବହି, ତାକୁ ମୁଁ ଅଳ୍ପ ସମୟ ଭିତରେ କହିପାରିବିନି, କିନ୍ତୁ ସୂଚନାଟା ଦେଉଛି। ସେ ହିଁ ଯେ କମ୍ୟୁନିଷ୍ଟ ଲିଡର, ଲୋକାଲ ଲିଡର, ସେ ଆସିଥିଲା ଏଠିକି, ଫେରି ଆସିଲା କଲିକତାରୁ, ଫେରି ଆସି ଗାଁକୁ ଫେରି ଆସିଥିଲା ସେ। ତାପରେ ଆଉ ଇଏ ହେଲା ଦାମା ବୋଲି ଗୋଟେ କ୍ୟାରେକ୍ଟର ଦେଖିଲେ, ନାରାୟଣା ବଢ଼େଇ ବୋଲି ଗୋଟେ ଲୋକ, ଇଏ ହେଉଛି ସେ ବାୟାର ବାପ, ହି ଇଜ୍ ଅଲସୋ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, କାରଣ ତାକୁ ସେ ଯକ୍ଷ ବରାବର କହେ ତୁ ମୋ ପାଇଁ ଗୋଟେ ପଲଙ୍କ କରିଦେ, ଯେଉଁ ପଲଙ୍କରେ ଚାରି ଯୁଗ ଚାରି ଖୁଣ୍ଟ ହେଇକି ଚାରି ଖୁରାରେ ମୋର ଥିବେ। ଏହାର ଅର୍ଥ ହେଉଛି ଚାରି ଯୁଗ ହେଉଛି ଲେନିନ୍, ଷ୍ଟାଲିନ୍, ମାଓ ସେତୁମ୍ ଆଉ ଗାନ୍ଧୀ, ଏ ଚାରିଟାଙ୍କୁ ସେ ତାଙ୍କ ଉପରେ ରାଜୁତି କରିବାକୁ ଚାହୁଁଛି। ବୋଥ୍ ଗାନ୍ଧୀ ଆଣ୍ଡ କମ୍ୟୁନିଷ୍ଟ ତାଙ୍କ ଉପରେ ସେ ଶାସନ କରିବ। କିଏ? ଇଣ୍ଡଷ୍ଟ୍ରି। ଆଜିର ମଡର୍ଣ୍ଣ ଇଣ୍ଡଷ୍ଟ୍ରିଆଲାଇଜେସନ ଯେଉଁ ତ ଧନୀ ଦେଶମାନେ ହେଲେ, ସେମାନେ କାହା ଉପରେ ରାଜୁତି କଲେ? ଗାନ୍ଧୀଙ୍କର ଯେଉଁ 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 ଗ୍ରାମାଞ୍ଚଳର ଉନ୍ନତି କଥା, ଯେଉଁ କୁଟୀର ଶିଳ୍ପ କଥା, ସେ କୁଆଡ଼େ ଗାଧେଇଗଲା? ଜବାହରଲାଲ ନେହେରୁଙ୍କ ହେଭି ଇଣ୍ଡଷ୍ଟ୍ରି ଆସିଲା, ତାପରେ ଗାନ୍ଧୀ ଆଉ ଯେଉଁମାନେ କମ୍ୟୁନିଷ୍ଟ ମାନେ ଯେତେ ଯାହା ଦୁର୍ଦ୍ଦଶ ହେଲେ ମଧ୍ୟ ତାଙ୍କର ଗୋଟେ ନୀତି ଅଛି, ସେ ନୀତି ଦରିଦ୍ର ଲୋକମାନଙ୍କୁ ନିଷ୍ପେଡ଼ିତ ମାନଙ୍କ ପାଇଁ ଉନ୍ନତି ପାଇଁ ରଖାହେଇଥିଲା। ତେଣୁ ତାଙ୍କ ଉପରେ ଶାସନ କରିବ ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ଚାରି ଯୁଗ ଉପରେ ବସିବା ଦରକାର। ଏଇଭଳି ଏକ ଚରିତ୍ର ନାରାୟଣା, ସେ ଗୋଟେ କରିଥିଲା ଗୋଟେ ଗୋଟେ ଖଟ କରିଥିଲା, ସେ ଖଟ ଅଲଟିମେଟଲି ସବୁ ଜଗନ୍ନାଥଙ୍କ ଗାଦି ହେଇକି ରହିଲା। ଆଉ ସାଧାରଣ ଗୋଟେ ସାଧାରଣ ସେଇ ଗ୍ରାମାଞ୍ଚଳର ଚରିତ୍ର ମାନେ ହଉଛନ୍ତି କୁସା କେଉଟ, କୁସା ମା କେଉଟୁଣୀ, ଯୋଡ଼ିଏ ଯୋଡ଼ିଏ ସେଇଦିନ ଯେତେବେଳେ ଆସିଲେ ଯୋଡ଼ିଏ ବିଦେଶରୁ ଯୋଡ଼ିଏ ଲୋକ ଆସିଲେ, ଗୋଟେ ଦକ୍ଷିଣରୁ ଆଉ ଗୋଟେ ଉତ୍ତରରୁ। ଦକ୍ଷିଣ ଲୋକଟି ଯେଉଁଠି ତେଲେଙ୍ଗାନା ବିଦ୍ରୋହରେ ଯେଉଁଠି କମ୍ୟୁନିଜିମ୍ ହାରିଯାଇଥିଲା ସେଠୁ ଆସି ପହଞ୍ଚିଛି କଲୁଆରେ 1967-70 ମସିହାରେ, ଯେ ଏଠି ଏଠୁ କାର୍ଯ୍ୟକାରୀ କରିବା ପାଇଁ ମାଧୁର୍ଯ୍ୟବାଦୀ ବୋଲି ଆସୁଛି। ମାନେ ଦେଖନ୍ତୁ ଡେମୋକ୍ରାସିର ଦୁଇଟି ସାଇଡ୍, ଗୋଟେ ହେଉଛି ସବୁବେଳେ ରାଇଟିଷ୍ଟ ଆଉ ଗୋଟେ ହେଉଛି ଲେଫ୍ଟିଷ୍ଟ। ଲେଫ୍ଟିଷ୍ଟ ଚିନ୍ତାଧାରାକୁ ଆମେ କହୁଛୁ ବାସ୍ତବବାଦୀ, ବାସ୍ତବବାଦୀ
ଗୋଟେ ଜ୍ୟୋତିଷ ଭଳି ସେ କହେ, ଆଗତୁରା କଥା କହେ, ତାକୁ ଲୋକମାନେ କହିଲେ ଏଇଟା ହଉଛି ଜ୍ୟୋତିଷ ଟାଏ ନା କୋଉ ପ୍ରକାର ନା ବାସ୍ତବବାଦୀ କଥା କହିବ, ଇଏ ସବୁବେଳେ ୱାଜିବ କଥା ମେଟେରିଆଲିଜିମ୍ କଥା କହିବ। ଆଉ ଗୋଟେ ଜ୍ୟୋତିଷ ଆସିଲା ଉତ୍ତରରୁ, ସେ ମାଧୁର୍ଯ୍ୟବାଦୀ, ତାକୁ ଲୋକ ସସ୍ପେକ୍ଟ କଲେ ଯେ ସୁଭାଷ ବୋଷ, ସେତେବେଳକୁ ସୁଭାଷ ବୋଷ ଭେରି ମଚ୍ ଆଲାଇଭ୍ ଆଲାଇଭ୍ ମାନେ ଲୋକ ସ୍ମୃତିରେ, ଲୋକ ଭାବୁଥିଲେ ଯେ ସେ ମରି ନାହାନ୍ତି 1945 ପ୍ଲେନ୍ କ୍ରାସ୍ରେ କ୍ୟାସ୍ରେ। ତେଣୁ ଏମାନେ ଏ ଦୁଇଟି ଚରିତ୍ର ଆସି ପହଞ୍ଚିଲେ। କେଉଁଠି ମିଳନ ହେଉଛି ଦେଖନ୍ତୁ, କଣୁଆରେ କେଉଁ କେଉଁ ଲୋକ, କେଉଁ କେଉଁ ଆଇଡ଼ିଆ, କେଉଁ କେଉଁ ହିଷ୍ଟୋରିକାଲ ଫୋର୍ସେସ୍ ମିଟ୍ କରୁଛନ୍ତି ଦେଖନ୍ତୁ। ଯା ଉପରେ ଉପନ୍ୟାସଟା ଲେଖା ହେଇଛି ନା, ତେଣୁ ବ୍ରତ ଏଥର 40 ଚରିତ୍ର ଅଛନ୍ତି। ଇଟ୍ ଏ ବିଗ୍ ନୋଭେଲ ୱିଥ୍ ହ୍ୟୁଜ୍, ଯେମିତି ୱାର୍ ଆଣ୍ଡ ପିସ୍ ତାଙ୍କର ଲିଓ ଟଲଷ୍ଟୟଙ୍କର 50-60 ଚରିତ୍ର ତା ଭିତରେ, ସେ ଚରିତ୍ର ଗୁଡ଼ାକ ନଚିନିଆ ଯାଇକି ନୋଟ୍ ଦ ବୁକ୍। ତ ଏଠି ମୂଳ କଥା ହେଲା, ଏଠି ତିନିଟା ଫେଜ୍ରେ ବହି ବିଭକ୍ତ ହେଇଛି। ଗୋଟିଏ ଫେଜ୍ ହେଉଛି କଣୁଆ, ଅର୍ଥାତ୍ ଆଞ୍ଚଳିକ ଆମର ଭାରତୀୟ, ଆମର ଯେଉଁ ପ୍ରାଚୀନ ଭାରତ ଟ୍ରାଡିସନାଲ ଇଣ୍ଡିଆ ଯେଉଁଟା ଗାଁରେ ଥାଏ, ଏଇଟା ପ୍ରଥମ ଭାଗ ଥାଏ ଡିଭୋଟେଡ୍ ଟୁ କଣୁଆ ଆଣ୍ଡ ଇଟ୍ସ ନ୍ୟାଚୁରାଲ ବିୟୁଟି, ନ୍ୟାଚୁରାଲ ରିସୋର୍ସେସ୍, ନ୍ୟାଚୁରାଲ ବିୟୁଟି, ନ୍ୟାଚୁରାଲ ଫୋର୍ସେସ୍, ମଣିଷର ମଧୁରତା, ମଣିଷର ପ୍ରାକୃତିକତା, ଏଗୁଡ଼ାକ। ସେକେଣ୍ଡ ପାର୍ଟ ହେଲା ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ ଫଳରେ ଯେତେବେଳେ ଯେଉଁଟା ଅର୍ବାନାଇଜେସନ, ଏମାନେ ଯେତେବେଳେ କମ୍ୟୁନିଷ୍ଟ ମାନେ ଆସିଗଲେ, ତାଙ୍କର ସେଣ୍ଟର ହେଇଗଲା, ଆକ୍ଟିଭିଟି ହେଇଗଲା, କାଲକାଟା ହେଇଗଲା, ଚାରୁ ମଜୁମଦାର ବିକେମ୍ ଦେୟାର ଗୁରୁ, ମାର୍କ୍ସବାଦର ସହିତ ସେମାନେ ମାଓବାଦୀ ବୋଲି ନିଜକୁ କହିଲେ, କମ୍ୟୁନିଷ୍ଟ ବୋଲି କହିଲେନି, ମାର୍କ୍ସବାଦୀ କହିଲେନି, ସେ କହିଲେ ଆମେ ମାଓବାଦୀ। ମାଓବାଦୀମାନଙ୍କ ଲକ୍ଷ୍ୟ କ'ଣ? ସେ ମାଓଙ୍କର ଗୋଟେ ଛୋଟିଆ ରେଡ୍ ବୁକ୍ ଥିଲା, ସେଥିରେ 20 ପ୍ରିନ୍ସିପଲ୍ ଲେଖା ହେଇଥିଲା। ତୁମେ ଯଦି ମାଓବାଦୀ ବୋଲି ନିଜକୁ କହିବ, ତାହେଲେ ଏଇ ଏଇ ଗୁଣ ତୁମର ଥିବା ଦରକାର। କ'ଣ? ପ୍ରଥମ ଗୁଣ ହେଉଛି ତୁମେ ହିଂସାରେ ପୁରାପୁରି ବିଶ୍ୱସ୍ତ ହେବା ଦରକାର। କି ପ୍ରକାର ହିଂସା? ତାଙ୍କ ଫାର୍ଷ୍ଟ ବହିଗୁଡ଼ା ମୁଁ ଦେଖିଛି, ପ୍ରଥମ ଶୁଣନ୍ତୁ କି ପ୍ରକାର ନୀତି ତାଙ୍କର, ଯେ ଯିଏ ମଣିଷର ରକ୍ତରେ ହାତ ବୁଡ଼େଇ ନାହିଁ ସେ ଲୋକ ମାଓବାଦୀ ହେଇପାରିବନି, ନମ୍ବର ୱାନ୍। ଯିଏ କହେ ଯେ ଅହିଂସା ଦ୍ୱାରା ଆମେ ସ୍ୱାଧୀନତା ପାଇବୁ, ସେ ବିଦ୍ରୋହୀ ନୁହେଁ। ଯିଏ କହେ ଯେ ପାୱାର ଇସ୍ୟୁଜ୍ ଫ୍ରମ୍ ଦ ଗନ୍ ମାଉଥ, ମାଉଥ୍ ଅଫ୍ ଦ ଗନ୍, ସେଇ ହେଉଛି ପ୍ରକୃତ ରିଭଲ୍ୟୁସନାରୀ। ଥାର୍ଡ 20 ଅଛି, ତା ଭିତରେ ଗୋଟେ ସବୁଠୁ ୱାର୍ଷ୍ଟ ହେଉଛି, ଚାରୁ ମଜୁମଦାର କହିଲେ ଯେ ଚାଇନିଜ୍ ପ୍ରେସିଡେଣ୍ଟ ଇଜ୍ ଆୱାର ପ୍ରେସିଡେଣ୍ଟ ବୋଲି ସ୍ୱୀକାର କଲେ ତୁମେ ମାଓବାଦୀ ହେବ। ତା ମାନେ ମାଓ ସେତୁଙ୍କୁ ତୁମେ କହିବାକୁ ଯେ ଭାରତବର୍ଷର ପ୍ରେସିଡେଣ୍ଟ। ଏଇ ଯେଉଁ ତିନୋଟି ନୀତି କଲିକତାରୁ ଆସିଲା, ଯେତେବେଳେ ଏଇଟା କାର୍ଯ୍ୟକାରୀ ହେବାକୁ ଆସିଲା ଗାଁ ଗହଳିରେ, ଏପରି ଭାବରେ ତାର କଣ୍ଟ୍ରାଡିକ୍ସନ୍ ବାହାରିଲା ଯେ ପରସ୍ପର ବିରୁଦ୍ଧରେ ମରାମରି ହେଇକି ମରିଗଲେ। ଏଇ ଭିତରେ କ'ଣ ହଉଥାଏ, ଯେତେବେଳେ ପଲ୍ଲୀ ଭାରତବର୍ଷ ଯେତେବେଳେ ସହରୀ ସଭ୍ୟତା ସାଙ୍ଗରେ ଯୁଦ୍ଧ କରୁଥାଏ, ତାକୁ ଗୋଟେ ମୂଲ୍ୟ ଦେବାକୁ ପଡ଼େ। କି ମୂଲ୍ୟ? କଣୁଆରେ ଥିଲା ଜଗନ୍ନାଥ ମନ୍ଦିର ହେଉଛି ସେଣ୍ଟର ଅଫ୍ ଅଲ୍ ସୋସିଆଲ ଆକ୍ଟିଭିଟିଜ୍ ଆଣ୍ଡ ଫେଥ୍, ମଣିଷର ଯେଉଁ ବିଶ୍ୱାସ ତାକୁ ଧର୍ମକୁ ନେଇକି ରହିଥାଏ, ସେଥିପାଇଁ ଗୋଟେ ଇନଷ୍ଟିଚ୍ୟୁସନ୍ ଥାଏ। ସେଥିପାଇଁ ସର୍ବଧର୍ମ ସମନ୍ୱୟ ଯେଉଁ ଜାଗା କୁହାଯାଉଛି, ଜଗନ୍ନାଥ ମନ୍ଦିରଠୁ ଆଉ ଭଳି ଜାଗା ନାହିଁ। ସେଇ ଜଗନ୍ନାଥ ମନ୍ଦିରରେ ତାଙ୍କର କଣୁଆର ଦିନେ ଦେଖାଗଲା, ଯେତେବେଳେ କମ୍ୟୁନିଷ୍ଟ ମାନେ ଆସିଗଲେ, ଆଡ଼େ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଗଲେ, ସିଆଡ଼େ ପାହାଡ଼ ତଡ଼ା ହେବା ପାଇଁ ପ୍ରତିଦିନ ରାତିରେ ଢୁ ଢୁ ଫୁଟିଲା ଡିନାମାଇଟ୍, ଇଆଡ଼େ ଫୁଟିଲା ବନ୍ଧୁକ ଫୁଟିଲା। ଏ ଦୁଇ ଫୁଟାଫୁଟି ଭିତରେ ଦିନେ ଦାମାଗୌଡ଼ ବିଚରା, ଯିଏକି ଟ୍ରାଡିସନାଲିଷ୍ଟ, ଯିଏକି ମାଧୁର୍ଯ୍ୟବାଦୀ, ଯିଏକି ସାହେ ଯେ ଭାରତବର୍ଷ ମୋର ଯେମିତି ଥିଲା ସେମିତି ଥାଉ, ସେ ବିଚରା ଦେଖିଲା ଧାନ ବିଲ ଭିତରେ ଚିତ୍ପଟାଙ୍ଗ ହେଇକିରି ଜଗନ୍ନାଥ ମୂର୍ତ୍ତି ପଡ଼ିଛି। କାନ୍ଦି କାନ୍ଦି ସେ ଦୌଡ଼ିକିରି ଗାଁକୁ ଆସି କହିଥିଲେ ଯେ କେହି ତାକୁ ସାହାଯ୍ୟ କରିବାକୁ ନାହିଁ, ସେ ନିଜେ ସେ ମୂର୍ତ୍ତିକୁ ଆଶ୍ଚର୍ଯ୍ୟ ଭାବେ ତାକୁ ବୋହିକିରି ଆଣିଲା। ପରେ ପରେ ଦେଖାଗଲା ଯେ ସେଠି ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ କୁଆଡ଼େ ଯାଇଛନ୍ତି, ପାଣିରେ ଫୋପାଡ଼ି ଦେଇଛନ୍ତି। କିଏ ଫୋପାଡ଼ିଲା? କମ୍ୟୁନିଷ୍ଟ ଫୋପାଡ଼ିଲେ ନା ଇଣ୍ଡଷ୍ଟ୍ରିଆଲିଷ୍ଟ ଫୋପାଡ଼ିଲେ? ସେଇ ବିଦ୍ରୋହଟା ଚାଲିଛି ଏଠି। ତାପରେ ଯେତେବେଳେ ମାଓବାଦୀ ମାନେ ଅକ୍ତିଆର କଲେ ସେ ଗାଁକୁ, ଡିମନଷ୍ଟ୍ରେଟିଭ୍ ଆକ୍ସନ୍ ସବୁ ଚାଲିଲା। କେମିତି? ସେ ଗାଁରେ ଯେତେବେଳେ ଭାରତର ସ୍ୱାଧୀନତା 1947-50 ଯେଉଁ ପ୍ରଥମ ଇଏ ହେଇଥିଲା ଇଲେକ୍ସନ୍, 1950 ସମ୍ବିଧାନ ସୃଷ୍ଟି ହେଇଥିଲା, ସେଇ ସାମ୍ବିଧାନିକ ଇଲେକ୍ସନ୍ ବେଳେ ଯେତେବେଳେ ଟିକେଟ୍ ବଣ୍ଟା ହେଲା, କଂଗ୍ରେସ ଦଳ ଏଠି ଭୁବନେଶ୍ୱରରେ ଟିକେଟ୍ ବାଣ୍ଟୁଥିଲେ, ଟିକେଟ୍ ଗଲା କାହା ପାଖକୁ? ଟିକେଟ୍ ଗଲା ସେ ଗାଁର ଯେ ହରିଥୋଡ଼ିଆ ବୋଲି ଗୋଟିଏ ବେପାରୀ, ରଜା ରଜା ଆଉ ବେପାରୀ ଯୁଦ୍ଧ କଲେ। ଯେ ରଜା ହରିଥୋଡ଼ିଆ ପାଇଲା କଂଗ୍ରେସ ଟିକେଟ୍, ରଜା ତାର ଠିଆ ହେଲା ସେ ସ୍ୱତନ୍ତ୍ର ଟିକେଟ୍ରେ ଠିଆ ହେଇଥିଲା।
ରଜାଙ୍କର ବିଶ୍ୱାସ ଥିଲା ଯେ ପ୍ରଜାମାନେ ପ୍ରଜାମାନଙ୍କ ଆମର ତ ରାଜତନ୍ତ୍ର ଯେମିତି ଆମର ଗରିଜାତି ମାନଙ୍କର ଅଛି ଏପର୍ଯ୍ୟନ୍ତ ମଧ୍ୟ ମାନେ ଓଡ଼ିଶାରେ ଦେଖାଯାଏ ଯେ ଯେଉଁଠି ରାଜନୀତି କରୁଥିଲେ ସେମାନେ ଲୋକପ୍ରିୟତା ଅଛି ତାଙ୍କର। ଏ ରାଜାର ଲୋକପ୍ରିୟତା ନଥିଲା କିନ୍ତୁ ତାର ବିଶ୍ୱାସ ଥିଲା ଯେ ପ୍ରଜାମାନେ ତାକୁ କେବେ ବିତାଡ଼ିତ କରିବେ ନାହିଁ। 1950ରେ କିନ୍ତୁ ସେ ରଜାଟି ହାରିଗଲା। ହରିଥୋଡ଼ିଆ ବୋଲି ଗୋଟିଏ ମାନେ ଗୋଟେ ବ୍ୟବସାୟୀ ଯେ କି ମଦ ଦୋକାନ କରିଛି ସବୁ କରିଛନ୍ତି ଆଜିର ବ୍ୟବସାୟୀ ମାନେ କରିଛନ୍ତି। ସେଇ ଲୋକଟି ହେଲା କଂଗ୍ରେସ ଟିକେଟଟି ପାଇଲା। କଂଗ୍ରେସ ଟିକେଟ ପାଇଲା ପରେ ଏପରି ଉତ୍ପାତ କଲା ଯେ କମ୍ୟୁନିଷ୍ଟ ମାନେ ଯୋଉ ମାଓବାଦୀ ମାନେ ଆସୁଥିଲେ ଯୋଉମାନେ ସାହସ କରୁନଥିଲେ ଯେ ହଠାତ୍ କିଛି ଡିମନଷ୍ଟ୍ରେଟିଭ ହିଂସାକାଣ୍ଡ ଦେଖେଇବା ପାଇଁ ସେମାନେ ଆସିଛନ୍ତି। ଲାଲ ସଲାମ ବୋଲି ଚିଠିଟିଏ ଦେଲେ ଅମକ ଥିଲା ଆରମ୍ଭ କରୁଥିଲେ। ସେ ଦେଖିଲେ ଯେ ୟାଙ୍କୁ ପ୍ରଥମେ ଡିମନଷ୍ଟ୍ରେଟିଭଲି ୟାଙ୍କ ଆଗରେ କିଛି କାଣ୍ଡକାରଖାନା ନ ଦେଖେଇଲେ ଇଏ ବିଶ୍ୱାସ କରିପାରିବନି ଯେ ହ୍ୱାଟ୍ ଇଜ୍ ମାର୍କ୍ସିଜିମ୍ ଆଣ୍ଡ ହ୍ୱାଟ୍ ଇଜ୍ ନକ୍ସଲିଜିମ୍। ସେ ମାଷ୍ଟରକୁ ଦିନେ ସେମାନେ ନେଇକି ତା ମୁଣ୍ଡକୁ କାଟିକିରି ଗୋଟେ ଟେଲିଫୋନ୍ ଖୁଣ୍ଟ ଉପରେ ଥୋଇଦେଲେ। ଏ କଥା ଯେତେବେଳେ ଦେଖିଲେ ଲୋକମାନେ କହିଲେ ବୁଝିପାରିଲେନି କି ଭଲ ମାଷ୍ଟରଟିଏ ପାଠ ପଢ଼ାଉଥିଲା ୟା ମୁଣ୍ଡଟା ଯାଇକିରି ଗୋଟେ ଟେଲିଗ୍ରାଫ ଖୁଣ୍ଟ ଉପରେ କ'ଣ ଥୁଆ ହେଇଛି। ଏଇ ସନ୍ଦେହରେ ସେମାନେ ସବୁ ପରସ୍ପରକୁ ଏତେ ଭୟ ଆତଙ୍କ ଆସିଗଲା। ତାପରେ ପରେ ଦେଖାଗଲା ଜଗନ୍ନାଥ ମନ୍ଦିର ଲୁଣ୍ଠିତ, ମୂର୍ତ୍ତି ମାନେ କିଏ କୁଆଡ଼େ ପଡ଼ିଛନ୍ତି। ଥାର୍ଡ ଆସିଲା ଗୋଟେ ଚିଠି ଆସି ଗୋଟେ ଦୁଇଟି ଲୋକ ଯତୀନ ଆଉ ପ୍ରଫୁଲ୍ଲ ବୋଲି ଯୋଉଟା ହାଇଲି ଏଜୁକେଟେଡ଼, ଗୋଟେ ଇଞ୍ଜିନିୟର ଯତୀନ ଆଉ ଗୋଟେ ପ୍ରଫୁଲ୍ଲ ହେଉଛି ପଲିଟିକାଲ ସାଇନ୍ସର ପ୍ରଫେସର ଗୋଟେ କଲେଜର, ଏମାନେ ଚାରୁ ମଜୁମଦାରଙ୍କର ଶିଷ୍ୟ ହିସାବରେ ଆସିକି ଓଡ଼ିଶାରେ କାର୍ଯ୍ୟ କରୁଥିଲେ। ଏମାନେ ବାୟା ଅଣ୍ଡରରେ ଦଳତଜନୀ ମହାରଣା ଯିଏକି ଦିଲ୍ଲୀ କଲିକତାରୁ ଲ ପାସ୍ କରି ଆସିଥିଲା ଏଠି ମାର୍କ୍ସବାଦ କହୁଥିଲା, ତା ଅଣ୍ଡରରେ ଏମାନେ କାର୍ଯ୍ୟ କରୁଥିଲେ କିନ୍ତୁ ତାକୁ ମାନୁଥିଲେ। ଏ ଯେଉଁ ସ୍ଥାନୀୟ ଲୋକ ଅନ୍ତର୍ଜାତୀୟ ବାୟା ବୋଲି କୁହାଯାଏ ସେ ଲୋକକୁ ମାନନ୍ତି ନାହିଁ କିନ୍ତୁ ତା ଅଣ୍ଡରରେ ସେମାନେ ପ୍ଲେସ୍ଡ ହେଇଥିଲେ। ସେ ବରାବର କହିଲେ ଯେ ଏଠି ଏଇ ନକ୍ସଲି ଲୋକମାନଙ୍କୁ ପଲ୍ଲୀର ଲୋକମାନଙ୍କୁ ତମେ ଯଦି ଡିମନଷ୍ଟ୍ରେଟିଭଲି ନ ଦେଖାଇବ ଜଣେ ଲୋକକୁ ଆଉ 15 ଲୋକ ଆସି ଚାହିଁ ଚାହିଁ ବ୍ରଡ୍ ଡେ ଲାଇଟ୍ରେ ମାରିଦେଇ ପାରୁଛନ୍ତି, ଛୁରା ବୁଝି ଦେଇପାରୁଛନ୍ତି। ଏମାନେ ସାଧାରଣତଃ ଯେଉଁ ଭାରତରେ ବିଶ୍ୱାସ ଯଦି କେହି ଆମେ ଆମର କେହି ଅନିଷ୍ଟ କରୁନି, ଆମେ ଯେହେତୁ କାହାରି ଅନିଷ୍ଟ କରୁନୁ ଅନ୍ୟ ଲୋକ କେହି ଆମର ଅନିଷ୍ଟ କରିବେ ନାହିଁ, ଏ ବିଶ୍ୱାସରେ ଏମାନେ ଦୃଢ଼ସ୍ଥ ହେଇକି ରହିଯିବେ। ସେମାନେ କ'ଣ କଲେ, ହରିଥୋଡ଼ିଆ ଯିଏକି କଂଗ୍ରେସ ଟିକେଟ ପାଇଥିଲା ତାକୁ ଦିନେ ରାତିରେ ତା ଘରେ ପଶି ସେ ଲୋକଟାକୁ ଟାଣି ଆଣି ଦାଣ୍ଡ ଦୁଆର ମାନେ ଠିଆ ଚିଟପଟାଂ କରି ପକେଇ ଗୋଟେ ଡେ ଲାଇଟ୍ ପ୍ରଭୃତି ଲଗେଇ ଯଦି ଯାତ୍ରା ହୁଏ ସେମିତି ଯାତ୍ରା କିନ୍ତୁ ଅର୍ଗାନାଇଜ ମର୍ଡର ଲୋକଙ୍କୁ ଇନଭାଇଟ୍ କରାଗଲା ଯେ ଆମେ ଆଜି ୟାର ହତ୍ୟା କରିବୁ, ତମେ ୟାର ସମସ୍ତ ସମ୍ପତ୍ତି ଲୁଣ୍ଠନ କର, ଆମେ ଠିଆ ହେଇଛୁ କିଏ କ'ଣ କରୁଛୁ ବନ୍ଧୁକ। ତା ପୂର୍ବରୁ ବନ୍ଧୁକ ଗୋଟେ ସେମାନେ ଥାନାଟାକୁ ଜୋର କରି ପୋଲିସ କ୍ଷେତ୍ରକୁ ମାରିକି ବନ୍ଧୁକ ନେଇ ଆସିଥାନ୍ତି। ତ ହରିଥୋଡ଼ିଆ ମର୍ଡରଟା ହେଲା ଯୋଉ ରାତିରେ ସମସ୍ତେ ଆଖିରେ ଦେଖିଲେ ଯେ ମୁକ୍ତ ମାନେ ଥିଏଟର ଯେମିତି ହୁଏ, ଆଲୁଅ ଲାଗିଛି, ଡେ ଲାଇଟ୍ ଲାଗୁଛି, ରାଜା ଦୁଇ ରାଜା ଯୁଦ୍ଧ କରୁଛନ୍ତି, ଏଠି ଯୁଦ୍ଧ ପୁଦ କିଛି ନାହିଁ। ସେ ଲୋକଟା ଘରୁ ଟାଣି ଆଣିଲେ ରାସ୍ତା ଉପରେ ଠିଆ ହେଇକିରି ଷ୍ଟାବିଂ ପରେ ଷ୍ଟାବିଂ କରିଛ, ଲୋକଙ୍କୁ କହିଲେ ଦେଖ ତମେ ଯଦି ଏକୁ ଗ୍ରହଣ ନ କର ତାହେଲେ ଏଇ ଅବସ୍ଥା ତମର ହବ। ଆଉ ତମକୁ ରିୱାର୍ଡ ଦିଆଗଲା ଯେ ବର୍ତ୍ତମାନ ହରିଥୋଡ଼ିଆର ସମସ୍ତ ଷ୍ଟୋର ହାଉସେସ୍ ଖୋଲା ଅଛି, ଚୋରି କରିନିଅ ସମସ୍ତେ, କେହି ମନା କଲେ ନେଲେ ନାହିଁ। ତାକୁ ଥ୍ରେଟନ୍ କରାଗଲେ ଯେ ତମେ ଚୋରି ନ କରିବ, ତାକୁ ଡକେ ତା ଜିନିଷ ବହି ନ ଆଣିବ ତାହେଲେ ତୁମକୁ ଦଣ୍ଡ ଦିଆଯିବ। ଦେ ଅଲ୍ ବିକେମ୍ ମାନେ ଲୁଟର ହେଇଗଲେ ସେ ଗାଁଟାରେ। ୟା ପରେ ଆଟାକ୍ ହେଲା ଯେଉଁମାନେ ସ୍ଥାନୀୟ ଜମି ମାଲିକ ଥିଲେ, ମାନେ ଜମିଦାର ନୁହନ୍ତି କିନ୍ତୁ ଜମି ମାଲିକ ଭୂ ସମ୍ପତ୍ତି ଥିଲା ତାଙ୍କ ବିଲରେ। ଯେତେବେଳେ ପାଚିଲା ଧାନ ଯେତେବେଳେ ଫସୁଛି ସେତିକିବେଳେ ଏମାନେ କଲିକତାର ଯୋଉ ୱେଷ୍ଟବେଙ୍ଗଲର ନକ୍ସଲ ବାଡ଼ି ବୋଲି ଗୋଟେ ଜାଗା ଅଛି, ସେ ଚାରୁ ମଜୁମଦାର ତାଙ୍କ ଶିଷ୍ୟମାନେ ସେଇଠୁ ଆରମ୍ଭ କରିଥିଲେ, ସେଇ ଷ୍ଟାଇଲ୍ଟାକୁ ଆରମ୍ଭ କଲେ। ଏଠି ଜଗନ୍ନାଥଙ୍କର ଗୋଟେ ସମ୍ପତ୍ତି ବିଲ ବାଡ଼ି ଥିଲା, ସେଇଟା ଯେଉଁମାନେ ଚାଷୁଥିଲେ ଯେଉଁମାନେ ଥିଲେ ତାଙ୍କ ଭିତରେ ଯୋଉଟା ଯୋଡ଼ିଏ ଲୋକ ଥିଲେ ତାଙ୍କୁ ଜମି ଜମି ସେମାନେ ହେଉଛନ୍ତି ଜମି ମାଲିକ, ତାଙ୍କର ସମ୍ପତ୍ତିକୁ ସେମାନେ ଏଇ ଯେଉଁ ଧାନ ବିଲ ଜବରଦସ୍ତି କାଟି ନେଇ ଚାଲିଗଲେ। କାଟି ନେଇ ଚାଲିଗଲା ପରେ ସେମାନେ ବନ୍ଧୁକ ବାହାର କଲେ। ବନ୍ଧୁକ ବାହାର କଲା ପରେ ଗୋଟେ ପରିସ୍ଥିତି ଆସିଲା ଯେ ଗୋଟେ ବାଲାନ୍ସ ଅଫ୍ ପାୱାର ଆସିଥିଲା। ଏଇ ସମୟରେ ସେ ଦଳେଇ ବୋଲି କୁହାଯାଏ, ଚତୁର୍ଭୁଜ ଦଳେଇ ଓ ତା ପୁଅ ବିମଳ ଦଳେଇ, ଏ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି ଯେତେବେଳେ ମନ୍ଦିରରୁ ଗାୟବ ହେଇଗଲା, ଏଇ ଯେଉଁ ଦଳେଇ ଘର ଯେଉଁମାନେ ସ୍ଥାନୀୟ ସାମନ୍ତବାଦୀ କିନ୍ତୁ ସମ୍ଭ୍ରାନ୍ତ, ତାଙ୍କ ବୁଢ଼ୀ ମାଆଟିଏ ଥିଲା
ତାର ଗୋଟେ ଇତିହାସ ଅଛି। ସେ ବୁଢ଼ୀ ମା ତା ପିଲାଙ୍କୁ ଡାକିଲା, ତାର ବଡ଼ ପୁଅ ବିମଳକୁ ଡାକିଲା, ଚତୁର୍ଭୁଜକୁ ଡାକିଲା। ଚତୁର୍ଭୁଜ ହଉଛି ଅତ୍ୟନ୍ତ ମାତୃଭକ୍ତ, ଯୋଉଟା ଆମର ଭାରତୀୟ ଟ୍ରାଡିସନ ଅଛି। ସବୁଦିନ ସକାଳୁ ମାଆକୁ ମୁଣ୍ଡିଆ ମାରିଲେ ସେ ଖାଇବ। ମା ସେଦିନ ଦେଖିଲା ଯେ ସେଇଟା ହଉଛି ଆମର ପୁଣୁଆ ଅଷ୍ଟମୀ। ପ୍ରଥମାଷ୍ଟମୀ ହଉଛି ତାଙ୍କ ପୁଅ ହଉଛି ଚତୁର୍ଭୁଜ, ଚତୁର୍ଭୁଜର ବଡ଼ ପୁଅ ହଉଛି ବିମଳ। ଏମାନେ ହଉଛି ଏଗ୍ରିକଲଚରାଲିଷ୍ଟ, ବିମଳ ଏଗ୍ରିକଲଚର ୟୁନିଭର୍ସିଟିରୁ ପାସ୍ କରିଥିବା ପିଲା। ଏମାନେ ଇଏ ଯେଉଁ ଯେଉଁ ଇଏ ପହୁଆ ଅଷ୍ଟମୀ କରିବେ ବୋଲି ଏଣ୍ଡୁରି ପିଠା ପ୍ରଭୃତି ତାଙ୍କ ଘରେ ପ୍ରଚୁର ହୁଏ, ଲୋକ ଖାଆନ୍ତି। ଇଏ ସବୁ ସ୍ଥାନୀୟ ଲୋକଙ୍କୁ ଡାକି ଦେଇଛନ୍ତି ଯେ ଆମ ଘରେ ଆଜି ପେଣୁ। କିନ୍ତୁ ମା କହିଲା, କହିଲା କିଛି କେହି କରିପାରିବ ନାହିଁ ଆଜି ସନ୍ଧ୍ୟା ସୁଦ୍ଧା। ଯେମିତି ଶିବାଜୀ ତାଙ୍କ ମା କହିଥିଲେ ଶିବାଜୀକୁ ଯେ ସିଂହଗଡ଼ ରାଜୁତି ନ ଆଣିଲେ ତୁମର ପୁଅ ନୁହଁ, ସେ ମା ତାକୁ ସେଇଭଳି କହିଲା ଯେ ତମେ ଜଗନ୍ନାଥ ମୂର୍ତ୍ତିକୁ ନ ଆଣି ଏଠି ନ ବସେଇଲେ ମୁଁ ଖାଇବି ନାହିଁ। ସେ ସେଠୁ କଣ ସେ ମନାମନି କହିଲା, ଆଜିଠାରୁ ଆମେ ଆରମ୍ଭ କଲୁ ମୂର୍ତ୍ତି କେଉଁଠି ଅଛି ଆମେ ଠାକୁରଙ୍କୁ ଖୋଜିକିରି ପାଇବୁ। ଠିକ ସେତିକି ବେଳେ ତିନୋଟି ପିଲା ସୁବୀର, ସାଧନ ଆଉ କଳ୍ପନା, ତିନୋଟି ପିଲା ଗୋଟିଏ କଳା ଗୋଟିଏ ଗୁରା ଗୋରା ଆଉ ଗୋଟିଏ ହଳଦୀ ବର୍ଣ୍ଣର କେଉଁଠୁ ବାହାରିଲେ। ସେମାନେ ଆସି ଏଠି ପହଞ୍ଚିଲେ, ୟାକୁ ଦେଖି ଦେଇକି ସମସ୍ତେ ଭାଇଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବଣରେ ହଜିଯାଇଥିଲେ, ମଣିଷ ବେଶରେ ଆସିଗଲେ କିରି। ତା ମା ବାହାରି ଆସିଲା ପଦାକୁ। ଏମାନେ ଯେତେବେଳେ ଥିଲେ ବିମଳ ଚତୁର୍ଭୁଜ ଏମାନେ ସବୁ ଯାଇଥିଲେ ଚଢ଼େଇ ଶିକାର କରିକି ଗୋଟେ ସାହୁକୁ ଏଣ୍ଟରଟେନ୍ କରିବା ପାଇଁ ସେମାନେ ବସିକି ଆସି ଫେରିକିରି ଆସୁଛନ୍ତି। ସେ ତିନିଟା ପିଲା ମା ସେ ବୁଢ଼ୀ ମା ଆଖି ଆଗରେ ଏ ପଢୁଆ ବଡ଼ ପୁଅ ଆଉ ତା ବଡ଼ ପୁଅକୁ ଷ୍ଟାବିଂ କରି ମାରି ତା ରକ୍ତ ନେଇକିରି ସେ ବୁଢ଼ୀ ମୁହଁରେ ବୋଳିଦେଲେ। 80 ବର୍ଷର ବୁଢ଼ୀ ପୋଲିସ ଯେତେବେଳେ ସେ ପହଞ୍ଚିଲା, ପୋଲିସ ପହଞ୍ଚିଲା ସେ ଲୋକଟା ସ୍ତ୍ରୀ ଲୋକଟା ଠିଆ ହେଇଛି, ସେଟା ଗୋଟେ ମଲ୍ଲ ଘରର ସ୍ତ୍ରୀ ଲୋକ, ମାନେ ଖୋର୍ଦ୍ଧା ପାଇକ ପଞ୍ଚର। ସେ ପାଇକାଣୀ ସେମିତି ଦୃଢ଼ ହେଇ ଠିଆ ହେଇଛି। ପୋଲିସ ପଚାରିଲା, ମା ତୋ ପୁଅକୁ କିଏ ମାରିଲା? ନା କେହି ତ ମାରି ନାହାନ୍ତି ରେ ବାପ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କୁଆଡ଼େ ଯାଇଛନ୍ତି, ଆସିଲେ ଏଣ୍ଡୁରି ପିଠା ମୋତେ ମାଗିଲେ ମୁଁ ଦେଇପାରିଲି ନାହିଁ, ମୋର ପିଲା ଦୁଇଟା ଖାଇ ଦେଇକିରି ଗଲେ। ଆଉ ଏଇ ପ୍ରକାର ଧର୍ମ ବିଶ୍ୱାସ ଭାରତବର୍ଷରେ ଥିଲା, ତାକୁ ଏକ୍ସପ୍ଲୋଇଟ୍ କରୁଥିଲେ ସେମାନେ। ଏଇ ପରିସ୍ଥିତି ଭିତରେ ସେକେଣ୍ଡ ପାର୍ଟଟା ଚାଲିଲା, ସେମାନେ ଗଲେ ଯାଇକିରି ଚାରୁ ମଜୁମଦାରଙ୍କର ମିଟିଂ ଆଟେଣ୍ଡ କଲେ ବେହେଲାରେ। ସେସବୁ ଇତିହାସରୁ ଆସି ସବୁ ରିପୋର୍ଟ ମାନେ ରେକର୍ଡ ସମର୍ଥିତ, ଏଗୁଡ଼ାକ ମନଗଢ଼ା କଥା ନୁହଁ। ସେକେଣ୍ଡ ପାର୍ଟରେ ଯାହା ଅଛି କମ୍ୟୁନିଷ୍ଟ ପାର୍ଟି ବିଷୟରେ, ଦେଟ୍ ଇଜ୍ ନଥିଂ ମାନେ ଇନଭେଣ୍ଟେଡ୍ ବାଇ ମି, ସବୁ ଗୁଡ଼ାକ ମୁଁ ଆଣିଛି ଜର୍ନାଲ ମାନଙ୍କୁ। ସେଠି ସେମାନେ ସେତେବେଳେ ସେକେଣ୍ଡ ପାର୍ଟ ଆସିଲେ, ତାକୁ ଗୋଟେ କ୍ଲାସ୍ ଏନିମି କନସେପ୍ଟ ଆସିଲା। ଦେଖନ୍ତୁ ଆମ ଭାରତବର୍ଷରେ ଯୋଡ଼ିଏ କଥା ଅଛି, ଗୋଟିଏ ହେଉଛି କାଷ୍ଟ ସିଷ୍ଟମ। କାଷ୍ଟ ସିଷ୍ଟମରେ ଆମର ଅନେକ ଇଏ ଥିଲା, ଅସୁବିଧା ଥିଲା, ବ୍ରାହ୍ମଣ ଅମୁକ ସମୁକ ଛୁଆଁଛୁତି। ବର୍ତ୍ତମାନ ତ ପୁଣି ଛୁଆଁଛୁତି ସମୟ ଆସିଗଲା, ଆମେ ସମସ୍ତେ ବର୍ତ୍ତମାନ ଦୂର ଛଡ଼ା ହେଇକି ରହୁଛୁ। ସେତେବେଳେ କେଉଁ ପରିସ୍ଥିତିରେ ସେୟା ହେଇଥିଲା ମୁଁ ଜାଣେ ନାହିଁ, କିନ୍ତୁ ଛୁଆଁଛୁତି ଗୋଟେ ଖରାପ ରୋଗ। କ୍ଲାସ୍ ସିଷ୍ଟମ ଯେତେବେଳେ ମାର୍କ୍ସବାଦରୁ ଆସିଲା, ବର୍ତ୍ତମାନ ଦେଖନ୍ତୁ କ୍ଲାସ୍ ସିଷ୍ଟମଟା କାଷ୍ଟ ସିଷ୍ଟମକୁ ଓଭରକମ୍ କରିଗଲା, ମୋର ଡେଞ୍ଜରସ୍ ହେଇକରି ବାହାରିଲା ବର୍ତ୍ତମାନ କ୍ଲାସ୍ ସିଷ୍ଟମ। ସେ କ୍ଲାସ୍ ସିଷ୍ଟମରେ ଯିଏ ଦରିଦ୍ର ବୋଲି କହିଲା, ସେ ନିଜ ପଛେ ମଦୁଆ ଗୁଲିଆ ଗୁଲିଖୋର ଦରିଦ୍ର ହେଇଥିବ, କିନ୍ତୁ ସବୁବେଳେ ଜେଲସ୍ ଅଫ୍ ଦ ଆନଦର ରିଚ୍ ମ୍ୟାନ୍, ଯିଏକି ତାର କୌଣସି ପ୍ରକାର ପରିଶ୍ରମ କରିକି ଧନ ଅର୍ଜନ କରୁଛି, ତାକୁ ଭାବିବ ଇଏ ମୋର କ୍ଲାସ୍ ହେବିନି। ଏଇ ଡେଫିନେସନ୍ଟା ଆସିଲା କଲିକତାରୁ, ଯେତେବେଳେ ସେ ପଶିଲା କ୍ଲାସ୍ ଏନିମି ଆଉ କାଷ୍ଟ ଏନିମି, ଇଏ ଭୟଙ୍କର ସିଚୁଏସନ୍ ହେଇଗଲା, କିନ୍ତୁ ଏକ୍ସପ୍ଲୋସିଭ୍ ସିଚୁଏସନ୍। ସେଟା ସେକେଣ୍ଡ ପାର୍ଟରୁ ଡେଥ ହେଇଛି। ଥାର୍ଡ଼ ପାର୍ଟ ହେଉଛି ଯେ ଯେଉଁ ଠାକୁରମାନେ ବିତାଡ଼ିତ ହେଇଥିଲେ ସେମାନେ କେମିତି ଫେରିଲେ। ଆଶ୍ଚର୍ଯ୍ୟକର କଥା ଯାହା 1980 ମସିହାରେ ଘଟିଲା, କମ୍ୟୁନିଷ୍ଟମାନେ ରଥଯାତ୍ରାରେ ବେଙ୍ଗଲରେ ତାଙ୍କର ଯେ ଥିଲା, ତାଙ୍କର ଯେ ରାଷ୍ଟ୍ରଦୂତ ରଷିଆର, ସିଏ ଆଉ ତାର ସ୍ତ୍ରୀ 1980 ମସିହାରେ ବହି ବାହାରିଲା 84 ମସିହାରେ, ମୋର ପ୍ରେଡିକ୍ସନ୍ ଦେଲା ଯେ କମ୍ୟୁନିଷ୍ଟମାନେ ପୁନର୍ବାର ଇଏକୁ ଫେରି ଆସିବେ, ନିଜ ଟ୍ରାଡିସନ୍କୁ ଫେରିବେ, ସେମାନେ ରିଲିଜନ୍କୁ ଫେରିବେ, ସେମାନେ ଆଉ ମାନେ ସାରା ପୃଥିବୀର ହେଲ୍ପ ଦ ଡେଭଲପମେଣ୍ଟ ଅଫ୍ ରିଲିଜନ୍ ଆଣ୍ଡ କଲଚର। ଏଇଟାର ସିମ୍ବଲ ପ୍ରଥମେ ଦେଖାଗଲା କାଲକାଟା ଇଏର ରଥଯାତ୍ରା ଯେତେବେଳେ ତାଙ୍କର ହୁଏ, ଯେଉଁଟା ତାଙ୍କ ବଡ଼ ଦରଦର ରଥଯାତ୍ରା ହୁଏ, ଏଠି ସୋଭିଏତ କାଉନସିଲ୍ ଆଉ ତା ସ୍ତ୍ରୀ ସେମାନେ ରଥଯାତ୍ରା ଟାଣିଲେ, ସେତେବେଳକୁ
କମ୍ୟୁନିଜମ୍ ଯାଇ ନାହିଁ, କମ୍ୟୁନିଜମ୍ ଅଛି। ଏ କଥା ଚାହୁଁ ଯେ ଜ୍ୟୋତି ବସୁ ଲେଖିଲେ ତାଙ୍କ ପ୍ରେସିଡେଣ୍ଟ ପାଖକୁ ଯେ ଇଏ ଗୋଟେ ବ୍ୟାଡ୍ ଏକ୍ସାମ୍ପଲ୍ ଏଠି ସେଟ୍ କରୁଛି ତମର କନ୍ସଲ୍, ସେ ଆସିକରି ଏଠି ରଥ ଟାଣିଲାଣି, ଇଭେନ୍ ଧର୍ମ ପଥକୁ ପୁଣି ଫେରିଲେଣି, ଯୋଉଟାକି ବଡ଼ ଡେଞ୍ଜରସ୍ କଥା। ସେ ତାକୁ ଫେରେଇ ନେଇକି ପ୍ରମୋସନ୍ ଦେଇକି ରଖିଲେ, ତାର 4-5 ବର୍ଷ ପରେ କମ୍ୟୁନିଜମ୍ ରଷିଆରୁ ହଟିଗଲା। ହଟିଗଲେ କ'ଣ ହବ? ଚାଇନାରେ ଅଛି, ଚାଇନାରେ ଯୋଉଟା ଅଛି ବର୍ତ୍ତମାନ ଆଜି ତାର ଦେଖୁଛନ୍ତି ଫଳାଫଳ। ଏ ସବୁ କଥା ଗୁଡ଼ାକର ପ୍ରେଡିକ୍ଟିଭ ଫୋର୍ସ ହେଉଛନ୍ତି। ଜଗନ୍ନାଥ ଥାର୍ଡ ପାର୍ଟିରେ ଫେରିଲେ କାହା କାନ୍ଧରେ? ନା ସେଇ କମ୍ୟୁନିଷ୍ଟ ମାନଙ୍କ କାନ୍ଧରେ, ସେଇମାନେ ଯୋଉ ଟେରିଷ୍ଟ ମାନେ ମହା ଉତ୍ପାତ କରିକି ମଣିଷ ମାରୁଥିଲେ। ଦେ ଅଲସୋ ହେଲ୍ପ ଫର୍ ଦ ରିଟର୍ନ ଅଫ୍ ଦ ଗଡ୍ସ ଆଣ୍ଡ ରିହାବିଲିଟେସନ୍ ଅଫ୍ ଦ ଗଡ୍ସ। ତେଣୁ ଦିସ୍ ନୋବେଲ୍ ଇଜ୍ ଦ ସାଇକଲ୍, ଯେ ଜଗନ୍ନାଥଙ୍କ ବିତାଡ଼ନ ଯେମିତି ଆମର ଆମ ଜଗନ୍ନାଥଙ୍କର ଇତିହାସରେ ଥୁଆ ହେଇଛି। ଏଇ ପୁରୀ ଜଗନ୍ନାଥ 20 ଥର ସେ ମନ୍ଦିରରୁ ବିତାଡ଼ି ଦେଇଛନ୍ତି। କ'ଣ ସେ ବିଚରା ଠାକୁର, କାଠର ଠାକୁର, କ'ଣ ତା ଶକ୍ତି? ତାକୁ ଯିଏ ରଜା ଆସିବ, ତୁ ତ ରାଜକାରି କରିବୁ, ଠାକୁର ସେ କାହିଁ ଲାଗେ ତାକୁ ବାହାର କରିବ? ସେ ଯାଇ ଚିଲିକାରେ ଲୁଚିବେ, ଅମୁକ ଜାଗାରେ ଲୁଚିବେ, ତାକୁ ନେଇକିରି ହାଓଡ଼ାରେ କଳା ପାହାଡ଼ ପୋଡ଼ିବ। ଏଇସବୁ କଥାର ଯେଉଁ ଆମର ଟ୍ରାଡିସନ୍ ଅଛି ଅମ୍ବିକଳ, ସେଇ ଟ୍ରାଡିସନ୍ ନୋଭେଲରେ ଅଛି। ଦେ ରିଟର୍ନ, ତାପରେ ଯାହା ହେଇଛି ଗୋଟେ ସମାଧାନ ହେଇଛି ଯେ ଭାରତ ବର୍ଷରେ ଆଧ୍ୟାତ୍ମବାଦ ରହିବ ନା ମରିବ। ଏ ବହି ପରାପରେ କହୁଛି ଯେ ଆଧ୍ୟାତ୍ମବାଦୀ ଭାରତ ବର୍ଷ ଶକୁନ୍ତଳା, ଯିଏକି ଭାରତ ଭୂମିର ମୂଲ୍ୟ ଆଦ୍ୟବାଦୀ ନଥା, ସେ ବରାବର ଜାଗ୍ରତ ଅଛନ୍ତି। ଓ ଏ ଦେଶରେ ଆଧ୍ୟାତ୍ମବାଦର ବିଜୟ ହବ ଓ ଭାରତ ଦିନେ ନା ଦିନେ ପୃଥିବୀର ଗୁରୁ ହବ। ଧନ୍ୟବାଦ। ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ, କିଛି ପ୍ରଶ୍ନ ପଚାରୁନାହାନ୍ତି? କିନ୍ତୁ ଆପଣଙ୍କୁ ସବୁ ଶୁଣୁଛୁ ଆମେ, କୁହନ୍ତୁ ସାର୍। ସାର୍ ଶୁଣୁଛୁ, ଆପଣ କୁହନ୍ତୁ। ଅଛି ସାର୍, କୁହନ୍ତୁ, ଆପଣଙ୍କ ପାଖରେ ଅଛି ସମୟ ଆହୁରି 15-20 ମିନିଟ୍। ଆଚ୍ଛା, ହଉ ହଉ ହଉ, ଶୁଣନ୍ତୁ, ଆପଣ ଦେଖନ୍ତୁ ପ୍ରଥମେ 1980 ମସିହାରେ ଏ ବହିର ଚିତ୍ର ଦେଖନ୍ତୁ। ପ୍ରଥମ ୟାକୁ ବାହାର କରିଥିଲା ଆମର ଶରତ କୁମାର ମହାନ୍ତି, ତାଙ୍କର ବହି ନାଁ ହେଉଛି ଯୋଉ ଇଏର ତାଙ୍କ ଅଗ୍ରଦୂତ ପବ୍ଲିକେସନ ହେଇଥିଲା। ଇଏ ବହି ହେଇଗଲାଣି, ଇଏ ବହିର 40 ବର୍ଷ ତଳର ବହି, ଏହାର ଗୁଡ଼ାଏ ଏଡିସନ୍ ହେଇଛି। ସେକେଣ୍ଡ ଏଡିସନ୍ର ଚିତ୍ର ହେଉଛି ଏଇଆ। ଏଇ ଯୋଉ ବହି, ଏ ବହିର ଇତିହାସ ହେଉଛି ଗୋପୀନାଥ ମହାନ୍ତି ଏ ବହିକୁ ପ୍ରଥମେ 1980 ମସିହାରେ ମୁଁ ତାଙ୍କୁ ଦେଇଥିଲି। ସେ ପଢ଼ିକିରି ମୁଗ୍ଧ ହେଇକିରି ଗୋଟେ ଜିନିଷ ଲେଖିଛନ୍ତି, ଏକ ମହାପାତ୍ର ନୀଳମଣି ସାହୁ ଲିପିବଦ୍ଧ କରିଛନ୍ତି, ତାକୁ ଆପଣଙ୍କର ଶିରୋଦ ବାବୁ ନେଇଛନ୍ତି ତାଙ୍କ ଇଏରେ ଦେଖେଇବ ଆପଣଙ୍କୁ। ସେ ଲେଖିଛନ୍ତି ଯେ ଗତ ବର୍ଷ ଯୁବ ଲେଖକ ସମ୍ମିଳନୀରେ ଗୋପବନ୍ଧୁ ନୀଳମଣି ସାହୁ ଲେଖିଛନ୍ତି, ଉତ୍ସବରେ 1980 ଆଧୁନିକ ଓଡ଼ିଆ ଇତିହାସର ବ୍ୟାସ ଆମର ପୂଜ୍ୟପାଦ ଗୁରୁ ଶ୍ରୀ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ସର୍ବସମକ୍ଷରେ ସଭା ଭିତରେ ଯାହା କହିଯାଇଛନ୍ତି ତାର ହେଉଛି ବାତ୍ସଲ୍ୟ ମଧୁର ଭାଷାରେ କହିଛନ୍ତି ଯେ ଏ ଶକୁନ୍ତଳାଟି ପଢ଼ିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଗୋପୀନାଥ ମହାନ୍ତି 1981 ମସିହାରେ ଏହା କହିଛନ୍ତି। ତା ମାନେ ଗୋଟିଏ ସେଇ ଅର୍ଡ଼ର୍ର ସାହିତ୍ୟିକକୁ ଏ ବହିଟା ଯଦି ନ ଛୁଇଁଥାନ୍ତା, ସେ କହିନଥାନ୍ତେ କଦାପି ଯେ ମୁଁ ବଞ୍ଚିଛି କେବଳ ସେଇ ବହି ଖଣ୍ଡକ ପଢ଼ିବା ପାଇଁ। ତେଣୁ ଏହାର ପୃଷ୍ଠଭୂମିଟା ଏହାରି ଉପରେ ଠିଆ ହେଇଛି, ଅନ୍ୟମାନଙ୍କ ସାର୍ଟିଫିକେଟ୍ ଉପରେ। ମୁଁ ଏହାକୁ ପଢ଼ୁଛି ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ, ବିଶ୍ୱାସ କରିବା ପାଇଁ ଯେ ବହିର ୱାର୍ଥଟା କ'ଣ। ଏ ବହି ବାହାରିଲା ପରେ ମୁଁ ଅନେକ ୟାର କିଛି ପ୍ରତିରୋଧ ପାଇନାହିଁ, କିନ୍ତୁ ୟାର ହିନ୍ଦୀ ଟ୍ରାନ୍ସଲେସନ୍ ହେଇଛି, ଇଂଲିଶ ଟ୍ରାନ୍ସଲେସନ୍ ହେଇଛି, କିନ୍ତୁ ନା ହିନ୍ଦୀ ନା ଇଂରାଜୀ କୌଣସି ଆଡ଼ୁ ମୁଁ ପାଉନାହିଁ, ଫିଡ଼ବ୍ୟାକ୍ ପାଉନାହିଁ ଯେ ହ୍ୱାଟ୍ ଇଜ୍ ଦ ଭାଲ୍ୟୁ ଅଫ୍ ଦିସ୍ ବୁକ୍। ୟାକୁ ଯେତେବେଳେ ସିନେମା କରିବାକୁ ଜଣେ ଭଦ୍ରଲୋକ ନେଇଥିଲେ, ତାଙ୍କର ଯେ ସେ ସମୟରେ ଯେଉଁ ସିନେମା ଡିରେକ୍ଟର ମାନେ ଥିଲେ, କମ୍ୟୁନିଷ୍ଟ ଡିରେକ୍ଟର, ସେ କହିଲେ ଥ୍ରୋ ଆଉଟ୍ ଦିସ୍ ବୁକ୍, ଦିସ୍ ଇଜ୍ ଏବାଉଟ୍ ରିଲିଜିଅନ୍, ଜଗନ୍ନାଥ ଫଗନ୍ନାଥ ସବୁ ଅଛି, ଟ୍ରାଶ୍। ଏଇ ପ୍ରକାର ହୋଷ୍ଟାଇଲ୍ ପରିସ୍ଥିତି ଭିତରେ ବହି ବାହାରିଛି ଆଉ ଅଛି, 1975 ମସିହାର ଏମର୍ଜେନ୍ସି ଭିତରୁ ବାହାରିଛି। ଶୁଣନ୍ତୁ, କଣୁଆ ବିଷୟରେ, କର୍ଣ୍ଣୁଆ କର୍ଣ୍ଣୁଆ ହେବା ପୂର୍ବରୁ ଏଇ ଯେଉଁ ଜାଗାଟି, ଏଇଟା କେଉଁ ଅଞ୍ଚଳ ଆପଣମାନେ
ଜାଣିପାରିବେ ନାହିଁ, କାରଣ ଏଇଟା ମୋ ପିଲାଦିନ ସହିତ ସମ୍ପର୍କିତ। ମୁଁ ବାଙ୍କି ସୁବର୍ଣ୍ଣପୁର ସ୍କୁଲରେ ଗୋଟେ ବର୍ଷ ପଢ଼ୁଥିଲି, କ'ଣ ଅଂଶୁପା ହ୍ରଦ କୂଳରେ, ମହାନଦୀ ଓ ଅଂଶୁପା ପରିବେଷ୍ଟିତ ସ୍ଥାନରେ, ସେଇଟା ହେଉଛି ମୋର ଆଦର୍ଶ ସ୍ଥାନ। ସେଇଟା ସେ ଯେଉଁ ଅଂଶୁପା ହ୍ରଦରେ କେଉଟମାନଙ୍କ ଭିତରେ ଆଉ ସେ ଯେଉଁ ଆଙ୍କ ଭିତରେ ସବୁ ବରାବର ସଂଘର୍ଷ ଚାଲେ, ଯେଉଁମାନେ ଆସନ୍ତି କଟକରୁ ମାଛ କିଣିବା ପାଇଁ, ସେ ସବୁବେଳେ କେଉଟମାନେ ଷ୍ଟ୍ରାଇକ୍ କରିବେ, ଏସବୁ କଥାର ଉପାଦାନ ତା ଭିତରୁ ବାହାରିଛି। ଯେଉଁ ରାଜପ୍ରସାଦ କଥା ବର୍ଣ୍ଣନା ହେଇଛି, ସେଇଟା ହେଉଛି ପାରଳାଖେମୁଣ୍ଡରେ ମୁଁ ଚାକିରି କରୁଥିଲି, 3 ବର୍ଷ ଲେକ୍ଚରର୍ ଥିଲି, ଯେଉଁଠି ମୋର ଜଣେ କେମିଷ୍ଟ୍ରି ଅଧ୍ୟାପକ ସେ ପୁରା ନକ୍ସଲ ହେଇଗଲେ, ମୁଁ ଆସିବା ପରେ ମୋର ୟଙ୍ଗ ମୋର ଷ୍ଟୁଡେଣ୍ଟ। ସେଇ ପରିବେଶ ଗୋଟେ ବିରାଟ ପ୍ରାସାଦ ଅଛି ରାଜପ୍ରାସାଦ ପାରଳାଖେମୁଣ୍ଡି ମହାରାଜାଙ୍କର, ଯେଉଁଟାକୁ ବସନ୍ତ ନିବାସ ବୋଲି କୁହାଯାଏ, ମହେନ୍ଦ୍ର ତନୟା କୂଳରେ ଅତ୍ୟନ୍ତ ସେଇଟା ଆବାଣ୍ଡନ୍ ହେଇଥିଲା କାହିଁକି ନା, ଏକଥା ଅଛି ଆଦେଶ, ଆବାଣ୍ଡନ୍ ହେଇଥିଲା କାହିଁକି ନା ସେଠି ଗୋଟେ ରାଜପୁତ୍ର ସୁଇସାଇଡ୍ କରିଥିଲେ, ତାକୁ ସିପ୍ଲିସ୍ ହେଇଥିଲା, ସେ ରୋଗ ଭଲ ହେଲାନି, ସେଇଥିରେ ସିପ୍ଲିସ୍ ସେଥିରେ ସୁଇସାଇଡ୍ କରିଥିଲା, ତେଣୁ ସେଇଟା ଭୂତକୋଠି ହେଇଯାଇଥିଲା। ସେ ଭୂତକୋଠିର ସୂଚନା ଅଛି, ମୁଁ ସେ ଭୂତକୋଠି ପାଖରେ ବୁଲିକି ମୋବାଇଲଟା ଲେଖା ହେଇଛି, ପ୍ରାୟ ନରକିନର ଲେଖା ହେଇଛି ସେ ଭୂତକୋଠି ପାଖରେ, ଏହାର ଐତିହାସିକ ବଡ଼ ମାନେ ଲିଜେଣ୍ଡାରୀ ଇମ୍ପ୍ଲିକେସନ୍ ସବୁ ରହିଛି। ପର୍ବତମାଳା ମାଳିନୀ ନଦୀ ଅନନ୍ତ ଶୟନ ପର୍ବତମାଳା, ଏପଟେ ନାଁ ପୁଡ଼ାକ ନାହିଁ, ମୁଁ କଏନ୍ କରିଛି, ଅନନ୍ତ ଶୟନ ବିଶ୍ୱାମିତ୍ର ପର୍ବତ, ବାରାହୀ ଘାଟି, ଏମାନେ ପାତାଳି ହେଇଥିଲେ ଏଠି, ଏମାନେ ଅଦ୍ଭୁତ ଭାବରେ ଏଇ ଜିନିଷ ସବୁ ଦେଖିବେ ଯେ ଯେତେବେଳେ ଲୋକମାନେ ବିତାଡ଼ିତ ହେଇକିରି ଅରଣ୍ୟକୁ ଯାଆନ୍ତି, ଅରଣ୍ୟର କି ପ୍ରକାର ପରିବେଶ, ସେଇଟା ମୁଁ ନିଜେ ଅରଣ୍ୟରେ ପିଲାଦିନ ବୁଲି ବୁଲି ଆସିଛି, ବହୁତ ଗଭୀର ଜଙ୍ଗଲ ଭିତରେ ମୁଁ ବୁଲିଛି, ପାରଳାଖେମୁଣ୍ଡି ଜଙ୍ଗଲ ଦେଖିଛି, କରଞ୍ଜିଆରେ ଶିମିଳିପାଳ ଜଙ୍ଗଲ ଦେଖିଛି, ଦ ମିଷ୍ଟ୍ରିଜ୍ ଅଫ୍ ଦ ଫରେଷ୍ଟ ଆର୍ ଦେୟାର, ଦ ମିଷ୍ଟ୍ରି ଅଫ୍ ଦ ଲେକ୍ସ ଆର୍ ଦେୟାର, ଦ ରିଭର୍ସ ଆର୍ ଦେୟାର, ତାକୁ ସବୁ ଡିଫାଇ କରାହେଇଛି। ଏଥିରେ ଗୋଟେ ଗୋଟେ ପ୍ୟାସେଜ୍ ଅଛି, ଗୋଟେ ହ୍ରଦକୁ ଆଡ୍ରେସ୍ କରିକି ଲେଖା ହେଇଛି ଗୋଟେ ପ୍ୟାସେଜ୍, ସେଇଟା ଦ ଅପନ୍ କୋଟେବଲ୍ କୋଟ୍, ଏ ବହିର ଏ ବିଷୟ ରହିଛି। ପଣ୍ଡିତ ଏଇ ଯେଉଁ 2 ଜଣ ପଣ୍ଡିତ ସେମାନେ ଆସିଲେ, ସେ ଆସି କରଞ୍ଜିଆରେ ଇଏ କଣୁଆରେ ଆବିର୍ଭୂତ ହେଲେ, ସେମାନେ 2 ମିଷ୍ଟ୍ରିୟସ୍ 2 ଦେ କ୍ୟାରି ଦେୟାର ଓନ୍ ହିଷ୍ଟ୍ରି। ବାସ୍ତବବାଦୀ ଜ୍ୟୋତିଷ ହେଉଛନ୍ତି ଡକ୍ଟର ରାଓ, ସେ ଯେତେବେଳେ ତେଲେଙ୍ଗାନା ବିଦ୍ରୋହରେ ଯେତେବେଳେ ସେ ଆକୁ ସମର୍ଥନ କରୁଥିଲେ, ଆକୁ ସଶସ୍ତ୍ର ବିଦ୍ରୋହରେ ସେ ପୋଲିସ ଦ୍ୱାରା ଆଘାତ ପାଇଥିଲେ, ଲୋକ ଘାଇଥିଲେ, ସେ ମରିଯାଇଥିଲେ, ବଟ୍ ହି ୱାଜ୍ ଆଲାଇଭ୍, ହି କେମ୍ ବ୍ୟାକ୍ ଟୁ ଜଏନ୍ କଡ଼ୁଆ। ଏମିତି ଅନେକ ଅଛି। ଯକ୍ଷ ବୋଲି ଗୋଟେ ଚରିତ୍ର, ଯକ୍ଷ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ଲୋକ ନିଜକୁ ଗୋଟେ ଫୁଟ୍ ଷ୍ଟେପ୍ ପାଇବା ପାଇଁ ସେ ଦାମା ଗୌଡ଼କୁ ହାତ କରିଥାଏ, ତାକୁ କେମିତି ହେଲେ ସେ ସ୍ୱୀକୃତି ପାଇବ, ତାହେଲେ ସେ ଲ୍ୟାଣ୍ଡ ଗୁଡ଼ାକ ନବ, କିଣିବ ସେ ଯେଉଁ ଅଞ୍ଚଳର ଲ୍ୟାଣ୍ଡ ଯେଠି ଏଠି ଏଠି ଏଇ ଯେଉଁ ଐତିହାସିକ ଘଟଣା ସାଙ୍ଗରେ ଆପଣ ଦେଖନ୍ତୁ ଆଡ଼ଭାନ୍ସମେଣ୍ଟ, ଆମର ଯେଉଁ ପ୍ରୋଗ୍ରେସ୍ ଯାହାକୁ କହୁଛି ଇକୋନୋମିକ୍ ପ୍ରୋଗ୍ରେସ୍, ତା ଭିତରେ ପ୍ରତିଷ୍ଠିତ ହେଇକି ଜଡ଼ିତ ହେଇକି ରହିଛି। ଅଦ୍ଭୁତ କଥା ସବୁ ଅଛି। କ୍ଷତ୍ରିୟମାନଙ୍କର ଆମର ପାଇକ ଯେଉଁ ଖୋର୍ଦ୍ଧା ପାଇକ, ସେମାନଙ୍କର ଯେଉଁ ଟେନାସିଟି ଅଫ୍ କ୍ୟାରେକ୍ଟର ଏଥିରେ ବର୍ଣ୍ଣିତ ହେଇଛି। ଏ ଯେଉଁ ବୁଢ଼ୀ ଯାହା ମୁହଁରେ ସେମାନେ ରକ୍ତ ବଦଳିଲେ, ସେ ଯେଉଁ କ୍ଷତ୍ରିୟ ତାର ସ୍ୱାମୀ ନାଁ ହେଉଛି, ସେ ବୈଷ୍ଣବ ହେଇଗଲା ବିଚରା, ଗୋଟେ ହଠାତ୍ ମନେ ପଡ଼ୁ ନାହିଁ କହିପାରେ ଅନ୍ୟ ସମୟରେ। ଏଇ ଜିନିଷ ଗୁଡ଼ାକ ଏଥିରେ ବସିବା, ଘଣ୍ଟା ଘଣ୍ଟା ଧରି କହିବାକୁ ହବ, ବର୍ତ୍ତମାନ ମୋର ବୟସ ହେଇଗଲାଣି, ମୁଁ ଏତେ ସମୟ ଧରି ବକ୍ତୃତା କରିପାରୁନି ଆପଣମାନଙ୍କ ଆଗରେ, ମୋତେ କ୍ଷମା କରିବେ, ତେଣୁ ନହେଲେ ଠିଆ ହେଇକିରି କହୁଥିଲେ ମୁଁ କହିଯାଆନ୍ତିନି ଆହୁରି 1.5 ଘଣ୍ଟା ଖଣ୍ଡେ କହନ୍ତି। ସରୋଜ ବାବୁ ସାର୍ କୁହନ୍ତୁ, ଏଥରକ ଆପଣଙ୍କ ଅନ୍ୟକ୍ରମ କରନ୍ତୁ, ମୋ କୁହନ୍ତୁ ନା ଏଠି ଆଉ ଯଦି କହିବା ସାର୍, କୁହନ୍ତୁ ତାହେଲେ ମୋର ଚରିତ୍ର ମାନଙ୍କ ନାଁ ଶୁଣନ୍ତୁ। ଅପ୍ସରୀ, ତା ନାଁ ହେଉଛି ଅସୀମା ଉପାଧ୍ୟାୟ, ତା ବ୍ୟାକ୍ଗ୍ରାଉଣ୍ଡ ହେଉଛି ସେ ହେଉଛି ଇଷ୍ଟ ବେଙ୍ଗଲର ରିଫ୍ୟୁଜି, ଭାରତ ପାର୍ଟିସନରୁ ସେ ବିତାଡ଼ିତ ହେଇ ଆସିଥିଲା ବିଚାରି, ରିଫ୍ୟୁଜି ଝିଅଟିଏ, ସେ କଲିକତାରେ ଗୋଟେ ଷ୍ଟେଜ୍ରେ ଆକ୍ଟ୍ରେସ୍ ଥିଏଟର ଆକ୍ଟ ଷ୍ଟେଜ୍ରେ କାମ କରୁଥିଲା, ତାର ସେମାନେ କରୁଥିଲେ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ୍ ନାଟକ, ପ୍ରାୟ 20 ବର୍ଷ ସେ ନାଟକରେ ସେ କରୁଛି, ଛୋଟ ପିଲା ହିସାବରେ କରୁଛି, ବଡ଼ ହିସାବରେ ଶକୁନ୍ତଳା ରୋଲ୍ କରୁଥିଲା। ସେଇ ଯେଉଁ ରାତିରେ ନକ୍ସଲବାଦ ଆରମ୍ଭ ହେଲା, ସି ୱାଜ୍ କିଡ଼ନାପ୍ ରେପ୍ ଆଣ୍ଡ ସି କ୍ୟାରେଡ୍ ଦ ଚାଇଲ୍ଡ, ଯିଏକି ଦାମା ଗୌଡ଼ର
ବିଲ ଭିତରେ ଗୋଠ ଭିତରେ ଯୋଉ ସ୍ତ୍ରୀଲୋକ ବାହାରିଲା ଇଏ ହଉଛି ସେଇ ମସିମା ଉପାଧ୍ୟାୟ। କିଏ ରେପ୍ କରିଥିଲା ନା ଏଇ ଯୋଉ ଲ ଷ୍ଟୁଡେଣ୍ଟ ଯୋଉ ଅନନ୍ତ ଅନ୍ତର୍ଯ୍ୟାମୀ ଯାହାକୁ ବାୟା ବୋଲି କହନ୍ତି, ଯୋଉ ଫାଉଣ୍ଡର ଅଫ୍ କମ୍ୟୁନିଷ୍ଟ ଇଏ ନକ୍ସଲ ପାର୍ଟି କଣୁଆ, ସେଇ ଲୋକ ସେମାନଙ୍କର ପରସ୍ପର ଅଣ୍ଡରଷ୍ଟାଣ୍ଡିଂ ପରେ ହେଇଛି। ଏ ମନୋବେଲ ଭିତରେ ଗୁଡ଼ାଏ ଅସମାହିତ ଜିନିଷ ସମାଧିତ ହେଇଛି ଆମେ। ସେମିତି ଆଉ ଗୋଟେ ଚରିତ୍ର ହେଉଛି ଏକର ଦାମା ଗୌଡ଼, ହେଉଛି ଗୋଟେ ଅଦ୍ଭୁତ ଗୋଟେ ପ୍ରୋଲିଟେରିଏଟ୍ କ୍ୟାରେକ୍ଟର, ଏକଦମ ଟ୍ରୁ ଟୁ ଦ ଗ୍ରାଉଣ୍ଡ, ଅତି ସୁଇଟ୍ ଭାଗବତୀ ଚରିତ୍ର। ସେ ବହୁତ ଭାଗବତର ଭିତରେ କୋଟେସନ ସବୁ ରହିଛି, ସମଗ୍ର ଅଞ୍ଚଳଟା ହେଉଛି ଭାଗବତୀ ଅଞ୍ଚଳ, ଯେଉଁଠି ଭାଗବତ ପଦେ ପଦେ ହେଉଛି। ଗୋଟେ କଦମ୍ବ ଗଛ ଅଛି, ସେ କଦମ୍ବ ମୂଳରେ ଯେଉଁମାନେ ଠିଆ ହୁଅନ୍ତି ସେମାନେ ବିଲିଭ୍ ଦାଟ୍ କୃଷ୍ଣ ଏଇଠାରେ ଖେଳୁଥିଲେ ବୋଲି, ଏଇଭଳିଆ ଜିନିଷ ସବୁ ଅଛି। ବ୍ରଜେନ୍ଦ୍ର ବଂଶୀବାଦକ ବୋଲି ଗୋଟେ ଚରିତ୍ର ଅଛି, ଯେ ବଂଶୀ ବଜେଇଲା ମାତ୍ରକେ ଯେକୌଣସି ହିଂସାକାଣ୍ଡ ସେ ଅଞ୍ଚଳରେ ଘଟୁଥିବ ସଟକେ ସାଙ୍ଗେ ସବଡ୍ୟୁଟ୍ ହେଇଛନ୍ତି। ବାଘ ମଧ୍ୟ ଶିକାର ବନ୍ଦ କରିଦେବାର ଦେଖା ହେଇଛି। ଏଇଟା ଏଇଠି ଏଇ ସେ ଯେଉଁ ଏଇଟା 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 କେଉଁଠି ଏଇଟା ସୁବର୍ଣ୍ଣପୁର, ଯେ ଶ୍ୟାମାମଣିର ଶ୍ୟାମାମଣି ପଟ୍ଟନାୟକ ଯେ ତାଙ୍କରି ଗାଁ, ତାଙ୍କ ବାପାଙ୍କ ବିଷୟରେ ମୋର ଆତ୍ମଜୀବନୀ ରହିଛି, ତାର ଅନ୍ୟ ସୂଚନା ସବୁ ରହିଛି। ବ୍ରଜେନ୍ଦ୍ର ହେଉଛନ୍ତି ଆକ୍ଚୁଆଲି ଶ୍ୟାମାମଣିର ବଡ଼ ଭାଇ, ତା ନାଁ ବି ବ୍ରଜେନ୍ଦ୍ର। ସେ ବଂଶୀ ଯଦି ବଜେଇବେ ରାତିରେ ସମଗ୍ର ଅଞ୍ଚଳ ଏକଦମ ଷ୍ଟିଲ ପ୍ରଫାଉଣ୍ଡ ଏକଦମ ସାଇଲେନ୍ସ ଅଛି, ଯେଉଁ ମାଧୁର୍ଯ୍ୟବାଦ କ'ଣ ମୁଁ ସେଠି ପିଲାଦିନେ ଶିଖିଥିଲି। ବାଘା କେଉଟ ବୋଲି ଗୋଟେ ଅଛି, ଦୀଘା କେଉଟ, ଏ ଭୟଙ୍କର ଏମାନେ ସବୁ ଲେଖିଲେ, ଯେମାନଙ୍କୁ ସବୁ ନକ୍ସଲବାଦୀମାନେ କି ଅତ୍ୟାଚାର କରିଛନ୍ତି ତାର ପ୍ରମାଣ ସବୁ ଅଛି। ହରି ଥୋଡ଼ିଆ ଭାରି ମଲ୍ଲ ଚତୁର୍ଭୁଜ ଦଳେଇଙ୍କ ବାପା, ଯେ ଯାଇଥିଲେ ବୃନ୍ଦାବନକୁ ମହା ଦୁର୍ଦ୍ଦର୍ଶ ପାଇକ, ଯେ ଟେକିକିରି ଫୋପାଡ଼ି ଦିଏ ତାହାକୁ, ପରେ ତା ସ୍ତ୍ରୀକୁ ତାର ଟେକି ଫୋପାଡ଼ି ଦେବ। ସେ ଯାଇଥିଲେ ବୃନ୍ଦାବନକୁ ବୁଲିବା ପାଇଁ, ତାପରେ ଖବର ଆସିଲା ସେ ହଜିଗଲେ, ମିଳିଲେ ନାହିଁ। 20 ବର୍ଷ ପରେ ସେ ଫେରିକିରି ଆସିଲେ, ସ୍ତ୍ରୀ ଲୋକଟିଏ ପାଲଟିକିରି ଆସିଲେ, ଘରେ ତ କେହି ଚିହ୍ନି ପାରିଲେ ନାହିଁ। ତାଙ୍କୁ କୁହାଗଲା ସେ ହେଉଛନ୍ତି ଭାରି ମଲ୍ଲ, ହେଉଛନ୍ତି ଏଇ ଚତୁର୍ଭୁଜ ଦଳୀର ବାପା, ଯାହାଙ୍କୁ ଏମାନେ ନିର୍ଦ୍ଦୟ ଭାବରେ ମାରିଲେ ନରସିଂହ। ସେଇଭଳି ସେନେ ରାଧା ପାଲଟିଗଲେ, ବାୟା ଯତୀନ ପ୍ରଫୁଲ୍ଲ ସୁବୀର ସାଧନ କଳ୍ପନା ଚକ୍ଷ ଯକ୍ଷଙ୍କ ନାଁ ଦୁଷ୍ମନ୍ତ ଚାରୁ ମଜୁମଦାର ଗପା ଗୁରୁ ଗୋଟେ ଚରିତ୍ର ଅଛନ୍ତି, ସେ ଦକ୍ଷିଣର। ଆପଣ ଦେଖିବେ ପାରଳାଖେମଣ୍ଡି ଅଞ୍ଚଳଟା ହେଉଛି ଗୋଟେ ସେଣ୍ଟର ଅଫ୍ ଭାଲ୍ୟୁ, ଯେ ଟ୍ରାଡିସନାଲ ଭାଲ୍ୟୁ। ଏ ଗପା ଗୁରୁ ହେଉଛନ୍ତି ଆନ୍ଧ୍ରର, କିନ୍ତୁ ତାଙ୍କ ନାଁ ଅଛି କମ୍ୟୁନିଷ୍ଟ ଆକବର ନକ୍ସଲବାଦରେ। ଆପଣ ଦେଖିବେ ଗପା ଗୁରୁ ୱାଜ୍ ଏନ୍ ଆଇଡିଆଲିଷ୍ଟ କମ୍ୟୁନିଷ୍ଟ, ତାଙ୍କୁ ମାରି ଦିଆଗଲା, କାରଣ ଦେ କୁନଟେ ଚାରୁ ମଜୁମଦାର ହେରିକା, ଦେ କୁନଟ ରେକଗ୍ନାଇଜ, ସେ ଦୁଇଟା ଏକ ଆଇଡିଓଲୋଜିର ମିଳନକୁ ସେ ଜମା ରିଭିଜନିଜିମକୁ କେବେ ପ୍ରୋତ୍ସାହ ଦେବେ, ତ ମାରି ଦିଆଗଲା। ସେମିତି ସବୁ ଅନେକ କଥା ରହିଛି, ଆଉ ୟା ବିଷୟରେ ମୁଁ ବିଶେଷ କହିପାରୁନି। ଆଉ ଥ୍ୟାଙ୍କ ୟୁ। ହ୍ୟାଲୋ ସାର୍। ସାର୍ ନମସ୍କାର ସାର୍। ସାର୍ ଅନେକ କିଛି ପ୍ରଶ୍ନ ଆସିଯାଇଛି ଆମ ପାଖକୁ, ସେ ପ୍ରଶ୍ନ ମାଧ୍ୟମରେ ଆମେ ସାର୍ ଆଲୋଚନା ଜାରି ରଖିବା। କରନ୍ତୁ। ହଁ, ଆପଣ ଚମତ୍କାର ଭାବରେ ଶକୁନ୍ତଳାର ପୃଷ୍ଠଭୂମି କହିଲେ। ଆମ ପିଲାମାନେ ଅନେକ ଦିନ ଧରି ସାହିତ୍ୟ ତତ୍ତ୍ୱ, ଅନୁବାଦ ତତ୍ତ୍ୱ, ସାହିତ୍ୟ ରଚନା ତତ୍ତ୍ୱ ସମ୍ପର୍କରେ ଆଲୋଚନା ଶୁଣି ଆସିଛନ୍ତି। ବିଭିନ୍ନ ଉପନ୍ୟାସର ରଚନା କୌଶଳ, ଗଠନ କୌଶଳ ମଧ୍ୟ ଶୁଣିଛନ୍ତି, କିନ୍ତୁ ତାହା ସାହିତ୍ୟ ଆଲୋଚକମାନଙ୍କ ମଧ୍ୟରୁ ଶୁଣିଛନ୍ତି। କେହି ବହୁତ ବହୁତ କ'ଣ ମାନେ ଆପଣ ପ୍ରଥମ ଜଣେ ଲେଖକ ଭାବରେ ଆମ ବିଦ୍ୟାର୍ଥୀମାନଙ୍କ ପାଖକୁ ଆସିଛନ୍ତି ଏବଂ ନିଜର ଉପନ୍ୟାସର ଗଠନ କୌଶଳ ଏବଂ ତା ପଶ୍ଚାତର ପୃଷ୍ଠଭୂମି ଏବଂ ତାହା କଳ୍ପନା ହେଲେ ବି କେତେ ପ୍ରାସଙ୍ଗିକ ଓ ଜୀବନ୍ତ ଚରିତ୍ରମାନେ କିପରି କାଳ୍ପନିକ ଚରିତ୍ର ଭାବରେ ଉପନ୍ୟାସରେ ଆବିର୍ଭାବ ହୁଅନ୍ତି ସେ ସମ୍ପର୍କରେ ଅତି ବିଶଦ ଭାବରେ ବୁଝେଇଲେ ଏବଂ ଶକୁନ୍ତଳା ଉପନ୍ୟାସର ଯାହା ମୂଳ ବକ୍ତବ୍ୟ, ଯେଉଁ ଚାରୋଟି ଶକ୍ତି, ସେ ଚାରୋଟି ଶକ୍ତି ପରସ୍ପର ବିରୋଧୀ ଶକ୍ତି କିପରି ସମାଜରେ ଅବସ୍ଥାପିତ କରିଛନ୍ତି ଏବଂ ନିଜକୁ ପ୍ରତିଷ୍ଠା ପ୍ରଦାନ କରନ୍ତି ଏବଂ ନିଜକୁ ପ୍ରତିଷ୍ଠା ପ୍ରଦାନ କରିବା ସମୟରେ
किपरि परस्पर भितरे संघात सृष्टि करंती एवं ता भितरे गोटे भारत बर्षर मूलतत्व जो आध्यात्मिकता आध्यात्मिकता किपरि पुनर्जीवित हुए ए संपर्क रे आपण गुढ़ रहस्य कहिले आम विद्यार्थी माने बुझी पारिचंती अनुभव करि पारिचंती एवं से संपर्क रे अनेक जिज्ञासा तांको हृदय रे आसीछि। मु गोटे उपरे गोटे आलोचना करबी तेबे सद्यतम प्रश्नटी शकुंतला को नै शकुंतला को भारतीय संस्कृति ओ आदर्शवाद रो प्रतीक रूपे आख्यायित करिवार जोक्तिकता कौन रही शकुंतला को काहेकि आम भारतीय संस्कृति रो आदर्शवाद रो प्रतीक रूपे मानि नेबा ए गोटे प्रश्न। देखो महाभारत को आम ग्रहण करिछु जे भारत रो एक इतिहास ये पुराण नुहे महाभारत को गोटे आम बेदरे महाभारत रामायण को इतिहास पर्यायर न्याय तेणु ये इतिहास पर्यायर थिबा बहीरे पुस्तक रे व्यासदेव लिखुचंती विश्वामित्र आ मेनकांकर प्रणय रूप जो शकुंतला जाते कन्नु आश्रम रे तांकर इतिहास सहित भारत बर्षर इतिहास जड़ित रहिला कोठी ना तांक पुओ भरत हेले भारतर राजा तेणु भरत नामानुसार भारत बर्ष नामित होइछि तेणु तांक भरत किए भरत कंटेस्ट माने शकुंतला ही शकुंतला दुश्मन होउछन्ति तांकर रेफरेंस शकुंतला चरित्रर जहाँ किछि आपणकर वर्णना होइछि एथेरे सहिष्णुता होउछि एकमात्र चरित्र प्रेम ओ सहिष्णुता ଯେତେବେଳେ ରାଜା ତାକୁ ପ୍ରେମ କରିସାରି ଯେତେବେଳେ ତାକୁ ଭଉଣୀ ସହିତ ବିସ୍ମୃତ ହେଇଯାଉଛନ୍ତି ସେ ପରେ ରାଜ ଦରବାରରେ ଜଣେ ଗର୍ଭବତୀ ନିଜର ପତ୍ନୀକୁ ଅସ୍ୱୀକାର କରି କହୁଛନ୍ତି ଯେ ଏମିତି କେତେ ପୁରୁଷଙ୍କ ସାଙ୍ଗରେ ତମର ସମ୍ପର୍କ ଥିବ ଇତ୍ୟାଦି ସେତେବେଳେ ଯାହା ହେଇଥିବ ଅପମାନଜନକ ପରିସ୍ଥିତି ହେଇଥିବ ଯଦି ପାଶ୍ଚାତ୍ୟ ନାରୀଟିଏ ସେଠି ଠିଆ ହେଇଥାନ୍ତା ମୁଁ ମନେ କରୁ ଜଣେ ଗ୍ରୀକ୍ ରମଣୀ ସେଠି ଠିଆ ହେଇଥାନ୍ତା କ'ଣ କହିଥାନ୍ତା ଦୃପ୍ତ ହେଇଥାନ୍ତା ନାହିଁ ନାଇଁ ନାଇଁ ରାଜାକୁ ଅଭିଶାପ ଦେଇନଥାନ୍ତେ ମାଟିକୁ ବାଡ଼େଇ ନଥାନ୍ତି ଗୋଡ଼ରେ ଯଦି ସେ ଚପଲ ପିନ୍ଧିଥାନ୍ତା ଚପଲ ଫୋପାଡ଼ି ନଥାନ୍ତା ରଜା ପୁରାଣ ସ୍ତ୍ରୀ ସେ ତାର ବିବାହିତ ସ୍ତ୍ରୀ କ'ଣ ହେଲା ପରିସ୍ଥିତି ଅଧୋବଦନ ହେଇକରି ସେ ଯାହା ଭାରତୀୟ ନାରୀର ଚରିତ୍ର ସହନଶୀଳତା ଏଣୁ ଏଇ ଭାରତବର୍ଷ କେତେ କଥା ନ ସହିଛି ଏହାର ପୂର୍ଣ୍ଣାଙ୍ଗ ଇତିହାସ ଆପଣ ଦେଖିବେ ସହିଷ୍ଣୁତାର ପ୍ରମାଣ ହେଉଛି ଆପଣ ଅପମାନିତ ହେଲେ ଯଦି ପ୍ରତିବାଦ ମୌଖିକ ବା କୌଣସି ଦୈହିକ ପ୍ରତିବାଦ ନ କରି ଆଧ୍ୟାତ୍ମିକ ପ୍ରତିବାଦ କରୁଛନ୍ତି ତାହା ହିଁ ପ୍ରକୃତରେ ଆଧ୍ୟାତ୍ମିକତା। ମହାତ୍ମା ଗାନ୍ଧୀ ମଧ୍ୟ କହିଲେ ଯେ ଅହିଂସାର ପ୍ରମାଣ ହେଉଛି ଆପଣ ଯଦି ଗୋଟେ କେହି ଆପଣଙ୍କୁ ଅପମାନ କରା ସିଧା ଆପଣ ଯଦି ଏନରେଜ୍ ହେଉନାହାନ୍ତି ମନ ଭିତରେ କ'ଣ ଗୋଟେ ଶକ୍ତି ଅଛି ଯେଉଁଠି ଆପଣ ଭାବୁଛନ୍ତି ହଁ ତାକୁ କ୍ଷମା ଦିଅ ଏଇ ଶକ୍ତି ଯାହାର ଅଛି ସେଇ ପ୍ରକୃତରେ ଅହିଂସା ଜାଣେ ତ ଭାରତବର୍ଷର ଅହିଂସା ପ୍ରାକ୍ଟିସ୍ ହେଇଛି ବାରମ୍ବାର ଋଷି ମୁନିମାନେ ବହୁ ଜଘନ୍ୟ ଅନ୍ୟାୟ ସହ୍ୟ କରିଛନ୍ତି ଏଇ କଥାର ଯେଉଁ ପ୍ରତୀକାତ୍ମକ ଭାବେ ଭାରତକୁ ଗୋଟେ ନାରୀ ମୂର୍ତ୍ତି ବୋଲି ଚିନ୍ତା କରାଯାଏ ଧନ୍ୟବାଦ ସାର୍ ଅତି ଚମତ୍କାର ଥିଲା ଆପଣଙ୍କ ଉତ୍ତର ତେଣୁ ଯେଉଁ ବିଦ୍ୟାର୍ଥୀମାନେ ଉପନ୍ୟାସ ନାମକରଣ ଶକୁନ୍ତଳା କାହିଁକି ଦିଆଗଲା ବା ଏହା କ'ଣ ଏକ ରାଜନୈତିକ ଉପନ୍ୟାସ ଏ ସମ୍ପର୍କରେ ନାମକରଣ ସମ୍ପର୍କରେ ଯେଉଁମାନେ ପ୍ରଶ୍ନ ରଖିଛନ୍ତି ସେ ସମସ୍ତର ଉତ୍ତର ଆମେ ଏହାକୁ ନେଇପାରିବା। ଆଉ ଗୋଟିଏ ପ୍ରଶ୍ନ ଅଛି ଅତି ଚମତ୍କାର ପ୍ରଶ୍ନଟିଏ ଅଛି ଆମର ଜଣେ ବିଦ୍ୟାର୍ଥୀ ପଚାରୁଛନ୍ତି ସାର୍ ଶକୁନ୍ତଳା ଉପନ୍ୟାସ ଲେଖାର ମୂଳ କାରଣ କ'ଣ କେବଳ ରାଜନୈତିକ ଚିତ୍ର ସୂଚାଇ ଦେବାର ଥିଲା ନାଇଁ ନାଇଁ ରାଜନୈତିକ ଚିତ୍ର ନୁହଁ କଲଚରାଲ ଫେଲିଅର ଅଫ୍ ଇଣ୍ଡିଆ କଲଚରାଲ କ୍ରାଇସିସ୍ ସାଂସ୍କୃତିକ ଯୋଉ ହେଇଥିଲା ଆପଣ ମାର୍କ୍ସବାଦକୁ ଗ୍ରହଣ କରିବେ ନା ଗାନ୍ଧୀବାଦକୁ ଗ୍ରହଣ କରିବେ ଆମେ ଜାଣିଛୁ ଯେ ଗାନ୍ଧୀଙ୍କର ତପସ୍ୟା ବଳରେ ଭାରତ ସ୍ୱାଧୀନତା ପାଇପାରିବ କିନ୍ତୁ ତାର ପ୍ରତିବାଦ କରିବା ପାଇଁ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କହିବେ ଅନ୍ୟାନ୍ୟ କଥା ସବୁ ଗାନ୍ଧୀ କିଛି କରିନାହାନ୍ତି ବା ଗାନ୍ଧୀଙ୍କ ମେନ୍ ଫୋର୍ସ ତା ମାନେ ଅହିଂସାକୁ ଅସ୍ୱୀକାର କରି ହିଂସାକୁ ଆପଣ ସ୍ୱୀକୃତି ଦେବା ପାଇଁ ଚାହୁଁଛନ୍ତି ଯେଉଁମାନେ ତାଙ୍କ ପାଇଁ ଗୋଟେ ଉତ୍ତର ରହିବା ଦରକାର ଯେ କାହିଁକି ଭାରତବର୍ଷ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅନୁରକ୍ତ ରହିବ ଅନ୍ୟମାନଙ୍କ ପ୍ରତି ନ ରହିବ କାହିଁକି
ରାଜନୀତି ନାହିଁ, ଏଠି ହଉଛି ଆଧ୍ୟାତ୍ମବାଦର ଅର୍ଥ ହଉଛି ଅହିଂସା, ଅହିଂସାଟା ଆଧ୍ୟାତ୍ମବାଦଟା ରାଜନୀତିର ଖବର। ଯେତେବେଳେ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ କଲେ 1930 ମସିହାରେ, ଲୁଇ ଫିସର ଯିଏକି ଆମେରିକାନ ସାମ୍ବାଦିକ ସେ ଘଟଣାସ୍ଥଳରେ ଠିଆ ହେଇଥିଲେ। ସେ ଦେଖିଲେ ଯେ ଗାନ୍ଧୀ ମୁଠାଏ ଲୁଣ ମାଟି ସମୁଦ୍ର କୂଳରୁ ଉଠେଇଲେ। ସେ ସାଙ୍ଗେ ସାଙ୍ଗେ ଟେଲିଗ୍ରାମ କଲେ ଯେ ଗୋଟେ ମୁଠା ମାଟିର ଦାମ ଗୋଟେ ଏମ୍ପାୟର ଦାମରୁ ବଳିଯିବ, ଭାରତ ଅତିଶୀଘ୍ର ସ୍ୱାଧୀନ ହେଇଥିଲେ। ଏଇଟା କେମିତି ଜାଣିଲେ ଲୁଇ ଫିସର? ଲୁଇ ଫିସରଙ୍କର ସେ ଗାନ୍ଧୀ ବହି ଉପରେ ନିର୍ଭର କରି ଆଟେନବୋରୋ ପରବର୍ତ୍ତୀ ସମୟରେ ଗାନ୍ଧୀ ପିକ୍ଚର ତିଆରି କରିଥିଲେ। ଯେଉଁମାନେ ସେ ବହି ପଢ଼ିଥିବେ, ଗାନ୍ଧୀ ପିକ୍ଚର ଦେଖିଥିବେ, ଜାଣିଥିବେ ଯେ ଭାରତର ଆଧ୍ୟାତ୍ମବାଦର ଶକ୍ତିକୁ ବ୍ରିଟିଶ ସାମ୍ରାଜ୍ୟବାଦୀ ମାନେ ସ୍ୱୀକାର ନ କରିଥିଲେ। 1945ରେ ସେମାନେ ବିଶ୍ୱଯୁଦ୍ଧ ଜିତିଲେ। ମୁଁ ଗୋଟେ ଘର କରିଛି ଏଠି, ମୋର ମାଲିକ ମଗ୍ଧମା ଲାଗିଲା, ମୁଁ ଏ ଘର 20 ବର୍ଷ ପରେ ଯୁଦ୍ଧରେ ମୁଁ ଜିତିଲି, ଜିତିବା ବାସି ଦିନ ମୁଁ ଛାଡ଼ି ଦେଇ ଚାଲିଦେବି। 1947ରେ କାହିଁକି ବ୍ରିଟିଶ ଛାଡ଼ିକି ଚାଲିଗଲେ? ଯାହା କିଛି କାରଣ ଦିଆଯାଉ, ସେଗୁଡ଼ାକ ହେଉଛି ମନଗଢ଼ା କଥା। ଭଦ୍ର ଭାବରେ ସେ ଯାଇଛନ୍ତି, ସେ ବହି ଦେଖିବେ ଆପଣ, ଯେ ମହାତ୍ମା ଗାନ୍ଧୀ କହିଲେ ଜବାହରଲାଲକୁ ତାଙ୍କ ସହିତ ଯୁଦ୍ଧ କରିକି ସେମାନଙ୍କୁ ଚଳ ନାହିଁ, ତୁମେ ଶତ୍ରୁକୁ ବିତାଡ଼ିତ କରିବା ପାଇଁ ବନ୍ଧୁ ଭାବରେ ବିତାଡ଼ିତ କର, ଚିରକାଳ ବନ୍ଧୁ ହେଇକି ରହିବେ। ଏଇ ଯୋଉ ବନ୍ଧୁତାର ଯୋଉ ଏଇଟା କୋଉ ଦେଶର ଇତିହାସରେ ଅଛି? ଏଇଟା ଭାରତ ବର୍ଷର ଇତିହାସରେ ପଡ଼ୁଛି। ଯଦି ଏଇଟା ଲୋକ ପିଲାମାନେ ଆମର ଜାଣିବାନି, ଆମେ ଜାଣିବୁନି, ଆମେ ସେଥିପାଇଁ ଗର୍ବିତ ହବନି? ତେଣୁ ଆମେ ଆମକୁ ବୁଝିନୁ, ତାର କାରଣ ଆମ ଉପରେ ଯୋଉ ବିଜ୍ଞାନ, ଏଇ ଯୋଉ ଜଡ଼ବାଦ ବିଜ୍ଞାନ ଗଲା 100 ବର୍ଷ ଯଦି ରୁଲ୍ କଲା, ସବୁବେଳେ ରିଜନିଂଟାକୁ ବଡ଼ ସ୍ଥାନ ଦେଲା। ଆମର ଯୋଉ ଅନୁଭୂତି, ଆମ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଯୋଉ ଜିନିଷଟା ଆମର ମୌଳିକ ଭାବେ ଆମେ ଭଲ ମନ୍ଦ ବିଚାର କରୁ, ୟାକୁ ଛାଡ଼ି ଦେଇକି ରିଜନିଂକୁ ଧାଇଲେ ଆପଣ କହିପାରିବେ କାହିଁକି ଏ ଲୋକଟାକୁ ମୋତେ ଭଲ ପାଉଛି ତାର ଗୋଟେ ରିଜନିଂ ଅଛି, ନା କାହିଁକି ପିଲାକୁ ଭଲ ପାଏ ତାର ଗୋଟେ ରିଜନିଂ ଅଛି କି? ପଲିଟିକାଲ ରିଜନିଂ ବା ସାଇକୋଲୋଜି ବା ଇକୋନୋମିକ ରିଜନିଂ ଅଛି? ତେଣୁ ଏଇଟା ଯୋଉ ଧରଣର ଯୁକ୍ତି, ଭାରତବର୍ଷରେ ଆମର ଚିରକାଳ ଏନିମି ଶତ୍ରୁମାନଙ୍କ ପ୍ରତି ସେଇ ପ୍ରକାର, ସେଇଥିପାଇଁ ଆମେ ଶତ୍ରୁମାନଙ୍କୁ ସ୍ଥାନ ଦେଇ ଆସୁ। ସବୁ ଧର୍ମ ସମନ୍ୱୟ ହେଇଛି ସେଇ କାରଣ। ଏ ଇତିହାସକୁ କେହି ବୁଝେଇବ ନାହିଁ, ଏଇଟା ଏକ ପ୍ରଥମ ସାହିତ୍ୟ ବୁଝେଇବା ଦରକାର, ତାପରେ ପଲିଟିକାଲ ଲୋକ ବୁଝାନ୍ତୁ ନ ବୁଝାନ୍ତୁ, ମୁଁ ସେଇ କାର୍ଯ୍ୟ ଯେମିତି କରିଛି। ଧନ୍ୟବାଦ ସାର୍, ଅତି ଚମତ୍କାର ଉତ୍ତର। ମାନେ ଭାରତବର୍ଷର ଯୋଉ ଆଧ୍ୟାତ୍ମିକ ବିଶ୍ୱାସ, ଯୋଉ ସାମାଜିକ ସମୀକରଣ ସମ୍ପର୍କରେ ଏ ବକ୍ତବ୍ୟ ଅନନ୍ୟ। ସୁନିତା ମହାପାତ୍ର ପଚାରିଥିଲେ ଏ ପ୍ରଶ୍ନର ବି ଉତ୍ତର ଏଇ ସାରଙ୍କର ଥିଲା, ଶକୁନ୍ତଳା ଉପନ୍ୟାସରେ କୋଉ କୋଉ ରାଜନୀତି ବିଚାରଧାରା ଆଲୋଚନା କରାଯାଇଛି ଏ ସମ୍ପର୍କରେ ସାର୍ ଏଇ ବକ୍ତବ୍ୟରେ ରଖିଲେ। ତାପରେ ମୁଁ ଆଉ ଗୋଟିଏ ପ୍ରଶ୍ନ ଅଛି, ଅତି ଚମତ୍କାର ସେ ପ୍ରଶ୍ନ, ଦୟାକରି ଟିକେ ମାଇକ୍ ବନ୍ଦ କରନ୍ତୁ। ଆଉ ଗୋଟିଏ ପ୍ରଶ୍ନ, ସେହି ବେପାରୀ ସୋରୀ ଥୋଡ଼ା ଚରିତ୍ରଟି, ସେହି ବେପାରୀ ସୋରୀ ଥୋଡ଼ିଆ ଚରିତ୍ରଟି, ଚରିତ୍ରଟି କେଉଁ ଚରିତ୍ର ଦ୍ୱାରା ଅନୁପ୍ରାଣିତ ହୋଇଛି କି? ବସ୍ତର ଟ୍ରାଇବାଲ କିଙ୍ଗ, ଅତି ଚମତ୍କାର ପ୍ରଶ୍ନଟି ପଚାରୁଛନ୍ତି ସେ ବାବୁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ବସ୍ତରର ଟ୍ରାଇବାଲ କିଙ୍ଗ ଦ୍ୱାରା ଆପଣ ଅନୁପ୍ରେରିତ ହେଇଛନ୍ତି କି, ଏହା ସିଏ ପଚାରୁଛନ୍ତି ଆମର ବିଦ୍ୟାର୍ଥୀ ଜଣଙ୍କ। ନାଇଁ ନାଇଁ, ହରି ଥୋଡ଼ିଆ ଜମା ଆଦିବାସୀ ନୁହନ୍ତି। ହରି ଥୋଡ଼ିଆ ଥୋଡ଼ିଆ ମାନେ ହଉଛନ୍ତି ଆମର ଗୋଟେ ପ୍ରକାର ବ୍ୟବସାୟୀ, ଯୋଉମାନେ ଗଞ୍ଜେଇ ଏକ୍ସାଇଜ ଦ୍ରବ୍ୟ ବିକ୍ରି କରନ୍ତି, ସେଇ ଶ୍ରେଣୀର ଲୋକମାନେ ଥୋଡ଼ିଆ ତାଙ୍କର ଅଛି, ତାଙ୍କ ସାଙ୍ଗିଆ ଅଛି। ଆମ ଗାଁ ପାଖରେ ଗୋଟେ ସେମିତି ଥିଲା ଅଫିମିଆ ଅଫିମା ବେପାରୀ, ଗୋଟେ ଥୋଡ଼ିଆ ଲୋକ ଥିଲା, ସେ ବହୁତ ସମ୍ପତ୍ତି କରିଥାଏ, ଠୁଳ କରିଥାଏ। ସେମାନଙ୍କ କଥା ମାନେ ଥୋଡ଼ିଆ ଆଦିବାସୀ ନୁହଁ, ସେ ହେଉଛି ଆମର ସବର୍ଣ୍ଣ ଲୋକ। ସେ ହରି ଥୋଡ଼ିଆ ଭାରି ବୁଦ୍ଧିଆ ଚମତ୍କାର ଲୋକ, ସେ ଯାଇଥିଲା ତୀର୍ଥ କରିବା ପାଇଁ, ବୁଢ଼ା ହେଇଗଲା, ଯାଉ ଯୋଉ ଭୁବନେଶ୍ୱର ଆସି ପହଞ୍ଚିଲା, ଆଉ ସେ ରାଜନୈତିକ ନେତାମାନଙ୍କ ସହିତ କଥାବାର୍ତ୍ତା, ଗୋଟେ ଟିକେଟ ପାଇଗଲା କଂଗ୍ରେସ ଟିକେଟ, ରଜାକୁ ହରେଇ ଦେଲା। ସେ ବଡ ପାୱାରଫୁଲ ଲୋକ, ତାର ବ୍ୟବସାୟ ଅଛି, 10-15 ମିଲ୍ ଅଛି, ତାର ଷ୍ଟୋର ରୁମ୍ ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟ ତାର ଲାଇସେନ୍ସ ଅଛି। ସେ ସାଧାରଣ ଇଏ ନା ଆଦିବାସୀ ଲୋକ ନୁହଁ, ସେ ଭାରି ଧନୀ ଲୋକ, ରେପୁଟେଡ ଲୋକ। ଧନ୍ୟବାଦ ସାର୍। ମାନେ ଦେଖନ୍ତୁ ପିଲାମାନଙ୍କ ମନରେ କେତେ ପ୍ରକାର ଆଗ୍ରହ ରହୁଛି, ଏବଂ ସିଏ ସାମାଜିକ ସ୍ତରରେ ଆପଣଙ୍କ ଚରିତ୍ର ମାନଙ୍କୁ ନେଇ କୋଉ କୋଉ ପ୍ରକାରର ପ୍ରବଣତା ଦେଖାଉଛନ୍ତି,
ଏହା ଏଇଠୁ ପାଠକ ମାନଙ୍କଠୁ ବୁଝିପାରୁଥିବେ ସାର୍। ସାର୍ ଆଉ ଗୋଟିଏ ଚମତ୍କାର କଥା ଆସିଛି, ଆମର ବିଦ୍ୟାର୍ଥୀ ଜଣେ ଅତି ଚମତ୍କାର କଥାଟେ ପଚାରୁଛନ୍ତି, ସେଇଟା ବି ମୋର ବି ଟିକେ ଜାଣିବା ଦରକାର ଥିଲା, ଆମେ ସମସ୍ତଙ୍କର ଜାଣିବା ଦରକାର ଥିଲା। ସେ ଲେଖୁଛନ୍ତି, ସାର୍ ନମସ୍କାର, ଆପଣ ଏଇ ଉପନ୍ୟାସ ଲେଖିବା ପଛରେ କେଉଁ ଘଟଣା ବା କିଏ ପ୍ରେରଣା ଯୋଗାଇଥିଲା, କାହିଁକି ଆପଣ ଉପନ୍ୟାସ ଲେଖିବା ପାଇଁ ଚିନ୍ତା କଲେ, ଏଇ ଉପନ୍ୟାସ ଲେଖିବା ପାଇଁ କହିଲେ, ବହୁତ ସୁନ୍ଦର ହୋଇଛି ଏ ଉପନ୍ୟାସ। ପ୍ରଥମ ବାକ୍ୟଟି ମୁଁ ସେଇଆ କହିଥିଲି, ଭୁଲି ଯାଇଛନ୍ତି ସେ ଇମର୍ଜେନ୍ସି ବେଳେ ଯେତେବେଳେ ଇନ୍ଦିରା ଗାନ୍ଧୀ ଆମ ଉପରେ ଇମର୍ଜେନ୍ସି ଲଦି ଦେଲେ, ସେତେବେଳେ ଭାରତରେ ବହୁ କଷ୍ଟାର୍ଜିତ ଗଣତନ୍ତ୍ର ରହିବ କି ନ ରହିବ ଏଇ ପ୍ରଶ୍ନ ଉଠିଥିଲା। ଏଇ ପ୍ରଶ୍ନର ସମାଧାନ କରିବାକୁ ଯାଇ ମୁଁ ଦେଖିଲି ଯେ ଆମ ଉପରେ ଯାହା ଲଦା ହଉଛି ତା ପଛରେ ମାର୍କ୍ସବାଦର ପ୍ରେରଣା ରହିଛି। ଇନ୍ଦିରା ଗାନ୍ଧୀ ଧୀରେ ଧୀରେ କମ୍ୟୁନିଷ୍ଟ ମାନଙ୍କର ଦ୍ୱାରା ପ୍ରଭାବିତ ହେଉଛନ୍ତି, ତାଙ୍କର ବାପା ଜବାହରଲାଲ ନେହେରୁ ମଧ୍ୟ ପ୍ରୋ ସୋଭିଏଟ ଥିଲେ, ସୋସିଆଲିଷ୍ଟିକ ପ୍ୟାଟର୍ନ କରାଇଥିଲେ। ଯଦି ସେଇ ପ୍ୟାଟର୍ନଟା ଚାଲୁ ହେଇଥାନ୍ତା ବା ସେ ଦୃଢ଼ ହେଇଥାନ୍ତେ ତାହେଲେ ଭାରତବର୍ଷ ବର୍ତ୍ତମାନ ଗାନ୍ଧୀବାଦକୁ ଛାଡ଼ି ସାରନ୍ତାନି। ତେଣୁ ଗାନ୍ଧୀ ଭର୍ସେସ୍ ମାର୍କ୍ସବାଦ ଏବେ ବି ରହିଛି ଆମ ସାମାଜିକ। ଆପଣ ମାନେ ଦେଖନ୍ତୁ ସାଧାରଣ ସାହିତ୍ୟିକ ମାନଙ୍କ ଉପରେ ଏ ପ୍ରଭାବ କିପରି କାମ କରୁଛି। ହ୍ୟାଲୋ ସାର୍, କୁହନ୍ତୁ ସାର୍, ଶୁଭୁଛି। ଦେଖନ୍ତୁ ଆମର ଯେତେବେଳେ ଏମର୍ଜେନ୍ସି ଆସିଲା ସେତେବେଳେ ଆମର ଧାରଣା ହେଲା ଯେ ଭାରତରେ ବୋଧେ ସମ୍ବିଧାନଟା ଲୋପ ପାଇଯିବ, ସମ୍ବିଧାନଟା ବଦଳିଯିବ, ବଦଳି ଦେଲା ପରେ ଗୋଟେ ସୋଭିଏତ ଢାଞ୍ଚାରେ ସମ୍ବିଧାନଟା ଗଢା ହେବ। ଆଚ୍ଛା, ଏଇ ସେଇ ସେଇ ଭୟରେ ଯେଉଁ ଆଶଙ୍କା ଆସିଲା ଯେ ଏତେ କଷ୍ଟରେ ମହାତ୍ମା ଗାନ୍ଧୀ 1921 ମସିହାରୁ 1947 ଯାକେ ଯେଉଁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଦକ୍ଷିଣ ଆଫ୍ରିକାରେ ଯେଉଁ ପରୀକ୍ଷା କରିଥିଲେ ଏ କ'ଣ ମିଥ୍ୟା, ଗୋଟେ ପାଣି ଫୋଟକା। ଯିଏ ଦିଲ୍ଲୀ ରାଜଶାସନରେ ବସିଲା ସେ ଦେଶଟାର ଇତିହାସଟାକୁ ତା ନିଜ ମନ ଇଚ୍ଛା ମୋଡ଼ି ଯାଇପାରିବ? ଏଇ ଯେଉଁ ମନ ଭିତରେ ଯେଉଁ ପ୍ରତିବାଦ ପ୍ରଶ୍ନ ଆସିଲା ତାର ସମାଧାନ କରିବାକୁ ଯାଇ ମୁଁ ବହି ପଢ଼ିଲି ଯେ ହ୍ୱାଟ ଇଜ୍ ଗାନ୍ଧିଜିମ୍ ଆଣ୍ଡ ହ୍ୱାଟ ଇଜ୍ ମାର୍କ୍ସିଜିମ୍। 100 ବହି ପଢ଼ିଛି, ନକ୍ସଲ ମାନଙ୍କ ସାଙ୍ଗରେ ମିଶିଛି। ଏଇ ଯେ ଆମର ପ୍ରସନ୍ନ ପାଠଶାଣୀ ଯିଏ ନକ୍ସଲ ଥିଲେ ସେତେବେଳେ ମୁଁ ଯେତେବେଳେ ବହି ଲେଖୁଥିଲି ଯାଇଥିଲି ବାଣପୁର ବୁଲିବାକୁ, ପ୍ରସନ୍ନ ପାଠଶାଣୀଙ୍କୁ ଦେଇଥିଲି ଶିବା ଦଣ୍ଡ ଯାଅ, ତାକୁ ଗୋଟେ ସାହାଯ୍ୟ ମାଗିଥିଲି, ଗୋଟେ ମୋର ପେଟ୍ରୋଲ ତେଲ ଦେଇଥିଲା ଗାଡ଼ିରୁ, ସେ ଦେଇଥିଲା ମୋତେ। ତେଣୁ ଏ ଲୋକମାନଙ୍କ ସହିତ ମିଶି ମୁଁ ଜାଣିଛି ଯେ ଭାରତବର୍ଷର ଗତି ଓ ପ୍ରକୃତି କୁଆଡ଼କୁ ଥିଲା, ତାକୁ କିପରି ଭାବରେ ରକ୍ଷା ପାଇଛି ସେ ଭାରତବର୍ଷ। ଆଜି ଡେମୋକ୍ରାଟିକ୍ ଇଣ୍ଡିଆ ଛୁଆ ହେଇଛି ସମସ୍ତଙ୍କ ଆଖି ଆଗରେ, ଏଇ ଏଗୁଡ଼ା ଅନୁସନ୍ଧାନ ହେଇଛି। ମୁଁ ସେତେବେଳେ ବହୁତ ପାଠ ପଢ଼ିଛି, ସେତେବେଳେ ବହୁ ଲୋକଙ୍କ ସହିତ ମିଶିଛି, ଯୁକ୍ତି କରିଛି, ଅନୁଶୀଳନ କରିଛି, ତାପରେ ବହିଟି ଲେଖା ହେଇଛି। ଧନ୍ୟବାଦ ସାର୍, ଅତି ଚମତ୍କାର କଥା। ମାନେ କ'ଣ ହେଇଛି ନା ସାର୍, ଆରମ୍ଭରୁ କିଛି ବିଦ୍ୟାର୍ଥୀ ପହଞ୍ଚି ପାରିନଥିଲେ, ସେମାନେ ହୁଏତ ପରେ ପ୍ରବେଶ କରିଛନ୍ତି, ସେଥିପାଇଁ ପ୍ରଥମ ବକ୍ତବ୍ୟଟି ସେମାନେ ଶୁଣିପାରିନାହାନ୍ତି, ଏବଂ ଏହା ସବୁ ବିଦ୍ୟାର୍ଥୀଙ୍କୁ ଜାଣିବା ପାଇଁ ପଡ଼ିଥିଲା, ଦରକାର ଥିଲା ଯେ ଭାରତବର୍ଷରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ପରେ ଜଣେ ବିଶିଷ୍ଟ ଲେଖକଙ୍କ ମାନସିକ ପ୍ରତିକ୍ରିୟାର ଫଳସ୍ୱରୂପ ଭାବେ ଆମେ ପାଇଛେ ଶକୁନ୍ତଳା ଉପନ୍ୟାସ। ଆଉ ଜଣେ ବିଦ୍ୟାର୍ଥୀ, ହଁ ସାର୍, ସାର୍ ଆଉ ଜଣେ ବିଦ୍ୟାର୍ଥୀ, ଓ ଧନ୍ୟବାଦ ସାର୍, ପ୍ରଣାମ ସାର୍, ସାର୍ ସାର୍ ଆଉ ଜଣେ ବିଦ୍ୟାର୍ଥୀ ଆପଣଙ୍କୁ ଆଉ ଟିକେ ଉପରକୁ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫିଲୋସଫିର ଦର୍ଶନର ବା ଅବବୋଧର ସିନ୍ଥେସିସ୍ ଆଡ଼କୁ ସିଏ ଆପଣଙ୍କୁ ନେଇଯିବା ପାଇଁ ଚାହୁଁଛନ୍ତି, ପଦ୍ମଲୋଚନ ପ୍ରଧାନ ସେ ବିଦ୍ୟାର୍ଥୀ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ସେ ପଚାରୁଛନ୍ତି ଆପଣଙ୍କ ଶକୁନ୍ତଳାରେ ସେଇ ଅରବିନ୍ଦଙ୍କର ପ୍ରଭାବ କିଛି ପଡ଼ିଛି କି? ନାଇଁ, ଡାଇରେକ୍ଟଲି କିଛି ପଡ଼ିନି ଶକୁନ୍ତଳା ସାଙ୍ଗରେ, ପଣ୍ଡିଚେରୀ ଆଶ୍ରମର କିଛି ସମ୍ପର୍କ ନାହିଁ। ଧନ୍ୟବାଦ ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ। ଆଉ ଜଣେ ପିଲା ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଆମର ବହୁ ସ୍ତରରୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେହେତୁ ବିଭିନ୍ନ ବିଦ୍ୟାର୍ଥୀ ଗ୍ରାମାଞ୍ଚଳରେ ବି ରୁହନ୍ତି, ଶୁଣୁଛନ୍ତି ଆପଣଙ୍କୁ, ଜଣେ ଢେଙ୍କାନାଳ କଥା କହୁଛନ୍ତି,
ମୁଁ କେବଳ ଆପଣଙ୍କୁ ଜଣେଇ ଦେବା ପାଇଁ ସାର୍ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମର ପିଲା ବିଦ୍ୟାର୍ଥୀ ମାନେ କେତେ ଦୂରରେ ଅଛନ୍ତି ଆଉ ସେମାନେ ଆପଣଙ୍କ ଉପନ୍ୟାସକୁ କିପରି ଭାବେ ନେଉଛନ୍ତି, ଏହା ବି ଆପଣ ଟିକେ ଜାଣିବା ଦରକାର। ଢେଙ୍କାନାଳ ଜିଲ୍ଲା ଜିଲ୍ଲାର ଭୁବନ ଗ୍ରାମରେ ଥୋଡ଼ିଆ ସମ୍ପ୍ରଦାୟର ଲୋକ ବଳଦ ଯାତ୍ରାର ମୁଖ୍ୟ ପୁରୋଧା ବୋଲି ଦେଖିବାକୁ ମିଳିଥାଏ। ତେଣୁ ଥୋଡ଼ିଆ ଥୋଡ଼ିଆ ବଳଦ ଆପଣ କାଳନ୍ଦୀ ପାଣିଗ୍ରାହୀଙ୍କର ଜୀବନୀ ପଢ଼ିବେ ସାର୍, ସେ ଲେଖିଛନ୍ତି ତାଙ୍କ ପୂର୍ବପୁରୁଷ ବଳଦ ପିଠିରେ ଲୁଣ ବୋଝେଇ କରିକିରି ଗାଁ ଗାଁରେ ବିକ୍ରି କରୁଥିଲେ, ତାକୁ ଥୋଡ଼ିଆ ବଳଦ ବୋଲି କୁହାଯାଏ। ଏପର୍ଯ୍ୟନ୍ତ ମଧ୍ୟ ଅଛି ଗ୍ରାମାଞ୍ଚଳରେ ଥୋଡ଼ିଆ ବଳଦ କହିଲେ ଲୁଣ ବେପାରୀ, ପରେ ପରେ ସେମାନେ ଧନୀ ହେଲେ। ତେଣୁ ଥୋଡ଼ିଆ ଶବ୍ଦର ଅର୍ଥ ହେଉଛି ଜଣେ ବେପାରୀ, ପର୍ଟିକୁଲାରଲି ଏକ୍ସାଇଜ ଗୁଡ୍ସ ଯେଉଁମାନେ ବିକ୍ରି କରନ୍ତି ତାଙ୍କର ସେ ଥୋଡ଼ିଆ ସମ୍ପ୍ରଦାୟ ଅଛନ୍ତି। ସାର୍ ମୁଁ ପ୍ରଣାମ ଜଣାଉଛି, ସାର୍ ମୁଁ ପ୍ରଣାମ ଜଣାଉଛି। ଗୋଟେ ଛୋଟ ଶବ୍ଦ ଭିତରେ ଆପଣ ଗୋଟେ କଲଚରାଲ ମିଲୁ, ସାଂସ୍କୃତିକ ପରମ୍ପରା ଓ ଗୋଟେ ବିଚାରଧାରା ଏବଂ ଗୋଟେ ଓଡ଼ିଆ ଜାତିର ଗୋଟିଏ ସଙ୍ଗତିକୁ ଆପଣ ଧରି ରଖିପାରିଛନ୍ତି ସବୁଦିନ କାଳ ପାଇଁ। ମୁଁ ବି ଜାଣିନଥିଲି ଥୋଡ଼ିଆ ସମ୍ପର୍କରେ, ଆଜି ଏ ଥୋଡ଼ିଆ ଶବ୍ଦଟି ମୋତେ କଲଚରାଲ ମିଲୁ, କଲଚରାଲ ଲିଙ୍ଗୁଇଷ୍ଟିକ ଆଡ଼କୁ ନେଇଗଲା, ସେ ଶବ୍ଦଟି ଗୋଟେ ଜାତିର ପରମ୍ପରା ଆଡ଼କୁ ନେଇଗଲା। ତେଣୁ ଆପଣ ଏମିତି ମାନେ ଅସରନ୍ତି ଭଣ୍ଡାର ଶକୁନ୍ତଳା ଭିତରେ ଭରି ରହିଛି। ଆମର ବହୁ ପିଲା ଆପଣଙ୍କୁ ବହୁ ପ୍ରଶଂସା କରିଛନ୍ତି, ଜଣେ ଲେଖିଛନ୍ତି ଆଜିର ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆଚାର୍ଯ୍ୟ ମହାଶୟଙ୍କୁ ପ୍ରଣାମ ଜଣାଉଛି। ସେ ଆପଣଙ୍କୁ ଶୁଣି ସାର୍ ଆପଣମାନଙ୍କୁ ଶୁଣିଥିଲେ ସାର୍। ସାର୍ ଆଉ ଗୋଟିଏ ପ୍ରଶ୍ନ ଅଛି, ସେଇଟା ପିଲାମାନେ ବି ଜାଣିବା ଦରକାର। ଆମର ସୁଦୂର ଶାନ୍ତିନିକେତନରୁ ପ୍ରଫେସର ରବୀନ୍ଦ୍ର କୁମାର ଦାସ ଟିକେ ଆଗ୍ରହ ପ୍ରକାଶ କରିଛନ୍ତି ନରକିନ୍ନରର ପୃଷ୍ଠଭୂମି ଉପରେ ଟିକେ କହିବା ପାଇଁ। ମୁଁ 2-3 ମିନିଟ୍ ଭିତରେ ସେ ଉପରେ ଟିକେ ଆପଣ କୁହନ୍ତୁ, ପିଲାମାନେ ବି ଜାଣନ୍ତୁ ଯେ ମୁଁ ଜଣେଇଦେବା ପାଇଁ ଚାହୁଁଛି ଆମର ବିଦ୍ୟାର୍ଥୀମାନଙ୍କୁ, ଶକୁନ୍ତଳା ଯେପରି କାଳଜୟୀ ଉପନ୍ୟାସ ସବୁଦିନ ଓଡ଼ିଆ ଉପନ୍ୟାସର କଥା ପରିଧିକୁ ଦିଗନ୍ତ ବିସ୍ତାରୀ କରିପାରିବ, ଓଡ଼ିଆ କଥା ସାହିତ୍ୟ ଭାରତୀୟ ସାମାଜିକ ରାଜନୈତିକ ଆର୍ଥନୈତିକ ଚିନ୍ତାଦର୍ଶକୁ ଭାବାଦର୍ଶକୁ କିପରି ବିଶ୍ଳେଷଣ କରେ ଓ ସଂଶ୍ଳେଷଣ କରେ, ସିନ୍ଥେସିସ୍ ବିଶ୍ଳେଷଣ ଓ ସଂଶ୍ଳେଷଣ କରେ, ତାର ଅନବଦ୍ୟ ଉଦାହରଣ ହେଉଛି ଶକୁନ୍ତଳା ଉପନ୍ୟାସ। ଠିକ୍ ସେହିପରି ଗୋଟିଏ ସମୟରେ ନରକୀର୍ଣ୍ଣର ଉପନ୍ୟାସ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଭାବଧାରା ଓଡ଼ିଆ ସାହିତ୍ୟରେ ପ୍ରବେଶ କରାଇଥିଲା, ତାହା ଏକ ଯୁଗାନ୍ତକାରୀ ଉପନ୍ୟାସ। ଆପଣମାନେ କାଲି ଯେଉଁ ଅନୁବାଦ ଉପରେ ଆଲୋଚନା କରୁଥିଲେ, ମୁଁ କହିବି ନରକିର୍ଣ୍ଣର ଇଜ୍ ଏ ନନ୍ ଟ୍ରାନ୍ସଲେବୁଲ୍ ଟେକ୍ସଟ। ନରକିର୍ଣ୍ଣକୁ ସାଧାରଣ ଭାବରେ ଅନ୍ୟ ଭାଷାକୁ ସାଧାରଣ ଭାବରେ ଅନୁବାଦ କରାଯାଇପାରିବ ନାହିଁ, ତା ଭିତରେ ଏତେ ଗଭୀର ଭାବରେ ନିଷ୍ଠାର ସହିତ ଓଡ଼ିଆ ଭାବନା, ଓଡ଼ିଆ ଶବ୍ଦ ଏବଂ ନୂତନ ଚେତନା ପ୍ରକାଶିତ ହୋଇଛି। ମୁଁ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହାଶୟଙ୍କୁ ଅନୁରୋଧ କରିବି ନରକିର୍ଣ୍ଣର ଉପରେ ଆମ ବିଦ୍ୟାର୍ଥୀମାନଙ୍କୁ 5-10 ମିନିଟ୍ କହିବେ ନରକିର୍ଣ୍ଣର ଉପରେ। ଧନ୍ୟବାଦ କହୁଛି କହୁଛି ଶୁଣନ୍ତୁ ଶୁଣନ୍ତୁ, ମୁଁ 1958 ମସିହାରେ ପାରଳା ଖେମୁଣ୍ଡିରେ ଅବସ୍ଥାପିତ ହେଇଥିଲେ ଅଧ୍ୟାପକ ଭାବେ। ତା ପୂର୍ବରୁ ମୋତେ ତ 19 ବର୍ଷ ହେଇଥିଲା, ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି କେମିଷ୍ଟ୍ରି ଅନର୍ସ ନେଇକିରି। ମୋ ଭିତରେ ଗୋଟେ ଗଭୀର ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଯାହା ଥିଲା ଯେ ଯଦି ଭଗବାନ ଏ ପୃଥିବୀରେ ନାହାନ୍ତି, ଯାହା ଆମେ ବିଜ୍ଞାନରେ ପଢ଼ୁଛୁ, ତାହେଲେ ଇଏ ଜୀବନର ଅର୍ଥ କିଛି ନାହିଁ, କାରଣ ଗଡ୍ଲେସ୍ ୱାର୍ଲ୍ଡ ଇଜ୍ ଏ ଇମୋରାଲ୍ ୱାର୍ଲ୍ଡ, ଅନୈତିକ ଜଗତ, ଯେଉଁଠି ଈଶ୍ୱର ନାହାନ୍ତି ସେ ଜଗତ ହେଉଛି ଅନୈତିକ। ଅନୈତିକର ଅର୍ଥ ହେଉଛି ଏଭ୍ରିଥିଙ୍ଗ ଇଜ୍ ପରମିସିବଲ୍, ଦ ୱାର୍ଲ୍ଡ ବିକମ୍ ଏ ପରମିସିଭ୍ ୱାର୍ଲ୍ଡ। ଆପଣ ପରସ୍ତ୍ରୀକୁ ହରଣ କରିବେ, କୌଣସି ମନ ଭିତରେ ଆସୁନାହିଁ, ବିକୃତି ଆସୁନାହିଁ, କୌଣସି ପ୍ରକାର ଦାୟିତ୍ୱ ନେଇପାରୁନାହାନ୍ତି, ଚୋରି କରିବ, ସବୁ କରିପାରିବ ମଣିଷ, ତାକୁ କିଏ ନିୟନ୍ତ୍ରିତ କରୁଛି? ଉପରେ କୌଣସି ଶକ୍ତି, ଭଗବାନ ବୋଲି ଆମେ ଯାହାକୁ କହୁଛୁ, ମୁଁ ଏକୁ ପିଲାଦିନ ବିଶ୍ୱାସ କରୁଥିଲି, କିନ୍ତୁ କଲେଜରେ ତଳେ ପାଠ ପଢ଼ିବାକୁ ଆସିଲି, ମୋ ଉପରେ ମାର୍କ୍ସବାଦର ପ୍ରଭାବ ପଡ଼ିଲା, ବିଜ୍ଞାନର ପ୍ରଭାବ ପଡ଼ିଲା, ଜଡ଼ବାଦର ପ୍ରଭାବ ପଡ଼ିଲା। ମୁଁ ଧଡ଼ଖିନା ଆମର ଯେଉଁ ଟ୍ରାଡିସନାଲ ସାଇଣ୍ଟିଷ୍ଟ ମାନଙ୍କର ଯେଉଁ ବିଶ୍ୱାସ ଯେ ଗଡ୍ ଇଜ୍ ମିନିଂଲେସ୍,
ମୁଁ ମୋ ବାପାଙ୍କୁ କହିଲି, ବାପା ମତେ ପଚାରିଲେ କାହିଁକି ତୁ ବିଜ୍ଞାନ ନେବାକୁ ଯାଉଛୁ, ମୁଁ କହିଲି ଆଇ ଟୁ ଡିସ୍ପ୍ରୁଭ୍ ଗଡ୍। ତୁ କହିଲୁ କ'ଣ? ସେ କହିଲେ ଗଡ୍ ଯୋଗୁଁ ମଣିଷର କୌଣସି ପ୍ରକାର ତାର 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 ନିଜର ଲିଡରସିପ୍ ଏଷ୍ଟାବ୍ଲିଶ୍ ହେଇପାରୁନି, ସବୁ କଥା ବିଶ୍ୱଙ୍କ ନାଁରେ ଯାଉଛି, ଯାହା ଓଡ଼ିଆ ମାନେ ଆମେ ସାଧାରଣତଃ କରୁଛୁ, ଭଗବାନ କରିଲେ ଏ କଥା। ମୋ ବହି ଖଣ୍ଡେ ଲେଖିଲି ସରସ୍ୱତୀ କଣ୍ଠରେ ବିଜୟ କଲା, ଏଇଭଳି ଗୋଟେ ବିଦ୍ରୋହୀ ମନୋଭାବ ମୋର ପିଲାଦିନେ ଧରିଥିଲା। ମୁଁ ଗୋଟେ ଠାକୁରାଣୀ ଆମ ଗାଁ ଗ୍ରାମ ଦେବତୀ ମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦେଇଥିଲି, ଯେ ଯଦି ଏ ଭିତରେ ଠାକୁରାଣୀ ଅଛି ବାହାରିବ ନାହିଁ କାହିଁକି। ଆମ ଗାଁ ପିଲାମାନେ କହିଲେ ଠାକୁରାଣୀ ବାହାରେ, ସେ ରାତିରେ ସେମାନେ ଦେଖିଛନ୍ତି, ମୁଁ କହିଲି ମୁଁ ଭାଙ୍ଗୁଛି ବର୍ତ୍ତମାନ ଦେଖ, କେହି ବାହାରିଲେ ନାହିଁ। ତାପରେ ଏଇ ଯେଉଁ ବିଦ୍ରୋହୀ ମନୋବୃତ୍ତି ମୋର ରହିଥିଲା, ଦିନେ ଯେତେବେଳେ ବାପାଙ୍କ ସମ୍ମୁଖୀନ ହେଲି, ବାପାଙ୍କୁ ପଚାରିଲେ ତୁ ବିଜ୍ଞାନ କାହିଁକି ନେଇଛୁ, ମୋ ପାଟିରୁ ବାହାରିଲା ଟୁ ଡିସ୍ପ୍ରୁଭ୍ ଗଡ୍ କହିଦେଲା ପରେ ଗୋଟେ କିକ୍ ବ୍ୟାକ୍ ମୋ ଭିତରେ ହେଲା, ଯେ କ'ଣ ମୁଁ କହିଲି, ଡିସ୍ପ୍ରୁଭ୍ ହ୍ୱାଟ୍, ଡିସ୍ପ୍ରୁଭ୍ ଗଡ୍ ଦେନ୍ ହ୍ୱାଟ୍ ଇଜ୍ ଗଡ୍। ମୁଁ ଯଦି ଜଣେ ବୈଜ୍ଞାନିକ, ଆଇ ମଷ୍ଟ ପ୍ରୁଭ୍ ଫାଷ୍ଟ ହ୍ୱାଟ୍ ଇଜ୍ ଗଡ୍ ଟୁ ଡିସ୍ପ୍ରୁଭ୍ ଇଟ୍। ଏଇଟା ଫୋର୍ଥ ଇୟର୍, ମୁଁ ଯେତେବେଳେ ପଢ଼ୁଥିଲି ଥାର୍ଡ଼ ଇୟର୍ରୁ ପ୍ରମୋସନ୍ ପାଇକିରି ଫୋର୍ଥ ଇୟର୍ ରେଭିଜା କରିଥିଲି, ଗୋଟେ ସିଙ୍ଗଲ୍ ସିଟେଡ୍ ରୁମ୍ରେ ରହିଥିଲି। ସେଇ ସମୟର ଦୁରବସ୍ଥା, ମୁଁ ପୋଟାସିୟମ୍ ସାଇନାଇଡ଼୍ ଖାଇବା ପର୍ଯ୍ୟନ୍ତ କଥା ଯାଇଥିଲା, ମୁଁ ବଞ୍ଚିଲି। ହିମାଳୟର ଶିବାନନ୍ଦ ବୋଲି ଜଣେ ସେତେବେଳେ ପ୍ରସିଦ୍ଧ ଇଏ ଥିଲେ ଋଷି, ତାଙ୍କର କୃପାରୁ ମୁଁ ବଞ୍ଚିଥିଲି। ବଞ୍ଚିଗଲା ପରେ ମୋର ମାନସିକ ପରିବର୍ତ୍ତନ, ଆଧ୍ୟାତ୍ମିକ ପରିବର୍ତ୍ତନ ହେଲା। ଏହିପରେ ପ୍ରାୟ 8-10 ବର୍ଷ ଚାଲିଗଲା, ମୁଁ ବିଭିନ୍ନ ଜାଗାରେ ଚାକିରି କଲି, ଡାକ୍ତରୀ ପଢ଼ିବାକୁ ଗଲି, ଡାକ୍ତରୀ ଛାଡ଼ିଦେଲି, କମ୍ପାନୀମାନଙ୍କ ଚାକିରି କଲି, ଛାଡ଼ି ଦେଇ ଚାଲି ଆସିଲି, ହେବା ସହିତ ଲେକ୍ଚରର୍ ହେଲି। ଲେକ୍ଚରର୍ ହେଲା ପରେ ଦିନେ ବଡ଼ ଭିତରେ ପାରଲାଖେମୁଣ୍ଡି ଗୋଟେ ଘୋର ଜଙ୍ଗଲ ସେ ଅଞ୍ଚଳ, ମୋର ଜଣେ ବନ୍ଧୁ ଥିଲେ ମହାପାତ୍ର ନୀଳମଣି ସାହୁ, ସେ ମୋତେ ବରାବର କହନ୍ତି ତୁମେ ବିଜ୍ଞାନ ନ ପଢ଼ି ମୋତେ ସାହିତ୍ୟ ପଢ଼ିଲେ ଭଲ କରିଥାନ୍ତି। ମୁଁ କହିଲି ନା, ମୁଁ ଭଲ କରୁଛି ବିଜ୍ଞାନ ପଢ଼ି। ଏମିତି ତୁ କହେ ମହେନ୍ଦ୍ର ତନୟା ନଈ କୂଳରେ ଆମେ ବୁଲୁ, ଦିନେ ମୁଁ ଏକା ନିଜେ ଜଙ୍ଗଲ ଭିତରେ ବୁଲେ, ବହୁତ ବାର ବୁଲେ, ଯାଉଛି ଦୂରରୁ ଦେଖିଲେ ଗୋଟେ ସ୍ତ୍ରୀଲୋକଟିଏ କାଠ ବୋଝ ମୁଣ୍ଡେଇକି ସବୁର ସ୍ତ୍ରୀଲୋକଟିଏ ଆସୁଛି। ମୁଁ ଦେଖୁ ଦେଖୁ ସେ ଉଭେଇଗଲା, ମୁଁ ସନ୍ଦେହ କଲି, କହିଲି ଭୂତ ପ୍ରେତ ନା କ'ଣ ଇଏ। ମୁଁ ତା କ'ଣ କରିବି ବୋଲି ତ ଖୋଜି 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 ପ୍ରାୟ ଘଣ୍ଟା ଭିତରେ ମୁଁ ଦେଖିଲି ସେ ଗୋଟେ ସ୍ତ୍ରୀ ଲୋକ, ସିଏ ଗୋଟେ ସନ୍ତାନ ପ୍ରସବ କରିଛି, ତାର ସବୁ ନାହି କାଟିଛି, ସବୁ କରିଛି। ତାକୁ କାଖରେ ଧରିଲା, ପୁଣି ସେ ବୋଝକୁ ମୁଣ୍ଡରେ ବୁଲେଇଲା, କାଠ ବୋଝ ପୁଣି ବାହାରିଲା ବଡ଼ ଭିତରୁ। ମୁଁ ଦେଖିକିରି କହିଲି ଯେ ମଣିଷ ନା ଇଏ ଦୈବୀ ଦୁର୍ଗ ନା, ମୋତେ କିଏ ଦେଖଉଛି ଏ କଥା। ମୁଁ ଜାଣିଲି ଯେ ମଣିଷର ଅସୀମ ଶକ୍ତି ତା ଭିତରେ ରହିଛି, କିନ୍ତୁ ଆମେ ମଣିଷ ବିଷୟରେ ଲେଖୁନାହୁଁ। ଆଜି ବି ଆପଣ ଆପଣ ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ବାହାର ଯେଉଁ ଶ୍ରମିକମାନେ ଅଛନ୍ତି, ସେ ଯେଉଁ ଆସୁଛନ୍ତି 1000 ମାଇଲ୍ ଚାଲିକିରି, କିଏ 700 ମାଇଲ୍ ଚାଲିକିରି, ତାର ଗୋଟେ କାଠ ଗୋଡ଼ ନଥିବା ଲୋକ 700 ମାଇଲ୍ ଚାଲି ଚାଲିକି ଆସିଛି, ତାର ଯୋଡ଼େ ଗୋଡ଼ କାଠ, କାଲି ଚିତ୍ର ବାହାରିଥିଲା ମୁଁ ଫେସବୁକ୍ରେ ଦେଖିଛି, ସେ ତା ଛୋଟ ପିଲାଟିକୁ ଦେଖିବା ପାଇଁ ଆସିଛି, ବଞ୍ଚିଛି ସେ। ଏଇ ପ୍ରକାର ମଣିଷ ଉପରେ ଯେଉଁ ତାର ଅନ୍ତର୍ନିହୀନ ଶକ୍ତି, ଏହା ଉପରେ କୌଣସି ଉପନ୍ୟାସ ଲେଖା ହେଇନଥିଲା ସେପର୍ଯ୍ୟନ୍ତ ଓଡ଼ିଆ ଉପନ୍ୟାସ ହେଇଥିଲା। ମୁଁ ତେଣୁ ସ୍ଥିର କଲି ଯେ ମୁଁ ସମାଜ ଉପରେ ଲେଖିବିନି, ମୁଁ ଲେଖିବି ମଣିଷର ଶକ୍ତି, ଅନ୍ତର୍ନିହିତ ଶକ୍ତି, ସେ ଆଧ୍ୟାତ୍ମିକ ହଉ କି ଯାଉ, ମଣିଷର ଶକ୍ତି କୋଉଠି ଥାଏ, ସମାଜକୁ ଛାଡ଼ିଲେ ଯାଇ ମଣିଷର ଅନ୍ତର୍ନିହିତ ଶକ୍ତି ଆସିବ। ବର୍ତ୍ତମାନ ଦେଖନ୍ତୁ ସମାଜ ସାହାଯ୍ୟ କଲା ନାହିଁ ବୋଲି ଏଇ ଯେଉଁ ବାହାର ଦୁନିଆରେ ଯେଉଁ ମଜଦୁର ମାନେ କାମ କରୁଛନ୍ତି, ସେମାନେ ଘରକୁ ଫେରିବେ ନିଶ୍ଚୟ, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳୁନି, ସେମାନେ ପ୍ରାଣପାତ କରିକି ଘରକୁ ଫେରିକି ଆସୁଛନ୍ତି ପିଲା ଛୁଆଙ୍କୁ ଦେଖିବେ। ଏଇ ଯେଉଁ ଅଦମ୍ୟ ଶକ୍ତି ମଣିଷ ଭିତରେ ଲୁକାୟିତ ହେଇଛି, ସେ ଯଦି ସପୋର୍ଟ ପାଇଥାନ୍ତା, ଟ୍ରେନ୍ରେ ଆସିଲା, ଅମକରେ ଆସିଲା, ସେ ସାମାଜିକ ଶକ୍ତି ଉପରେ ନିର୍ଭର କରିଥାନ୍ତା, ସେ ଜାଣିନଥାନ୍ତା ତା ନିଜର ଅନ୍ତରୀଣ ଶକ୍ତି କେତେ। ଏଇ କଥାଟା ମୋତେ ପାରଳାଖେମୁଣ୍ଡରେ ଗୋଟେ ଦେଲା ପ୍ରଚୋଦନା, ଯେ ମୁଁ ଗୋଟେ ଉପନ୍ୟାସ ଲେଖିବି ଯେଉଁଠି ମଣିଷର ନାଁ ନଥିବ, ଚରିତ୍ରର ନାଁ ନଥିବ, ସେ ପରିଚିତ ହେବ କେବଳ ତାର ଆତ୍ମା ଦ୍ୱାରା, ଯାହାକୁ ଆମେ ଆମେ ଏଠି ଉପନିଷଦ ମାନଙ୍କରେ ପଢ଼ୁ, ହୁ ଆମ ଆଇ ବୋଲି ଗୋଟେ କ୍ୱେଶ୍ଚିନ୍ ପଚରାଯାଏ ଉପନିଷଦର। ପ୍ରଥମ ପ୍ରଶ୍ନ ହେଉଛି ନିଜକୁ ପଚାର ତୁମେ କିଏ। ମୁଁ ଯଦି ମୋତେ ପଚାରି ମୁଁ ଯେଉଁ ପର୍ଯ୍ୟନ୍ତ କହୁଥିବି ମୋ ନାଁ ଶାନ୍ତନୁ କୁମାର ଆଚାର୍ଯ୍ୟ, ମୁଁ ଗୋଟେ ବ୍ରାହ୍ମଣ ଲୋକ, ମୁଁ ଗୋଟେ ପଣ୍ଡିତ ଲୋକ ହେଇଥିଲି, କାରଣ ଶାନ୍ତନୁ ମୋ ବାପା ନିଶ୍ଚୟ ଭାରି ଜଣେ ଧନୀ ଲୋକ ହେଇଥିଲେ, ଜଣେ ଶିକ୍ଷିତ ଲୋକ ହେଇଥିଲେ, ଏମିତି ନାଁ କାହିଁଦେଲେ। ମୁଁ ଯେତିକି ଯେତିକି ମୋ ନାଁଠୁ ଦୂରକୁ ଦୂରକୁ ଯିବି, ମୋ ଆତ୍ମା ପାଖକୁ ଯିବି, ହୁ ଆମ ଆଇ କ୍ୱେଶ୍ଚିନ୍ର ଉତ୍ତର ମୁଁ ଦେଇପାରିବି। ସେଇଭଳି ଏକ ଚରିତ୍ର ମୁଁ ନିର୍ମାଣ କଲି ନରକିନ୍ନରରେ। ଦିନେ ଗୋଟିଏ ବୁଢ଼ା ଲୋକ ସନ୍ଧ୍ୟାବେଳେ ବୁଲୁଥିଲା,
ସହରର ପ୍ରାନ୍ତରେ ଯେଉଁଠିକି ମଣିଷମାନେ ବେଶୀ ଯାଆନ୍ତି ନାହିଁ, କାରଣ ସେଠି ଗୋଟେ ବୋଧେ ମେଡ଼ିକାଲ ନଳାଟିଏ ଅଛି, ଆଉ କିଛି ନାହିଁ ଦେଖିବା ପାଇଁ। ସେ ବୁଢ଼ା ଶୁଣିଲା ଗୋଟେ କାନରେ ଶୁଣୁଛି ଗୋଟେ କଁ କାଉଁ କାଉଁ କୁଆଁ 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 କୁଆଁ। ସେ ବୁଢ଼ୀ ଦେଖିଲା ଗୋଟେ ଛୋଟ ପିଲାଟିକୁ କିଏ ନଳାରେ ପକେଇ ଦେଇ ଯାଇଛି। ବୁଢ଼ା ଭାବିଲା ଯେ କ'ଣ କରିବି ବର୍ତ୍ତମାନ, କାରଣ ସେ ଜଣେ ପାଦ୍ରୀ ଯାହାଙ୍କର ଈଶ୍ୱର ବିଶ୍ୱାସ ଚାଲିଯାଇଛି, ଖ୍ରୀଷ୍ଟିଆନ ପାଦ୍ରୀ, ତାଙ୍କ ଧର୍ମ ବିଶ୍ୱାସ ଅଛି କିନ୍ତୁ ଈଶ୍ୱର ବିଶ୍ୱାସ ଆଉ ନାହିଁ, ଭଗବାନ ଭଗବାନ ବିଶ୍ୱାସ ନାହିଁ। ସେ ନିଜେ ବିବାହିତ ଅବିବାହିତ ପାଦ୍ରୀ, ସେ ପୁଣି ଏକୁଟିଆ ରହିବାକୁ ଚାହାନ୍ତି। ଯେ ପିଲାଟିକୁ ଏଇଭଳି ଅବସ୍ଥାରେ ଦେଖିକି କ'ଣ କରିବେ ନ କରିବେ ବୋଲି ସେ ପିଲାକୁ ଟେକିକିରି ଆଣିଲେ, ଆଣୁ ଆଣୁ 14 ବର୍ଷ ପାଳିଲେ, କିନ୍ତୁ ସେ ପିଲାକୁ କହିନାହାନ୍ତି ଯେ ମୁଁ ତତେ ଏଇଠୁ ପାଇଥିଲି। ସେ ପିଲା ଭାବେ ଯେ ଇଏ ମୋର ବୋଧେ ଜେଜେବାପା କି କ'ଣ, 14 ବର୍ଷ ତାଙ୍କ ଘରେ ରହିଲାଣି, ତାଙ୍କ ଘରକୁ କେହି ଆସନ୍ତି ନାହିଁ। ଏଇ ପରିସ୍ଥିତିରେ ଦିନେ ସେ ବୁଢ଼ାରେ ଦେଖିଲା ଯେ ତାର ପ୍ରାଣବାୟୁ ଉଡ଼ିବା ଉପରକୁ ଆସିଲାଣି, ସମୟ ଆସିଲାଣି, ତାକୁ ମରିବାକୁ ହବ। ଯେହେତୁ ସେ ଖ୍ରୀଷ୍ଟିଆନ, ତା ମନକୁ ଆସିଲା ଆଇ ମଷ୍ଟ କନଫେସ୍, ମୁଁ ନିଶ୍ଚୟ କନଫେସନ୍ କରିବି, କିନ୍ତୁ ମୁଁ ତ ଚର୍ଚ୍ଚକୁ ଯିବି ନାହିଁ, କାହା ପାଖରେ କନଫେସନ୍ କରିବି। ସେ ପିଲାକୁ ଡାକିଲା, କହିଲା ରେ ବାପା ଏଠିକି ଆସିଲୁ। ଯେମିତି କାନଟି ଜମେଇଲା ତା ପାଖରେ, ସେ କହିଲା ବାପାରେ ତୁ ମତେ ଭାବୁଛୁ ଯାହା, ମୁଁ ତା ନୁହ, ମୁଁ ତୋର ବାପ ନୁହ, ମୁଁ ତୋର କେହି ନୁହ। ଇଏ ଆଶ୍ଚର୍ଯ୍ୟ ହେଇଗଲା, 14 ବର୍ଷ ଧରି ସେ ଭାବିଛି ଯଦି ଆପଣଙ୍କ ଘରେ ଆପଣଙ୍କ ନିଜ ପୁଅକୁ ଆପଣ କାଲି ସକାଳେ କହିବେ ଆରେ ବାପା ତୁ ଜାଣିନୁ ମୁଁ ତୁ ମୋ ପୁଅ ନୁହଁ, ତାର ଅବସ୍ଥା ଯାହା ହବ, ପିଲାର ଅବସ୍ଥା ତଦ୍ରୁପ ହେଲା, ସେଇଠୁ ଆରମ୍ଭ ହେଲା ବହିଟା। ତେଣୁ କାହିଁକି ଏଇଟା ହେଲା, ସେ କେହି ନୁହଁ, ସେ ଲୋକ ହି ଇଜ୍ ଓନ୍ଲି ଏ ହ୍ୟୁମାନ୍ ସୋଲ୍, ଆତ୍ମା ଛଡ଼ା ଆଉ କେହି ନୁହଁ। ଏଇଠୁ ଆରମ୍ଭ ହେଲା ସେ ଉପନ୍ୟାସର ଦୀର୍ଘ ଯାତ୍ରା, ଅଣ୍ଟିଲ୍ ହି ଡିସ୍କଭର୍ଡ ହିମ୍ସେଲ୍ଫ। ତେଣୁ ନରକିନ୍ନର ହେଉଛି ଗୋଟିଏ ଆଧ୍ୟାତ୍ମିକ ଉପନ୍ୟାସ, ଏଠି ଉପନିଷଦୀୟ ଉପନ୍ୟାସ, ଏଇଟା ହେଉଛି ମେଟାଫିଜିକାଲ ଉପନିଷଦ, ଯେଉଁଟା ଉପନିଷଦର ପ୍ରଶ୍ନ, ମୁଁ କିଏ, ଶକୁନ୍ତଳା ହେଉଛି ଆମେ କିଏ, ଆମ ସାହିତ୍ୟ ଭାରତ କିଏ, ଆମ ଭାରତ ଭୂମି, ଆମର ଆଧ୍ୟାତ୍ମିକବାଦ, ସେଠି ମୁଁ ଅଛି, ଆମେ ନାହୁଁ, ନରକିନ୍ନର ମୁଁ କିଏ, ଉପନିଷଦରେ ଏଇ ଗୋଟିଏ ତ ପ୍ରଶ୍ନ, ଆଉ ମୁଁ କିଏ। ଧନ୍ୟବାଦ ସାର୍, ପ୍ରକୃତରେ ନରକିନ୍ନରକୁ ବୋଧହୁଏ ଏପର୍ଯ୍ୟନ୍ତ ସଠିକ୍ ଭାବରେ କେହି ବୁଝିପାରିନାହାନ୍ତି, ମୁଁ ବି ବୁଝିପାରିନଥିଲି, ଆଜି ମୁଁ ବିନମ୍ରତାର ସହିତ କହିବି। ଉପନିଷଦୀୟ ଭାବଧାରା ଏବଂ ବ୍ୟକ୍ତିସତ୍ତାର କ'ଣ ବହି ମାନେ ପ୍ରକାଶ, ପ୍ରକାଶ କହିବା, ବ୍ୟକ୍ତିର ଆତ୍ମ ପ୍ରକାଶର ଯୋଉ ଚିନ୍ତନ ତା ଭିତରେ ପ୍ରକାଶିତ ହେଇଛି, ତାହା ମୁଁ ବି ଧରିପାରିନଥିଲି, ଆଜି ହିଁ ମୁଁ ସେ ସୂତ୍ର ପାଇଲି। ଆଉ ଥରେ ମୁଁ ଶକୁନ୍ତଳା ନରକିନ୍ନରକୁ ପଢ଼ିବି, ଆପଣଙ୍କ ଦୃଷ୍ଟିକୋଣରୁ ନେଇ ମୁଁ ଗୋଟେ ଅବଚେତନ ମନର ବିଚାରଧାରା, ଫ୍ରଏଡିୟ ଚିନ୍ତାଧାରା ନେଇ ଆମେ ସବୁବେଳେ ନରକିନ୍ ପ୍ରଏଡ ଖାଇଛି, ପ୍ରଏଡ ଆଉ ମାର୍କ୍ସ ଆମକୁ ଖାଇଦେଲେ, ଆମ ସାହିତ୍ୟକୁ ନଷ୍ଟ କରିଦେଲେ ଫ୍ରଏଡ ଆଣ୍ଡ କାର୍ଲ ମାର୍କ୍ସ। ଆପଣ ଏଇଟା ଦେଖିବେ ଗୋଟେ ଭୟଙ୍କର ଜିନିଷ ହେଇଛି, ଆମ ଉପରେ ଯୋଉ ପ୍ରଭାବ ପଡ଼ିଛି ୱେଷ୍ଟର୍ଣ୍ଣ ପ୍ରଭାବ ସାଇନ୍ସ ଦ୍ୱାରା ହିଁ ନାହିଁ, ବିଜ୍ଞାନ କିଛି କରିନି, ଏଇ ଯୋଉ ମନସ୍ତ ସୋସିଆଲ ସାଇନ୍ସ ସବୁ ଖାଇଛି, ତାକୁ ଯୋଉମାନେ ବିରୋଧ କରିଛନ୍ତି ଜେନୁଇନ୍ ସାହିତ୍ୟିକ ସେଇ ଠିକ କଥା କହୁଛନ୍ତି, ମଗ୍ନ ଚୈତନ୍ୟଙ୍କ ଭଳି ଗୋଟିଏ ଶବ୍ଦ ଆମକୁ ନଷ୍ଟ କରିଦେଲା। ଆପଣ ଶାନ୍ତିନିକେତନର ଛାତ୍ର ସାର୍, ସାର୍ ସାର୍ ମୁଁ ପଚାରୁଛି ଆପଣଙ୍କୁ, ଯୋଉମାନେ ଶାନ୍ତିନିକେତନରେ ଅଛନ୍ତି ଶୁଣନ୍ତୁ ଏ ପ୍ରଶ୍ନ ପଚାରନ୍ତୁ, ଶରତ ଚାଟାର୍ଜୀ, ବଙ୍କିମ ଚାଟାର୍ଜୀ, ଏମାନେ ଥାଉ ଥାଉ ରବୀନ୍ଦ୍ରନାଥଙ୍କୁ କାହିଁ ନୋବେଲ ପ୍ରାଇଜ ଦିଆଗଲା? ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍, ଯେତେବେଳେ ତାଙ୍କର ଯୋଉ ଶରତ ଚାଟାର୍ଜୀ ବଙ୍କିମ ଚାଟାର୍ଜୀଙ୍କର ଯୋଉ ଥିଲା ଯୋଉ ସୋସିଆଲ ପ୍ରେଜେନ୍ସ ଆଉ ସାମାଜିକ ପ୍ରେଜେନ୍ସ, ସେମାନେ ବଡ଼ ବଡ଼ ଚାକିରି ବାକିରି କରୁଥିଲେ, ବଙ୍କିମ ବାବୁ ତ ଜଣେ ଥିଲେ ନା, ମାଜିଷ୍ଟ୍ରେଟ ଥିଲେ, ତାଙ୍କର ଥାଉ ଥାଉ ଇଏ ରବୀନ୍ଦ୍ରନାଥ ଧର୍ମ ଫର୍ମ କଥା ଆମର ମଥା ନତ କରେ ଦାଓ ହେ ତମର ଚରଣ ଧୁଳା ହେ ତଲେ, ୟାକୁ କାହିଁକି ନୋବେଲ ପ୍ରାଇଜ ଦେଲେ? ଦେବଦାସକୁ କାହିଁକି ନଦେଲେ? ଦେବଦାସ ବାଚାରିଦିଅନ୍ତି ଆପଣମାନେ, ଆନ୍ତର୍ଜାତିକ ଚିନ୍ତାଧାରାରେ ଯେଉଁମାନେ ନୋବେଲ ପ୍ରାଇଜ କମିଟି, ସେ ମଣିଷକୁ ଦିଏ, ସମାଜକୁ ଦିଏ ନାହିଁ, ଜାତିକୁ ଦିଏ ନାହିଁ, ଭାରତ ବର୍ଷ କେଡ଼େ ଟେକ ହେଇଛି ତମର ଯାଏ ସେ ନାହିଁ, ଭାରତର ଆଧ୍ୟାତ୍ମିକ ଜିନିଷକୁ ଯିଏ ଅନୁଗତ
ସେଇ ଲୋକଟି ଜେନୁଇନ୍, ଯିଏ କହୁଛି ଯେ ଭାରତ ବର୍ଷ ଆମର ନେଇକିରି ଆମେ ଗୋଟେ ସରକାର କରିବୁ ଅମକ କରିବୁ ପାର୍ଟି କରିବୁ ଗୋଟେ କିଛି ନୁହନ୍ତି। ତେଣୁ ଦେବଦାସ ହଉଛି ଗୋଟେ ସାମାଜିକ କଥା, ଗୋଟେ ବେଶାସକ୍ତ ପୁରୁଷର କଥା, ତାକୁ ଯେତେ ରଞ୍ଜିତ କଲେ ଆମକୁ ସିନେମାରେ ବଢ଼ିଆ ଦେଖାଯାଉଛି। ଗୋଟେ ପାଠୁଆ ଲୋକ ବେଶାସକ୍ତ ହେଇଗଲା, ମଦ୍ୟ ପାଇଗଲା, ସେ ବିଷୟରେ ଜମିଦାର ମାନଙ୍କର ଯେଉଁ ଖେଳ ବିଷୟରେ ଯେତେ ହେଇଛି, କିନ୍ତୁ ସେଟା ତ କାହିଁକି ନୋବେଲ ପ୍ରାଇଜ କମିଟି ନେଲା ନାହିଁ। ସିଦ୍ଧାର୍ଥକୁ କାହିଁକି ନୋବେଲ ପ୍ରାଇଜ ମିଳିଲା, ଆମ ଇଣ୍ଡିଆନ ନୋବେଲକୁ କାହିଁ ମିଳୁନାହିଁ? ସିଦ୍ଧାର୍ଥ ନୋବେଲ ହରମ୍ୟାନ ହେସ୍, ସେ ତ ବୁଦ୍ଧଙ୍କ ଉପରେ ଲେଖିଛନ୍ତି ସିଦ୍ଧାର୍ଥ, ତାଙ୍କୁ କାହିଁ ଦିଆହେଲା? କ'ଣ ସେ ସମସ୍ତେ ଭାବୁଛନ୍ତି ଖାଲି ଜର୍ମାନ ଲୋକମାନଙ୍କୁ ଗୋରା ଲୋକ ବୋଲି ଦେଉଛନ୍ତି? ନୁହଁ, ସାହିତ୍ୟର ବିଚାର ହେଉଛି ଆପଣ ମଣିଷ ଉପରେ ରହୁଛନ୍ତି ନା ସମାଜ ଉପରେ ସଚେତନ ଅଛନ୍ତି? ଯଦି ସମାଜ ସଚେତନ ତାହେଲେ ଆପଣ ମଣିଷ ଉପରେ ଲେଖୁନାହାନ୍ତି। ସାହିତ୍ୟଟା ମଣିଷର ଆତ୍ମାକୁ ନେଇକି, ଆତ୍ମାର ଅଭିବ୍ୟକ୍ତିକୁ ସାହିତ୍ୟ କୁହାଯାଏ, ସାମାଜିକ ଅଭିବ୍ୟକ୍ତିକୁ ଖବରକାଗଜ କୁହାଯାଏ, ରାଜନୀତି କୁହାଯାଏ, ସମାଜ ବିଜ୍ଞାନ କୁହାଯାଏ। ସମାଜ ବିଜ୍ଞାନକୁ କେବେ ନୋବେଲ ପ୍ରାଇଜ ମିଳିବ ନାହିଁ, କିନ୍ତୁ ଆମେ ସମାଜ ବିଜ୍ଞାନକୁ ଚାହୁଁ। ଅତି ଚମତ୍କାର କଥା, ଆତ୍ମାର ଅଭିବ୍ୟକ୍ତି ସାହିତ୍ୟ, ସମାଜର ଅଭିବ୍ୟକ୍ତି ଖବର କାଗଜ ନ୍ୟୁଜ। ଅତି ଚମତ୍କାର କଥା, ଅତି ଚମତ୍କାର କଥା। ମୁଁ କୃତଜ୍ଞତା ଜଣାଉଛି, ବହୁ ପିଲା ଆପଣଙ୍କୁ ସାର୍ କୃତଜ୍ଞତା ଜଣେଇଛନ୍ତି। ଜଣେ ତ ଲେଖିଛନ୍ତି, ମୁଁ ପଢି ଦଉଛି ସେ ଲାଇନଟା, ନ ପଢିକି ରହିପାରୁନି, ମୁଁ ପଢି ଦଉଛି ସେଇଟା। ସେ ଲେଖିଛନ୍ତି, ହଁ ସେ ସାର୍ ଲେଖିଛନ୍ତି, ମୁଁ ନିଜକୁ ଗର୍ବିତ ଓ ଧନ୍ୟ ମନେ କରୁଛି ଆଜି ଆଚାର୍ଯ୍ୟ ମହାଶୟଙ୍କୁ ଶୁଣି। ବୋଧ ହୁଏ ଏହା ମୋ ପାଇଁ ପାରିଜାତ ଫୁଲ ଆଉ ନନ୍ଦନ ବନ ପରି ଦୁଷ୍ପ୍ରାପ୍ୟ ଥିଲା। ତ ପ୍ରାୟ ସବୁ ବିଦ୍ୟାର୍ଥୀ, ସବୁ ବିଦ୍ୟାର୍ଥୀଙ୍କର ଏହି ଅଭିବ୍ୟକ୍ତି ରହିଛି। ଆପଣଙ୍କର ଶୁଭକାମନା, ଶୁଭ ମନାସ କରୁଛନ୍ତି, ଆପଣଙ୍କୁ ପ୍ରଣାମ ଜଣାଉଛନ୍ତି। ଆଉ ଆପଣ ଆମକୁ ଏତେ ସମୟ ଦେଇଥିବାରୁ ମୁଁ ମଧ୍ୟ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ କୃତଜ୍ଞତା ଅର୍ପଣ କରୁଛି, ବହୁ ମୂଲ୍ୟ ସମୟ ଦେଇଛନ୍ତି। ଆଉ ଦୁଇଟି ଅନବଦ୍ୟ ମହାକାବ୍ୟ, ଗଦ୍ୟ ମହାକାବ୍ୟ, ଦୁଇଟି ଅନବଦ୍ୟ ଗଦ୍ୟ ମହାକାବ୍ୟ, ନରକିନ୍ନର ଓ ଶକୁନ୍ତଳାର ସ୍ୱରୂପ ବା ନିର୍ଯାସ ବା ଅନ୍ତଃଚେତନକୁ ଉଦ୍ଘାଟନ କରି ପାଠକ ନିକଟରେ ପରଶି ଦେଇଥିବାରୁ ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ଗଭୀର କୃତଜ୍ଞତା ଅର୍ପଣ କରୁଛି। ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଅର୍ପଣ କରୁଛି, ପ୍ରଣାମ କରୁଛି ସାର୍। ଧନ୍ୟବାଦ, ନମସ୍କାର। ଧନ୍ୟବାଦ ସାର୍। ମୁଁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରିବି, ଆଜି 5:30 ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରିବେ 5:30। ବୈଷୟିକ ସହାୟତା ପ୍ରଦାନ କରିଛନ୍ତି ଅଂଶୁମାନ ଜେନା ଏବଂ ସାଗରିକା ବେହେରା, ତାଙ୍କୁ ଧନ୍ୟବାଦ ଦଉଛି। ବହୁ ପ୍ରବୀଣ ଶିକ୍ଷାବିତ୍ ଆମ ଗହଣରେ ଅଛନ୍ତି ଏବଂ ଡକ୍ଟର ସୁନୀତି ଦେବତା ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ବହୁ ଅଛନ୍ତି। ଅଂଶୁମାନ ବାବୁ କୁଳ ସଚିବ ଅଛନ୍ତି କି? ଅଂଶୁମାନ ବାବୁ କୁଳ ସଚିବ ଅଛନ୍ତି କି? ହଉ ତାହେଲେ ଠିକ ଅଛି, ମୁଁ ଏଇଠି ଭର୍ଚୁଆଲ କ୍ଲାସକୁ ଶେଷ କରୁଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ଅପେକ୍ଷା କରୁଛି। ହଁ ହଁ ଭାଇ କୁହନ୍ତୁ। ହ୍ୟାଲୋ, ହଁ କୁହନ୍ତୁ। ଆରେ ମୁଁ ସାର୍ଙ୍କ ସହିତ ଟିକେ ଆଲୋଚନା କରିବାର ଥିଲା, ତମେ ସମୟ ସରେଇ ସରିଲାଣି ଆଉ ସରିଗଲା, ସମୟ ସରିଗଲା, ସମୟ ସରିଗଲା। ଆଜି ମୁଁ ସେଥିପାଇଁ ଲେଖିକି ଦେଇଥିଲି ଯେ ସାର୍ଙ୍କ ସେ ଶକୁନ୍ତଳା ଉପରେ ମୋର କେତୋଟି ମାନେ ଇମ୍ପୋର୍ଟାଣ୍ଟ ଜିଜ୍ଞାସା ଥିଲା, ହେଲା, କିନ୍ତୁ ସମୟ ସରିଗଲାଣି। ହଁ ସରିଗଲାଣି, ସରିଗଲା କାଇଁ? ମୁଁ ଦେଖିଲି ତ ଲେଖା ତମର। ହଁ ହଁ ମୁଁ ଲେଖିଛି, ଦେଖ ଯେ ମୋର ଏ ସମ୍ପର୍କରେ ମୋର କିଛି ଆଲୋଚନା କରିବାର ଅଛି ଶକୁନ୍ତଳା ସମ୍ପର୍କରେ, ହେଲା। ମତେ କିଛି ମୋ ସ୍କ୍ରିନରେ ନାହିଁ, ସେଟା ହୁଏତ ମାନେ ଜାଣିନି। ମୁଁ ତ ସବୁ ଗୁଡାକ ନେଲି। ମୁଁ ତା ଭିତରେ କିଛି ବିରୋଧିତା ଲକ୍ଷ୍ୟ କରିଥିଲି, ତେଣୁ ସେ ବିଷୟରେ ମୋର ପ୍ରଶ୍ନ କରିବାର ଥିଲା। ଛାଡ଼, ସମୟ ତ ହେଇଗଲାଣି, ଆଉ ତ କିଛି କରିବାର ନାହିଁ। ଓ ଭାଇ ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା, ସୁବିଧା ଦେଖି କରିବା। ଧନ୍ୟବାଦ ଭାଇ, କିନ୍ତୁ ମୋ ସରି ଦୁଃଖିତ ଦୁଃଖିତ ମୋ ସ୍କ୍ରିନ ରେ ନାହିଁ, ନହେଲେ ତ ମୁଁ ନିଶ୍ଚୟ ନେଇଥି। ରବୀନ୍ଦ୍ର ସାର୍ଙ୍କ ନେଲି, ଆପଣ ଗୋଟା କାହିଁକି ନେଇ ନଥାନ୍ତି ଭାଇ? ହଉ ରହିଲି, ଧନ୍ୟବାଦ। ନମସ୍କାର ସାର୍, ପ୍ରଣାମ। ହଁ ପ୍ରଣାମ।
ସାର୍ ନମସ୍କାର ସାର୍ ମୁଁ ସମସ୍ତ ପ୍ରଣାମ ସାର୍ ପ୍ରଣାମ ସାର୍ ପ୍ରଣାମ ପ୍ରଣାମ